ଆଜିର ସ୍ନାତକୋତ୍ତର ଭର୍ଚୁଆଲ କ୍ଲାସ ପାଠ୍ୟକ୍ରମକୁ ସମସ୍ତ ବିଦ୍ୟାର୍ଥୀମାନଙ୍କୁ ସ୍ୱାଗତ କରୁଛି। ଆଜି ଆମ ଗହଣରେ ଅଛନ୍ତି ବରିଷ୍ଠ ଶୈକ୍ଷିକ ପରାମର୍ଶଦାତା ସଂଯୋଜକ ପ୍ରଫେସର ଡକ୍ଟର କ୍ଷୀରଚନ୍ଦ୍ର ବେହେରା ସାର୍ ମହୋଦୟ, ତାଙ୍କୁ ସ୍ୱାଗତ କରୁଛି। ଜ୍ୟୋତ୍ସ୍ନା ମ୍ୟାଡମ୍, ଡକ୍ଟର ଜ୍ୟୋତ୍ସ୍ନା ମ୍ୟାଡମ୍ଙ୍କୁ ସ୍ୱାଗତ କରୁଛି, ଡକ୍ଟର ସୁନୀତି ଦତ୍ତା ମ୍ୟାଡମ୍ଙ୍କୁ ସ୍ୱାଗତ କରୁଛି ଏବଂ ଆମର ଓଏସ୍ଓର ସମସ୍ତ କର୍ମକର୍ତ୍ତାଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଯାହାଙ୍କୁ ଆଲୋଚକ ଭାବରେ ପାଇଛୁ ସେ ହେଉଛନ୍ତି ଆପଣ ମାନଙ୍କର ଜଣାଶୁଣା ଡକ୍ଟର ଅନନ୍ତ କିଶୋର ଜେନା ସାର। ସେ ବର୍ତ୍ତମାନ ଜେକେ ବିକେ ସରକାରୀ ମହାବିଦ୍ୟାଳୟର ଓଡ଼ିଆ ବିଭାଗରେ ବିଭାଗୀୟ ମୁଖ୍ୟ ଭାବେ ଦାୟିତ୍ୱ ନିର୍ବାହ କରୁଛନ୍ତି। ଏହା ପୂର୍ବରୁ ସେ ଓପିସି ଦ୍ୱାରା ମନୋନୀତ ହୋଇ ଫୁଲବାଣୀ, ଯାଜପୁର, ଢେଙ୍କାନାଳ, ଜିଏମ୍ କଲେଜ ସମ୍ବଲପୁର, ଗଭର୍ଣ୍ଣମେଣ୍ଟ କଲେଜ ମାନଙ୍କରେ ସେ ନିଜର ଅଧ୍ୟାପନା କାର୍ଯ୍ୟ ତୁଲାଇଛନ୍ତି। ସେ ଓଡ଼ିଆ ସାହିତ୍ୟକୁ ତାଙ୍କର ଅନେକ ଗୁଡ଼ିଏ ଅବଦାନ ରହିଛି। ବିଭିନ୍ନ ପତ୍ର ପତ୍ରିକାରେ, ବିଭିନ୍ନ ପୁସ୍ତକରେ ତାଙ୍କର ଲେଖାମାନ, ଉଚ୍ଚ କୋଟିର ଲେଖାମାନ ପ୍ରକାଶିତ ଏବଂ ପ୍ରଶଂସିତ ମଧ୍ୟ। ତାଙ୍କର ପ୍ରସିଦ୍ଧ ସମାଲୋଚନାତ୍ମକ ଗ୍ରନ୍ଥ ରହିଛି, ଯାହାକି ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଓଡ଼ିଆ ଭାଷାର ନବଦିଗନ୍ତ, ମେହେର ସାହିତ୍ୟ ସମୀକ୍ଷା, ଓଡ଼ିଆ ଲୋକ ସାହିତ୍ୟରେ ରସ ଓ ଅଳଙ୍କାର ପ୍ରସଙ୍ଗ ପ୍ରଭୃତି ଅନେକ ଗ୍ରନ୍ଥ ଗୁଡ଼ିକ ସେ ତାଙ୍କର ଲେଖନୀରେ ସେ ବିଶେଷ ଭାବରେ ସାର୍ ଆପଣଙ୍କ ମ୍ୟୁଟ୍ ହେଇଯାଇଛି, ଅନମ୍ୟୁଟ୍ କରନ୍ତୁ। ଏବେ ଶୁଭିଲା ଶୁଭିଲା ସାର୍? ୟେସ୍ ସାର୍, ୟେସ୍ ସାର୍। ଆଉ ଥରେ କହି ରଖୁଛି, ଆଜିର ଆଲୋଚକ ହେଉଛନ୍ତି ଡକ୍ଟର ଅନନ୍ତ କିଶୋର ଜେନା ମହୋଦୟ। ସେ ଆମର ଓଡ଼ିଆ ସାହିତ୍ୟର ଜଣେ ବିଶିଷ୍ଟ ସାହିତ୍ୟିକା ଏବଂ ଜଣେ ସମାଜସେବୀ। ସେ କେବଳ ସାହିତ୍ୟ କ୍ଷେତ୍ରରେ ନୁହେଁ, ସମାଜ କ୍ଷେତ୍ରରେ ମଧ୍ୟ ବିଭିନ୍ନ ସଂଗଠନରେ ଅନେକ ସମାଜ ସେବାରେ ନିଜକୁ ଜଡିତ ରଖିଛନ୍ତି। ଏବଂ ମୁଁ ପାଠ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଆଜିର ପାଠ୍ୟକ୍ରମ ବିଷୟରେ ମୁଁ କିଛି କହିବାକୁ ଚାହୁଁଛି। ଆଜିର ପାଠ୍ୟକ୍ରମ ହେଉଛି ଆମର ସ୍ନାତକୋତ୍ତର ଓଡ଼ିଆ ଛାତ୍ରଛାତ୍ରୀମାନଙ୍କ ପାଇଁ, ଯାହାକି ପାଠ୍ୟକ୍ରମ 12 ଏବଂ ବ୍ଲକ 2 ଉପରେ ଆଧାରିତ। ଆମେ ଓଡ଼ିଆ ବ୍ୟବହାରିକ ବ୍ୟାକରଣ ଉପରେ ଆଲୋଚନା କରିବା। ଏବଂ ଯେଉଁ ଆଲୋଚକ ଅଛନ୍ତି ଅନନ୍ତ କିଶୋର ଜେନା ସାର୍ ମହୋଦୟ, ସେ ବିଭିନ୍ନ ଜାଗାରେ ଘନଶ୍ୟାମ ସାର୍ ଆପଣ ମ୍ୟୁଟ୍ ହେଇଯାଇଛନ୍ତି ଫେର୍। ସାର୍ ଆପଣଙ୍କର ମ୍ୟୁଟ୍ ହେଇଯାଇଛି ସାର୍। ହଁ ଆପେ ମ୍ୟୁଟ୍ ହେଇଯିବ ଆସିଲା, ଏବେ ଭିଡିଓ ଆସିଲା। ହଁ ଭିଡିଓ ଆସିଲା ସାର୍। ମୁଁ ଆଉ ଥରେ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଫେସର ଡକ୍ଟର କ୍ଷୀରଚନ୍ଦ୍ର ବେହେରା ସାର୍ ମହୋଦୟ, ଡକ୍ଟର ସୁନୀତି ଦେବତା ମ୍ୟାଡମ୍ ମହୋଦୟ, ଜ୍ୟୋତ୍ସ୍ନା ମ୍ୟାଡମ୍ ମହୋଦୟ ଏବଂ ଆଜିର ଆଲୋଚକ ଡକ୍ଟର ଅନନ୍ତ କିଶୋର ଜେନା ମହୋଦୟ, ବର୍ତ୍ତମାନ ମୁଁ ଆଜିର ପାଠ୍ୟକ୍ରମକୁ ରଖିବା ପାଇଁ ଡକ୍ଟର ଜେନା ମହୋଦୟଙ୍କୁ ଅନୁରୋଧ କରୁଛି। ଡକ୍ଟର ଜେନା, ସମସ୍ତଙ୍କୁ ଶୁଭ ଅପରାହ୍ନ। ମୁଁ ଡକ୍ଟର ଅନନ୍ତ କିଶୋର ଜେନା, ମତେ ଆଜି ପାଠ୍ୟକ୍ରମ ଦିଆଯାଇଛି। ଅନନ୍ତ, ଭିଡିଓ ଆସିଲା, ଭିଡିଓ ଆସିଲା। ହଁ ହଁ, ଭିଡିଓ ଆସିଲା, ଠିକ ଅଛି, କ୍ୟାରି ଅନ୍। ହଁ, ଏ ଆଜି ମତେ ପାଠ୍ୟକ୍ରମ ଦିଆଯାଇଛି, ଆମେ ଆଲୋଚନା କରିବା ଓଡ଼ିଆ ବ୍ୟବହାରିକ ବ୍ୟାକରଣ। ତେଣୁ ଏଇ ସମ୍ପର୍କରେ ଆଲୋଚନା କରିବା। ମୁଁ ସମସ୍ତ ଛାତ୍ରଛାତ୍ରୀ ମାନଙ୍କୁ ସ୍ୱାଗତ କରିବି, ସମସ୍ତଙ୍କୁ ଶୁଭ ଅପରାହ୍ନ। ବର୍ତ୍ତମାନ ଆମେ ଆରମ୍ଭ କରିବା। ଆଚ୍ଛା, ଆଉ ଯେଉଁମାନେ ଆମର ଅଛନ୍ତି କୋଡ଼ିନେଟର ଏବଂ ଅନ୍ୟ ସମସ୍ତଙ୍କୁ ଆଉ ଥରେ ନମସ୍କାର। ଛାତ୍ରଛାତ୍ରୀ ମାନେ ଯେଉଁମାନେ ଅଛନ୍ତି ସମସ୍ତେ ଶୁଣିପାରୁଛନ୍ତି ମୋ କଥା? ହଁ ସାର୍, ଶୁଣିପାରୁଛୁ। ହଁ ସାର୍, ଶୁଣିପାରୁଛୁ ଆମେ। ହଁ, ବର୍ତ୍ତମାନ ମୁଁ ଆରମ୍ଭ କରୁଛି ଓଡ଼ିଆ ବ୍ୟବହାରିକ ବ୍ୟାକରଣ। ଆମେ ବ୍ୟବହାରିକ ବ୍ୟାକରଣ ବୋଲି କାହିଁକି କହୁ?
ବ୍ୟବହାର ର ଉଦ୍ଦେଶ୍ୟ ହେଲା ଆମେ ଭାଷା ମାଧ୍ୟମରେ ଯାହାକୁ ବ୍ୟବହାର କରୁଛୁ, ଯେଉଁ ବ୍ୟାକରଣକୁ ଆମେ ତାକୁ ବ୍ୟବହାରିକ ବ୍ୟାକରଣ ବୋଲି କହୁ। ଅର୍ଥାତ୍ ଆମେ ବ୍ୟାକରଣ କେବଳ ଲିଖିତ ଭାଷାରେ ହିଁ ବ୍ୟାକରଣକୁ ଆମେ ସଠିକ୍ ଭାବରେ ବ୍ୟବହାର କରୁ, କିନ୍ତୁ କଥିତ ଭାଷାରେ ଆମେ କେବେ ବ୍ୟାକରଣକୁ ଠିକ୍ ଭାବରେ ବ୍ୟବହାର କରୁନା। କାରଣ କଥା କହିଲା ବେଳେ ଆମେ ଭାଷାଗତ ତ୍ରୁଟି ପ୍ରତି ଆମେ ସଚେତନ ହେଉନାହୁଁ, କେବଳ ଲିଖିତ ସାହିତ୍ୟରେ, ଏବଂ ଆମେ କେବଳ ବ୍ୟାକରଣକୁ ଆମେ ଠିକ୍ ଭାବରେ ବ୍ୟବହାର କରୁ। ଏବଂ କାରଣ ଯେହେତୁ ଇଏ ହେଉଛି ସବୁଦିନ ପାଇଁ ଲିପିବଦ୍ଧ ହେଇକି ରହିଯାଏ, ଯଦି କୌଣସି ସ୍ଥାନରେ ଭୁଲ ହେଇଯାଏ ତେବେ ଅନ୍ୟମାନେ ନିଶ୍ଚିତ ଭାବରେ ସେଟା ଜାଣିପାରିବେ, ଅନ୍ୟମାନଙ୍କର ଦୃଷ୍ଟିରେ ପଡ଼ିବ। ତେଣୁ କଥା କହିଲା ବେଳେ ଆମର ତ ଅନେକ ବଚନ ପବନରେ ଉଡ଼ିଯାଏ, ତେଣୁ ସେଥିରେ କ'ଣ ଭୁଲ ରହୁଛି ସେ ବିଷୟରେ ଆମେ ବିଶେଷ ଧ୍ୟାନ ଦେଇନଥାଉ। ତେବେ ଆମେ ଦେଖିବା ବର୍ତ୍ତମାନ ବ୍ୟବହାରିକ ବ୍ୟାକରଣ ଯାହାକୁ ଆମେ କହୁଛୁ, ପ୍ରକୃତରେ ଆମେ ଭାଷାରେ ହିଁ ବ୍ୟବହାର କରୁଛୁ, ଏଇ ବ୍ୟାକରଣ କେବେଠାରୁ ଆରମ୍ଭ ହେଇଛି? ଆମେ ବିଶେଷତଃ ଇଂରେଜମାନେ ଯେତେବେଳେ ଓଡ଼ିଶାକୁ ଆସିଲେ ଏବଂ ଆମେ ଇଂରେଜ ସାହିତ୍ୟ ସମ୍ପର୍କରେ ଜ୍ଞାନ ଆହରଣ କଲୁ ଏବଂ ଆଧୁନିକ ଯୁଗର ସାହିତ୍ୟ ଆରମ୍ଭ ହେଲା, ଠିକ୍ ସେହି ସମୟରେ ଆମେ ବ୍ୟାକରଣ ପ୍ରତି ବିଶେଷ ଭାବରେ ଧ୍ୟାନ ଦେଲୁ। କିନ୍ତୁ ସାରଳା ଦାସଙ୍କ ପର୍ଯ୍ୟନ୍ତ, ଏପରିକି ରୀତି ସାହିତ୍ୟ ପର୍ଯ୍ୟନ୍ତ ଆମେ ବ୍ୟାକରଣ ଉପରେ ବିଶେଷ ଧ୍ୟାନ ଦେଇନଥିଲୁ। ତାର କାରଣ, ରୀତି ସାହିତ୍ୟରେ ଆମେ କେବଳ ଭାରତୀୟ କାବ୍ୟତତ୍ଵ ବା ରୀତି ସାହିତ୍ୟର ଯେଉଁ ସିଦ୍ଧାନ୍ତ, ଇଏ ସବୁକୁ ଆମେ ବିଶେଷ ଭାବରେ ଧ୍ୟାନ ଦେଉଥିଲୁ। କାରଣ ସେତେବେଳେ ସାହିତ୍ୟ କହିଲେ କେବଳ କାବ୍ୟ ହିଁ ଥିଲା, ରସ ସୃଷ୍ଟି ପାଇଁ ଉଦ୍ଦିଷ୍ଟ ଥିଲା। କିନ୍ତୁ ଚର୍ଯ୍ୟଗୀତିକା ଠାରୁ ଶାରଳା ଦାସଙ୍କ ପର୍ଯ୍ୟନ୍ତ ସେ ରଚନାରେ ଅନେକ ବ୍ୟାକରଣଗତ ତ୍ରୁଟି ରହିଛି। ସେଆଡ଼କୁ ତ ବେଶୀ ମୁଁ ଯିବି ନାହିଁ, କେବଳ ଗୋଟିଏ କଥା କହିବି, ଶାରଳା ଦାସ ଅନେକ ସମୟରେ ବିଶେଷକୁ ବିଶେଷଣରେ ଏବଂ ବିଶେଷଣକୁ ବିଶେଷରେ ଏଭଳି ଭାବରେ ସେ ବ୍ୟବହାର କରିଛନ୍ତି। ଅନେକ ସ୍ଥାନରେ ଆମେ ତାଙ୍କର ବ୍ୟାକରଣଗତ ତ୍ରୁଟି ଆମେ ଦେଖିବାକୁ ମଧ୍ୟ, କିନ୍ତୁ ଯେହେତୁ ସିଏ ହେଉଛି ଗୋଟିଏ ମହାନ ଗ୍ରନ୍ଥ, ଓଡ଼ିଆ ଭାଷାର ଓଡ଼ିଆ ସାହିତ୍ୟର ମହାନ ଗ୍ରନ୍ଥ, ସେ ବ୍ୟାକରଣ ପ୍ରତି ଆମେ ଏତେ ସେ ତ୍ରୁଟିକୁ ଆମେ ଏତେ ଗୁରୁତ୍ୱ ଦେଉନା। କିନ୍ତୁ ଆଧୁନିକ ସାହିତ୍ୟ ଯେତେବେଳେ ଆରମ୍ଭ ହେଲା, ସେତେବେଳେ ଆମେ ଗଦ୍ୟ ସାହିତ୍ୟ ଯେତେବେଳେ ଆରମ୍ଭ କଲୁ, ଆମେ ଯେତେବେଳେ ପଢ଼ିଲୁ, ସେତେବେଳେ ଜାଣିଲୁ ଯେ ଓଡ଼ିଆ ଭାଷାକୁ ପ୍ରକୃଷ୍ଟ ଭାବରେ ବାନ୍ଧି ରଖିବା ଗୋଟିଏ ସିଦ୍ଧାନ୍ତର ଆବଶ୍ୟକତା ରହିଛି, ଏବଂ ଯାହାକୁ ଆମେ ସଂସ୍କୃତ ବ୍ୟାକରଣ ଅନୁସାରେ ଆମେ ତାକୁ ସେହି ସିଦ୍ଧାନ୍ତକୁ ଗ୍ରହଣ କରିବା ପାଇଁ ଚେଷ୍ଟା କଲୁ। ଏବଂ ଯଦି ଆମେ ଦେଖାଯାଏ, ସଂସ୍କୃତ ସାହିତ୍ୟରେ ପାଣିନି ହିଁ ପ୍ରଥମେ ବ୍ୟାକରଣ ରଚନା କରିଥିଲେ, ଏବଂ ସଂସ୍କୃତ ସାହିତ୍ୟକୁ, ସଂସ୍କୃତ ଭାଷାକୁ ଭିନ୍ନ ଭିନ୍ନ ଅଞ୍ଚଳରେ, ଭିନ୍ନ ଭିନ୍ନ ସ୍ଥାନରେ, ଭିନ୍ନ ଭିନ୍ନ ଭାବରେ ଯେଉଁମାନେ ବ୍ୟବହାର କରୁଥିଲେ, ତାକୁ ଗୋଟିଏ ସ୍ୱତନ୍ତ୍ର ସୂତ୍ରରେ ବାନ୍ଧି ରଖିବା ପାଇଁ, ଗୋଟେ ଧାରାରେ ପକାଇବା ପାଇଁ ସେ ବ୍ୟାକରଣକୁ ସେ ହେଉଛି ରଚନା କରିଥିଲେ, ଏବଂ ସେହି ଅନୁସାରେ ସଂସ୍କୃତ ସାହିତ୍ୟ ଗୋଟେ ନିର୍ଦ୍ଦିଷ୍ଟ ଧାରାରେ ପରିଚାଳିତ ହେଲା। ଓଡ଼ିଆ ସାହିତ୍ୟ ମଧ୍ୟ ଠିକ ସେହିଭଳି ଭାବରେ ପରିଚାଳିତ ହେଇଛି, ଏବଂ ଆମର ଓଡ଼ିଆ ଭାଷାର ଯେଉଁ ଆମେ ବ୍ୟାକରଣ ବ୍ୟବହାର କରୁ, ଆମେ ବିଶେଷ ଭାବରେ ସଂସ୍କୃତ ବ୍ୟାକରଣକୁ ଅନୁସରଣ କରିକି ହିଁ ଆମେ ବ୍ୟବହାର କରୁ। କିନ୍ତୁ ଆମେ ତା ଭିତରେ ବିଶେଷ ଭାବରେ ଫରକ ଜାଣିପାରୁନା, କାହିଁକି ନା ଓଡ଼ିଆ ଭାଷା ସଂସ୍କୃତ ସାହିତ୍ୟରୁ ସୃଷ୍ଟି, ସିଧାସଳଖ ଭାବରେ ସୃଷ୍ଟି, ସେଥିପାଇଁ ଓଡ଼ିଆ ଭାଷାକୁ, ଓଡ଼ିଆ ଭାଷାର ସଂସ୍କୃତ ଭାଷାକୁ ଓଡ଼ିଆ ଭାଷାର ଜନନୀ ବୋଲି କୁହାଯାଏ। ତେବେ ଯାହା ହଉ, ଆମେ ବର୍ତ୍ତମାନ ସେଇ ବ୍ୟାକରଣ ପର୍ଯ୍ୟନ୍ତ ଆସିବା। ଆମକୁ ଯେଉଁ ଦିଆଯାଇଛି ବିଷୟ ଦିଆଯାଇଛି, ବ୍ଲକ 3ର ପ୍ରଥମ ଏକକରେ ଦିଆଯାଇଛି ଯେ କାର୍ଯ୍ୟ ଓ ବିଧେୟ ସମ୍ପର୍କରେ କୁହାଯାଇଛି, ଏବଂ ଏଇ କାର୍ଯ୍ୟ ଏବଂ ବିଧେୟ ସମ୍ପର୍କରେ ମୁଁ ଗୋଟିଏ କଥା କହିବି। ମୁଁ ଯେତେବେଳେ ପଢ଼ୁଥିଲି ଆମର ଉପନ ଓଡ଼ିଶା ଓ ଆମର ବିଶ୍ୱବିଦ୍ୟାଳୟର ଯେଉଁ ପୁସ୍ତକ ଅଛି, ଇଏ ସିଲାବସରେ ଦିଆଯାଇଛି, ପଢ଼ୁଥିଲି, ମୁଁ ପଚାରିଥିଲି ଆମର ଡକ୍ଟର କ୍ଷୀରୋଦ ବେହେରା ମହାଶୟଙ୍କୁ ମଧ୍ୟ ପଚାରିଛି, କାର୍ଯ୍ୟ ଓ ବିଧେୟ ସମ୍ପର୍କରେ କାର୍ଯ୍ୟ କ'ଣ ବୋଲି ମୁଁ ପଚାରୁଥିଲି। ତେଣୁ ଏଇଠି ଗୋଟିଏ କଥା କହିବି, କାର୍ଯ୍ୟ କହିଲେ ଆମେ ଯାହାକୁ କର୍ମକୁ ବୁଝାଉ, କିନ୍ତୁ କାର୍ଯ୍ୟ ଏଠି ଉଦ୍ଦେଶ୍ୟ କିମ୍ବା କର୍ତ୍ତା ଭାବରେ ଏଠି ପୁସ୍ତକରେ ଗ୍ରହଣ କରାଯାଇଛି। ତେବେ ଯେଉଁମାନେ ପୁସ୍ତକ ରଚନା କରିଛନ୍ତି, ମୁଁ ତାଙ୍କର ସେ ବିଷୟରେ ଆଲୋଚନା କରିବି ନାହିଁ। କାର୍ଯ୍ୟ ଓ ବିଧେୟ କହିଲେ ଆମେ ବାକ୍ୟରେ ବ୍ୟବହାର କରୁଥିବା କର୍ତ୍ତା, କର୍ମ ଏବଂ କ୍ରିୟାକୁ ହିଁ ବୁଝିଥାଉ।
कार्य कहले कर्ता विधेय कहले कर्म एवं क्रिया मिश्रित भाव आम विधेय बोली कहू अर्थात इंग्राजी आम कार्य कहले सब्जेक्ट एवं विधेय कहले आम प्रेडिकेट बोली कही था तेणु गद्य भाषा रे सर्वबृहत एकक भाव आम वाक्य को ही ग्रहण कराक्यर जो विश्लेषण और आंगिक गठन दृष्टि यार संज्ञा हूँ केते गुड़ी युक्तियुक्त अर्थपूर्ण पारस्परिक सम्बन्धयुक्त शब्दर समष्टि गठित एक शब्दपुंज जहाँ मनर भाव को संपूर्ण रूपे बुझाई थाए ताहा को आम वाक्य बोली वाक्यटी जो गठन कराए वाक्य आम विशेष भाव गोटे प्रश्न थाए आम जहाँ कहू से क्या कह जहाँ कह कौन कह जदि आम प्रश्न पचारू तबे जहाँ कह जाए से हूँ उद्देश्य बाठी आम जहाँ कार्य बोली कहू एवं से ही संबंध में जहाँ कि कह जाए ताक आम विधेय बोली आम जदि गोटे वाक्य मध्य सब्जेक्ट बा कर्ता बा आम उद्देश्य को चिन्हवाप चाहिबा तबे आम जदि प्रश्न पचारिबा किए कहार इत्यादि जदि प्रश्न पचारिबा आम से कर्ता को निश्चित भाव चिन्ह पारिबा बा कार्य को चिन्ह पारिबा किंबा विधेय को चिन्ह पारिबा जदि आम प्रश्न करिबा राम स्कूल को गला ये हूँ गोटे वाक्य ये प्रश्न करिबा किए स्कूल को गला निश्चित भाव उत्तर आसब राम स्कूल को गला तेणु राम हूँ यो सरल वाक्य क्षुद्र वाक्यर कर्ता बा जहाँ को आम उद्देश्य बोली कहू कि कार्य बोली आम कौ आमर प्रथम एक भाव जो कार्य विधेय रही राम हूँ कार्य बा उद्देश्य बा सब्जेक्ट बोली कहवा कि संपूर्ण भाव में आम जो ओडिया सर्वसार व्याकरण रही कर्ता बोल आम कौ तेणु उद्देश्य संपर्क जदि किसी कह जा तबे आम विधेय बोली कहू विधेयर काम हला से उद्देश्य संपर्क कर्ता संपर्क किसी कह तेणु कौन कहला ना स्कूल को जीवा स्कूल को गला तेणु स्कूल हूँ ये कर्म गला हूँ समापिका क्रिया तेणु कर्म सहित तो गोटे क्रिया जो मिश्रित रही आम विधेय बोली कहू तेनाली पाठ अनुसार जो कार्य कथा कह जाए के संशयुक्त हेले हैं यह उद्देश्य बा कर्ता व्यतीत अन्य किसी नुहे व्याकरण सूत्र अनुसार वाक्यर प्रथमांश कर्ता कार्य उद्देश्य बोली आम कहू जहाँ कि आम गोटे विशेष पद बोली कहू ये टे मन रखापी पड़ो आम जिते बड़े गोटे वाक्यर विश्लेषण करू सब बेले कर्ता किंबा उद्देश्य किंबा सब्जेक्ट बोली आम जहाँ कौच आपणकर पाठ्य पाठ्य अनुसार जहाँ कार्य बोली कह जाए ये सब गोटे विशेष पद ये केवे विशेषण हो पार ना तेज जा हूँ आम जो विशेष पद कथ कह ये जो कार्य संपर्क उद्देश्य संपर्क ये विशेष हूँ यार परवर्त समय आलोचना अच्छी विशेष विश्लेषण में तथापि मुझे टी कहीदेवि विशेष पद आम पांच भाग में विभक्त हो ताको आमे कहू संज्ञावाचक विशेष बा नामवाचक विशेष या व्यक्तिवाचक विशेष यदि कौन सी नाम संपर्क से हूँ कहला कि कौन सी व्यक्ति को सूचना देला आमे ताको नामवाचक विशेष बोली कहू बा व्यक्तिवाचक विशेष बोली कहू बा संज्ञावाचक विशेष बोली कहू कौन सी वस्तु संपर्क से निर्दिष्ट गोटे सूचना देखिए संज्ञावाचक विशेष बोली कह जाए जमी रामचंद्र हिमालय गंगा भारत बा बौला यह कतोटी नाम जदि आसला आम नामवाचक विशेष बोली कहू जहाँ कि गोटे वाक्यर सी हूँ उद्देश्य भाव में कार्य भाव में कर्ता भाव आम सब ग्रहण करो नामवाचक विशेष ये हूँ पशु हो पारती पक्षी हो पारती मनुष्य मध्य हो पारती कौन सी आमर जमी देश नाम हो पारे किंबा पहाड़ पर्वतर नाम हो पारे ये भाव में आम
ଯୋଉଠି ନାମ କଥା ଆସିଲା ଆମେ ତାକୁ ନାମବାଚକ ବିଶେଷ ବୋଲି କହିବା। ଜାତିବାଚକ ବିଶେଷରେ ଆମେ ଯେତେବେଳେ ଦେଖିବା ସେମିତି ଏଠି ଆଉ କୌଣସି ନାମ ଆସିବ ନାହିଁ, ସେଇ ଏକା କଥା ମନୁଷ୍ୟ ହେଇପାରନ୍ତି, କେବଳ ମନୁଷ୍ୟକୁ ବୁଝେଇବ, ପଶୁ ପକ୍ଷୀ ପର୍ବତ ନଦୀ ବୃକ୍ଷ ଇତ୍ୟାଦିକୁ ବୁଝେଇଥାଏ। ଏଠି ମନୁଷ୍ୟ ମୁଁ ପ୍ରଥମେ କହିଲି ନାମବାଚକ ବିଶେଷ, ଯେଉଁ ମନୁଷ୍ୟ କଥା କହିଲି, ଏଠି ମନୁଷ୍ୟର ନାମ ଏଠି ବ୍ୟକ୍ତିବାଚକ ବିଶେଷରେ ଆସିବ ବା ନାମବାଚକ ବିଶେଷରେ, କିନ୍ତୁ ଜାତିବାଚକ ବିଶେଷରେ କେବଳ ମନୁଷ୍ୟ ହିଁ ଆସିବ। ସେଇଭଳି ବସ୍ତୁବାଚକ ବିଶେଷ ଆମେ କାହାକୁ କହିବା ନା, କୌଣସି ବସ୍ତୁକୁ ଯଦି ସୂଚନା ଦେଉଥିବ ବାକ୍ୟ ମଧ୍ୟରେ ତାକୁ ବସ୍ତୁବାଚକ ବିଶେଷ ବୋଲି କୁହାଯିବ। ଯେମିତି ଟେବୁଲଟି ଭାଙ୍ଗିଗଲା, ଏଠି ଟେବୁଲ ହଉଛି ଉଦ୍ଦେଶ୍ୟ ହେଇପାରେ, କିନ୍ତୁ ଭାଙ୍ଗିଯିବାଟା ହଉଛି ତାର କ୍ରିୟାକର୍ମ। ଏଇ ଜାଗାରେ ବସ୍ତୁବାଚକ ବିଶେଷ ହଉଛି ଟେବୁଲ। ସେମିତି ଯାହାକୁ ଆମେ କହୁଛୁ ଲୁହା କାଠ ସୁନା ରୂପା କାଚ ପାଣି ଲୁଣ ତେଲ, ଏ ସବୁ ବସ୍ତୁ ଭାବରେ ଆସିବ, ବସ୍ତୁବାଚକ ବିଶେଷ। ଆମେ ଯଦି ଗୁଣବାଚକ ବିଶେଷ କହିବା, ତେବେ ସେଇ ଉଦ୍ଦେଶ୍ୟ ବା କର୍ତ୍ତା ତାର କୌଣସି ଗୁଣକୁ ଯଦି ବୁଝାଉଥିବ ତେବେ ବାକ୍ୟରେ ଯେଉଁ ବିଶେଷ ପଦ୍ଧତି ଥାଏ ତାକୁ ଗୁଣବାଚକ ବିଶେଷ ବୋଲି ଆମେ କହିବା। ସାଧୁତା ସୁନ୍ଦରତା ନମ୍ରତା ବାର୍ଦ୍ଧକ୍ୟ ଯୌବନ କୁମାରୀତ୍ୱ ଇତ୍ୟାଦି ହେଉଛି ଗୋଟିଏ ଗୁଣ। ତେଣୁ ଏଇ ଗୁଣକୁ ଯୋଉଠି ଆସିଲା ତେବେ ଯେଉଁ କର୍ତ୍ତା, ସେ କର୍ତ୍ତାର ଯଦି ବିଶେଷ ପଦ ହେଇଥାଏ ତେବେ ତାକୁ ଗୁଣକୁ ସୂଚିତ କଲେ ଆମେ ତାକୁ ଗୁଣବାଚକ ବିଶେଷ ବୋଲି କହିବା। ସେଭଳି ଆମେ ଯଦି ଦେଖିବା କ୍ରିୟାବାଚକ ବିଶେଷ, ତେଣୁ କ୍ରିୟା ଯେଉଁଠି ଉଦ୍ଦେଶ୍ୟ ପଦ ଭାବରେ ଗ୍ରହଣ କରାଯିବ ତାକୁ କ୍ରିୟାବାଚକ ବିଶେଷ ବୋଲି କୁହାଯିବ। ଯେମିତି ଭ୍ରମଣ ଭୋଜନ ଭୋକ ଶୋଷ ଫଳ ଦର୍ଶନ ଶୟନ ଇତ୍ୟାଦି କୁ ଆମେ କହିବା। ଯେମିତି କୁହାଯାଏ ଭୋକିଲା ଲୋକକୁ ବା କ୍ଷୁଧାର୍ତ୍ତ ଲୋକକୁ ଖାଇବାକୁ ଦିଅ, ତେଣୁ ଏଇ ଜାଗାରେ କ୍ରିୟାବାଚକ ବିଶେଷ ହେବ। ତେଣୁ ଏଇଭଳି ଭାବରେ ଆମେ ଯେତେବେଳେ ଗୋଟେ ବାକ୍ୟକୁ ବିଶ୍ଳେଷଣ କରୁ, ତନ୍ନତନ୍ନ କରି ବିଶ୍ଳେଷଣ କରୁ, ସେତେବେଳେ ଆମେ ଦେଖିବା ଯେଉଁ ବିଶେଷ ପଦଟି ଉଦ୍ଦେଶ୍ୟ ଭାବରେ ବା କର୍ତ୍ତା ଭାବରେ କିମ୍ବା କାର୍ଯ୍ୟ ଭାବରେ ଆମେ ବାକ୍ୟରେ ଗ୍ରହଣ କରୁଛୁ, ସେ ବିଶେଷ ପଦଟି କେଉଁ ଧରଣ, ତେଣୁ ଏହାକୁ ପ୍ରଥମେ ଜାଣିବା ଦରକାର। ଜାଣିଲା ପରେ ଆମେ ଗୋଟେ ବାକ୍ୟକୁ ପରବର୍ତ୍ତୀ ସମୟରେ ବିଶ୍ଳେଷଣ କରିପାରିବା ଏବଂ ତା ଭିତରେ କ'ଣ କ'ଣ ରହିଛି ଆମେ ସେ ସମ୍ପର୍କରେ ଜାଣିପାରିବା। ତେଣୁ ଇଏ ସମ୍ପର୍କରେ ଆମେ ପରବର୍ତ୍ତୀ ସମୟରେ ଯେଉଁ ବିଶେଷ ବିଶ୍ଳେଷଣରେ ମୁଁ ଭଲ ଭାବରେ ଆଉ ଥରେ ଆଲୋଚନା କରିବି। ତାପରେ ବାକ୍ୟର ଯେଉଁ ଆଉ ଗୋଟିଏ ଅଂଶ ରହିଲା ବିଧେୟ, ଯାହାକୁ ଆମେ ଇଂରାଜୀରେ ପ୍ରେଡିକେଟ୍ ବୋଲି କହୁ, ସେ ସମ୍ପର୍କରେ ବର୍ତ୍ତମାନ ଆମେ ଆଲୋଚନା କରିବା। ମୁଁ ଏଇଠି ଗୋଟିଏ କଥା କହିବି ଛାତ୍ରଛାତ୍ରୀମାନଙ୍କୁ, ସିଧାସଳଖ କ୍ଲାସରୁମ୍ରେ ଛାତ୍ରଛାତ୍ରୀମାନଙ୍କର ମୁହଁକୁ ଦେଖିକି ପଢ଼େଇବାରେ ଯେଉଁଭଳି ଗୋଟେ ଆନନ୍ଦ ଥାଏ ଏବଂ ସେମାନେ ବୁଝିପାରୁଛନ୍ତି କି ନାହିଁ ତାଙ୍କ ଭାବଭଙ୍ଗୀରୁ ଜଣାପଡ଼େ, କିନ୍ତୁ ଏଇ ଭିଡ଼ିଓ କନଫରେନ୍ସିଂ କ୍ଲାସ ଗୁଡ଼ିକରେ ଟିକେ ଟିକେ ସମସ୍ୟା ହୁଏ, ଆମକୁ ସଚେତନ ହେଇଗଲା ଭଳିଆ ଲାଗେ, ମୁଁ ଠିକ କହୁଛି କି ନାହିଁ ଜାଣି ଜାଣି ହୁଏ ନାହିଁ, ପିଲାମାନେ ବୁଝିପାରୁଛନ୍ତି ନାହିଁ ଜାଣିବେ ନାହିଁ, ତେଣୁ ଟିକେ ରହିବ। ଆମେ ଏଇସବୁ ଏଇ ଭଳି ଟେକ୍ନୋଲୋଜିରେ ଏପର୍ଯ୍ୟନ୍ତ ଏତେ ଅଭ୍ୟସ୍ତ ହେଇନାହୁଁ, ସରକାରଙ୍କ କହିବା ଅନୁସାରେ ଧୀରେ ଧୀରେ ଆମେ ସେ ବିଷୟକୁ ଆସୁଛୁ। ତେବେ ଆମେ ଆସିବା ପାଠ ଅନନ୍ତ, ହଁ ଆମେ ତମେ ପିଲାଙ୍କୁ ପଚାରି ପାର, ପିଲା ଅନମ୍ୟୁଟ୍ ହେଇକି କହିପାରିବେ। ଆଚ୍ଛା ଆଚ୍ଛା, ପିଲା ହଁ ମଝିରେ ପଚାରିଦବ, ପିଲା ଅନମ୍ୟୁଟ୍ ହେଇକି କହିପାରିବେ ବା ଯାହା ବୁଝି ନ ପାରିଲେ ମଧ୍ୟ ପିଲା ପଚାରି ପାରିବେ। ମୁଁ ମୁଁ ବିଦ୍ୟାର୍ଥୀ ମାନଙ୍କୁ ଅନୁରୋଧ କରୁଛି, ଯଦି କେହି ବୁଝି ନ ପାରିଛନ୍ତି ଜଣେ ଅଧେ କିଛି ପ୍ରଶ୍ନ ଥାଏ ତାହେଲେ ଅନମ୍ୟୁଟ୍ ହେଇକି କୁହନ୍ତୁ, ଇଣ୍ଟରାକ୍ଟିଭ ହଉ। ହଁ ତେଣୁ ଯଦି କୌଣସି ବିଦ୍ୟାର୍ଥୀ ସ୍ୱାର୍ଥୀ ସସ୍ମିତା ତମେମାନେ ଯଦି କିଛି ବୁଝି ପାରୁନ ତାହେଲେ ପଚାରି ପାର ଅନମ୍ୟୁଟ୍ ହେଇକି। ଉଦ୍ଦେଶ୍ୟ ସମ୍ପର୍କରେ ମୁଁ ଯେଉଁ କହିଲି, ଯଦି କାହାର କିଛି ଧାରା ମାନେ ସାମାନ୍ୟ ଟିକେ ଅବୁଝା ରହିଛି ପଚାରି ପାରନ୍ତି, ଆମ ମୁଁ ଆଉ ଟିକେ ଭଲ ଭାବରେ ତାକୁ ବିଶ୍ଳେଷଣ କରିବି। କାହାର କିଛି ଡାଉଟ୍ ଅଛି କି ସନ୍ଦେହ ଅଛି? ସାର୍ ନମସ୍କାର। ହଁ ନମସ୍କାର ସାର୍, ଆପଣ କହିଲେ ଟେବୁଲ ଗୋଟେ ବସ୍ତୁବାଚକ ଶବ୍ଦ କହିଲେ, ହଁ ତ ଟେବୁଲ ଗୋଟେ ବସ୍ତୁବାଚକ ଶବ୍ଦ କି ମାନେ ମତେ ଲାଗୁଛି ସେଟା ଜାତିବାଚକ ହବ। ସେଟା କାଠରୁ ତିଆରି ହେଇଥିବାରୁ
ଆମେ ଯଦି ଟେବୁଲ କହିବା, ଟେବୁଲଟା ନିଶ୍ଚିତ ଭାବରେ ବେଳେ ବେଳେ ଜାତିବାଚକ ବିଶେଷ ହେଇଯିବ, କିନ୍ତୁ ଆମେ ଯେହେତୁ ସେ ଗୋଟେ ବସ୍ତୁ ଭାବରେ ଗ୍ରହଣ କରାଯିବ, ବେଳେ ବେଳେ ବସ୍ତୁବାଚକ ବିଶେଷ ମଧ୍ୟ ହବ। ସେ ବାକ୍ୟର ଗଠନ ଅନୁସାରେ ସେ ବେଳେ ବେଳେ ଧାରା ବଦଳିଯିବ। ଯେମିତିକି ଆମେ କହିବା ଯେ କେତେକ କ୍ଷେତ୍ରରେ ନାମବାଚକ ବିଶେଷଟା ଅନେକ ସମୟରେ କ'ଣ ହୁଏ, ଜାତିବାଚକ ବିଶେଷରେ ପରିଣତ ହେଇଯାଏ, ନାମବାଚକ ବିଶେଷ। ଯେମିତି ଆମେ କହିବା ଯେ ମହାତ୍ମା ଗାନ୍ଧୀ ଜାତିର ଜନକ ଥିଲେ, ମହାତ୍ମା ଗାନ୍ଧୀ ଏଠି ନାମବାଚକ ବିଶେଷ ହେଇଯାଉଛନ୍ତି। କିନ୍ତୁ ଆମେ ଯଦି କହିବା ମାର୍ଟିନ ଲୁଥରଙ୍କୁ ଆମେରିକାରେ ଗାନ୍ଧୀ ବୋଲି କୁହାଯାଏ, ବୁଝିହେଲା କି ନାହିଁ? ତେଣୁ ଏଠି ଏଠି ଗାନ୍ଧୀ ଆଉ ନାମବାଚକ ବିଶେଷରେ ଆସିବେ ନାହିଁ। ସେମିତି ବାକ୍ୟରେ ଯେତେବେଳେ ଆମେ ବ୍ୟବହାର କରୁ, ସ୍ଥାନ ବିଶେଷରେ ଗୋଟେ ସମାନ ଜିନିଷ ଗୋଟେ ବେଳେ ବେଳେ କ'ଣ ହୁଏ ନା, ଜାତିବାଚକ ବିଶେଷଟା ବେଳେ ବେଳେ ବସ୍ତୁବାଚକ ବିଶେଷ ବେଳକୁ ପଳେଇ ଆସିପାରନ୍ତି, କିମ୍ବା ନାମବାଚକ ବିଶେଷକୁ ମଧ୍ୟ ପଳେଇ ଆସିପାରନ୍ତି। ସେମିତି ଟିକେ ପରିବର୍ତ୍ତନ ହେଇଯାଏ, ଏମିତି ମଧ୍ୟ ରହିଛି ଆମେ ବାକ୍ୟରେ ବ୍ୟବହାର କଲାବେଳେ ହୁଏ। ତେଣୁ ଆମେ ଯେତେବେଳେ କହୁଛୁ ଟେବୁଲ, ଖଟ, ପଲଙ୍କ, ଇଏ ହଉଛି ଗୋଟେ ବସ୍ତୁ, ବ୍ୟବହାରିକ ବସ୍ତୁ, ତେଣୁ ସେଇଟା ତିଆରି ହେଇଛି କାଠରୁ। ତେଣୁ କାଠକୁ ଆମେ ଯଦି କହିବା ପ୍ରେମ, ତମେ ଅନମ୍ୟୁଟ ମ୍ୟୁଟ ହେଇଯାଅ, ପ୍ରେମ ତମେ ମ୍ୟୁଟ ହେଇଯାଅ, କହିସାରିଲେ ମ୍ୟୁଟ ହେଇଯିବ, ଯଦି ଆଉ କିଛି ଥାଏ ତାହେଲେ ଅନମ୍ୟୁଟ ହେଇକି କହିବ, ପ୍ରଶ୍ନଟି ପଚାରି ସାରିଲା ପରେ ମ୍ୟୁଟ ହେଇଯିବେ। ଧନ୍ୟବାଦ। ଆଉ କଣ ବୁଝିବାର ଅସୁବିଧା ରହିଲା କି? ସାର୍ ମୁଁ ବ୍ୟାକରଣ ବହିରେ ପଢିଛି ଯାହା ମାନେ ବସ୍ତୁବାଚକ କହିଲେ ମାନେ ଯାହାର କି ମୌଳିକ ଗୁଣଟା କ୍ଷୁର୍ଣ୍ଣ ନ ହବ ଯେତେ ଯାହା ହେଲେ ବି, ଆଚ୍ଛା ଆଚ୍ଛା ଜାତି କହିଲେ ତାର ମୌଳିକ ଗୁଣ କ୍ଷୁର୍ଣ୍ଣ ହଉଥିବ, ଆଚ୍ଛା ହଁ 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 ସେଇଥିପାଇଁ ପଚାରିଦେଲି। ଠିକ ଅଛି, ସେଇଥିପାଇଁ ମୁଁ କହିଲି ପରା। ସାର୍ ନମସ୍କାର, ହ୍ୟାଲୋ। ହଁ ନମସ୍କାର ରଞ୍ଜନ, କୁହ, ପ୍ରଶ୍ନ ଅଛି, କୁହ, ପଚାର। ସାର୍ ସାର୍ କହିଲେ ଓଡ଼ିଆ ଭାଷାଟା ସଂସ୍କୃତ ଭାଷାରୁ ସୃଷ୍ଟି ହେଇ କହିଲେ, ତ ତା ବିଷୟରେ ଟିକେ କହିବେ କି? ଓଡ଼ିଆ ଭାଷାଟା ସଂସ୍କୃତ ଭାଷାରୁ ସୃଷ୍ଟି ହେଇଛି କହିଲେ, ନା ନା ସେୟା କହିନାହାନ୍ତି ସେ, ତମର ଟିକେ ବୁଝିବାରେ ଅସୁବିଧା ହେଲା। ଓଡ଼ିଆ ଅନନ୍ତ ଅନନ୍ତ ଶୁଣୁଛ? ହଁ ହଁ ଅନନ୍ତ ରଞ୍ଜନ ତମେ ମ୍ୟୁଟ ହୁଅ। ଅନନ୍ତ ଅନନ୍ତ ଶୁଣୁଛ? ଆଉ ସିଏ ବୋଧେ କଟିଗଲେ, ମୁଁ ଜାଣିପାରୁଛି ସେ କଟି ଯାଇଛନ୍ତି। ସିଏ କହିଛନ୍ତି ଆମେ ଅନେକ ସମୟରେ ବ୍ୟାକରଣ ଯେତେବେଳେ ଚର୍ଚ୍ଚା କରୁ, ସଂସ୍କୃତ ବ୍ୟାକରଣ ଆଧାରରେ ଓଡ଼ିଆ ବ୍ୟାକରଣକୁ ଚର୍ଚ୍ଚା କରୁ, ଠିକ ଅଛି ରଞ୍ଜନ? ଠିକ ଅଛି। କିନ୍ତୁ ହଁ ତ ବ୍ୟାକରଣରେ ପ୍ରାୟ ସେୟା ହେଇଛି, କିନ୍ତୁ ତମେ ଓଡ଼ିଆ ଶାସ୍ତ୍ରୀୟ ଭାଷା କ୍ଲାସଟା ଜଏନ୍ କରିଥିବ, ଜଏନ୍ କରିଥିଲ? ଆଚ୍ଛା, ସେଠି ଯୋଉ ଓଡ଼ିଆ ଶାସ୍ତ୍ରୀୟ ଭାଷା ପାଇଲା, ସେଠି ପ୍ରଥମ କଥାଟି କୁହାଯାଉଛି ଯେ ଓଡ଼ିଆ ଭାଷା ସଂସ୍କୃତ ଭାଷାରୁ ସୃଷ୍ଟି ହୋଇନାହିଁ। ହଁ ଆପଣ ବି ସେଦିନ କହିଥିଲେ, ମୁଁ ବି କହିଥିଲି, ଏବଂ ଏବଂ ଏଇଟା ହଉଛି ନୂଆ ତତ୍ତ୍ୱ ଯେ ଓଡ଼ିଆ ଭାଷା କାହିଁକି ନା, ବହୁ ପୁରାଣରେ ବହୁ ମାନେ ଅଭିଲେଖରେ ଆମର ଲୌକିକ ଆମର ଲିଖନ ପରମ୍ପରା ଓ ମୌଖିକ ପରମ୍ପରାର ପରିଚୟ ରହିଛି, ଠିକ ଅଛି? ହଁ ରଞ୍ଜନ, ଆଉ ସେଇ ଦୃଷ୍ଟିରୁ ଆମେ ଆମେ ଯେତେବେଳେ ବ୍ୟାକରଣ କଥା ଆଲୋଚନା କରୁଛୁ, ମୁଁ କନସେପ୍ଟ ମୂଳ କନସେପ୍ଟ ବୁଝେଇ ଦଉଛି, ବ୍ୟାକରଣଟା ସଂସ୍କୃତରୁ ସୃଷ୍ଟି ହେଲା, ଆଗ ସଂସ୍କୃତରେ ବ୍ୟାକରଣ ଆସିଲା, ଏବଂ କାଲି ବି ପ୍ରଫେସର ରଥ କହୁଥିଲେ ଏବଂ ଆମେ ସମସ୍ତେ ବି ଜାଣିଛେ ଯେ ଓଡ଼ିଆ ଏମ୍ଏ ଓଡ଼ିଆ ବହୁତ ପରେ ପଢା ହେଲା, ଏମ୍ଏ ଓଡ଼ିଆ କ୍ଲାସ ବହୁତ ପରେ ସୃଷ୍ଟି ହେଲା, ଠିକ ଅଛି? ଏବଂ ଏମ୍ଏ ଓଡ଼ିଆ କୋଉମାନେ ପଢୁଥିଲେ ନା, ଯୋଉମାନେ ସଂସ୍କୃତ ରେ ଏମ୍ଏ କରିଥିଲେ ସେଇମାନେ ଏମ୍ଏ ଓଡ଼ିଆ ପଢଉଥିଲେ, ଏବଂ ସେଇମାନେ ବି ପ୍ରାଥମିକ ସ୍ତରରେ ସଂସ୍କୃତ ପଣ୍ଡିତ ମାନେ ହିଁ ଓଡ଼ିଆ ବ୍ୟାକରଣ
ତିଆରି କରିଛନ୍ତି। ତେଣୁ ଅନେକ କ୍ଷେତ୍ରରେ ଆମେ ସଂସ୍କୃତ ବ୍ୟାକରଣ ଫର୍ମୁଲା କହିବି, ପୁରା ଫର୍ମୁଲା ୱାର୍ଡଟା ୟୁଜ୍ କରିବା, ଯେ ସଂସ୍କୃତ ବ୍ୟାକରଣର ଫର୍ମୁଲାରେ ଆମେ ଓଡ଼ିଆ ବ୍ୟାକରଣ ପଢି ଆସିଛେ। ଏବେ କଣ ହଉଛି ମୁଁ କହିଦଉଛି, ଯେତେବେଳେ ଆମେ ସଂସ୍କୃତ ବ୍ୟାକରଣ ଅନୁସାରେ ଆମେ ଓଡ଼ିଆ ବ୍ୟାକରଣ ପଢୁଛେ, ଅନନ୍ତ ତମେ କଟିଯାଇଥିଲ, ସେ ପ୍ରଶ୍ନଟି ପଚାରୁଥିଲ ତ ମୁଁ ଟିକେ ଉତ୍ତର ଦେଇଦଉଛି, ତାପରେ ତମେ କ୍ୟାରି କରିବ। ଯେତେବେଳେ ଆମେ ଏବେ ସଂସ୍କୃତ ଆମେ ଯେତେବେଳେ ଓଡ଼ିଆ ବ୍ୟାକରଣ କଥା ଚର୍ଚ୍ଚା କରୁଛେ, ସେତେବେଳେ ଓଡ଼ିଆ ତତ୍ସମ ଶବ୍ଦ, ତଦ୍ଭବ ଶବ୍ଦ, ଦେଶଜ ଶବ୍ଦ, ଏ ସବୁ ଗୁଡାକ ନଉଛେ। ଏବଂ ଯେତେବେଳେ ସଂସ୍କୃତ ଅନୁଯାୟୀ ଓଡ଼ିଆ ବ୍ୟାକରଣ ଆଲୋଚନା କରାହଉଛି, ସେତେବେଳେ ଦେଶଜ ଶବ୍ଦ, ଦେଶଜ ବ୍ୟବହାରକୁ ଅଦେଖା କରି ଦିଆହେଇଛି। ତେଣୁ ଆମର ଯୋଉ ଭାଷିକ ପରମ୍ପରା ବହୁ ପ୍ରାଚୀନ କାଳରୁ ରହିଛି, ଏବଂ ଯୋଉ ଅଞ୍ଚଳ ଭେଦରେ ବିଭିନ୍ନ ପ୍ରକାରର ବ୍ୟାକରଣ ରହିଛି, ଉଚ୍ଚାରଣ ରହିଛି, ତାହା ମାନକ ବ୍ୟାକରଣକୁ ଆସି ନାହିଁ। ତେଣୁ ଏ ଦ୍ୱନ୍ଦ୍ୱ ଦେଖାଦେଇଛି, ଏବଂ ଏଇ ଦ୍ୱନ୍ଦ୍ୱ ଯେତେବେଳେ ଦେଖାଯାଉଛି, ଆମେ ସେତେବେଳେ ଆଞ୍ଚଳିକ ସ୍ତରର ଭାଷା ବ୍ୟବହାର ଶୈଳୀକୁ ଆମେ କେତେବେଳେ ବି ଅଣଦେଖା କରିପାରିବା ନାହିଁ, କାହିଁକି ଓଡ଼ିଆ ଭାଷାର ବ୍ୟାପ୍ତି ସେଠାରେ ରହିଛି। ତେଣୁ ବର୍ତ୍ତମାନ ଆମ ପାଇଁ ଗୋଟେ ବିଚାର, କାଲି ବି ସେ କଥା ଡକ୍ଟର ରଥଙ୍କ ସମ୍ପର୍କ ଆଲୋଚନା କରୁଥିଲା ବେଳକୁ ବି ଆପଣମାନେ ପ୍ରଶ୍ନ ପଚାରିଥିଲେ, ଯେ ପ୍ରକୃତରେ ଆମେ ଆଞ୍ଚଳିକ ଭାଷାକୁ ଅଣଦେଖା କରିପାରିବା କି? ଏଇ ଯୋଉ ବୃହତ ଭାଷା ପରିସର ରହିଛି, ଏବଂ ଯୋଉଥିରେ ଓଡ଼ିଆ ଭାଷା ସମୃଦ୍ଧ ହେଇଛି, ତାକୁ ଅଣଦେଖା କରିପାରିବା କି? ବା ଆମର ମୌଖିକ ଭାଷିକ ପରମ୍ପରା, ଏ ଶବ୍ଦଟି ମନେ ରଖନ୍ତୁ, ମୌଖିକ ଭାଷିକ ପରମ୍ପରାକୁ ଅଣଦେଖା କରିପାରିବା କି? ଆପଣଙ୍କର ନବରଙ୍ଗପୁରରେ କହୁଥିବା ଭାଷା, ଆପଣଙ୍କର ବାମଗଡ଼ରେ କହୁଥିବା ଭାଷା, ରାୟଗଡ଼ାରେ କହୁଥିବା ଭାଷା, ଫୁଲବାଣୀରେ କହୁଥିବା ଭାଷା, ମାଲକାନଗିରିରେ କହୁଥିବା ଭାଷା, ସେପଟେ ବିଶ୍ରାରେ କୁହାଉଥିବା ଭାଷା, ସେପଟେ ଝାରସୁଗୁଡ଼ାରେ କୁହାଉଥିବା ଭାଷା, ସେପଟେ ଆପଣଙ୍କ ବାଲେଶ୍ୱର ଲାଷ୍ଟ ଯୋଉଟା ସେ ଅଞ୍ଚଳରେ କୁହାଯାଉଥିବା ଭାଷା, କାହାକୁ ବି ଅଣଦେଖା କରିପାରିବାନି। ଏପରିକି କାଲି ବି କୁହାଉଥିଲା, ଏବଂ ମୁଁ ବି ଜାଣିଛି, ଦୁଇଟି ବହି ବାହାରିଛି, ଦୁଇଟି ବହୁତ ବଡ ବହି ବାହାରିଛି ପୁରୀ ସହରର ଭାଷାକୁ ନେଇକି, ଯାହାକୁ ପୁରୀ ବୋଲି କୁହାଯାଏ, ତାକୁ କଣ ଆମର ଭାଷିକ ପରମ୍ପରାରୁ ବାନ୍ଧିଦେବା? କାହିଁକି ପୁରୀ ଭାଷାଟା ଜଗନ୍ନାଥ ମନ୍ଦିରର ଭାଷା ସହିତ ସମ୍ପୂର୍ଣ୍ଣ ଭାବରେ ଜଡିତ। ଯଦି ଜଗନ୍ନାଥ ମନ୍ଦିରରେ ପ୍ରଚଳିତ ଭାଷା ଓ ଶବ୍ଦକୁ ବୁଝିବାକୁ ହବ, ତାହେଲେ ପୁରୀ ବୋଲି ବୁଝିବା ପାଇଁ ପଡିବ, ବୁଝିପାରୁଛନ୍ତି? ତେଣୁ ବର୍ତ୍ତମାନ ବ୍ୟାକରଣରେ, ଓଡ଼ିଆ ବ୍ୟାକରଣରେ ସଂସ୍କାର ଆସିଛି, ଏବଂ ଯୋଉ ଅପସାରିତ ବା ଯୋଉ ରିମୋଟ ଏରିଆରେ ବା ମୁଖ୍ୟ ସ୍ଥାନରୁ ଯୋଉ ଭୁବନେଶ୍ୱର ବହୁ ଦୂରରେ ଥିବା ଅଞ୍ଚଳରେ ଯେଉଁ ଭାଷା କୁହାଯାଉଛି, ତାହା ସେ ଭାଷାକୁ ମଧ୍ୟ ଅସ୍ୱୀକାର କରାଯିବ ନାହିଁ ଓଡ଼ିଆ ଭାଷା ଭାବରେ। ତେଣୁ ଓଡ଼ିଆ ବ୍ୟାକରଣ ବର୍ତ୍ତମାନ ବହୁ ପରିବର୍ତ୍ତନର ସମ୍ମୁଖୀନ ହେଉଛି। ଠିକ୍ ଅଛି, ଏବେ ଅନନ୍ତ ବାବୁ କହିବେ ଆପଣମାନଙ୍କ ପ୍ରଶ୍ନର ଉତ୍ତର। ହଁ, ସେ ଯୋଉ ଛାତ୍ର ବନ୍ଧୁ ଜଣକ ପଚାରୁଥିଲେ, ଶୁଣିପାରୁଛନ୍ତି ତ? ହ୍ୟାଲୋ, ଶୁଣିପାରିଲେ? ହଁ, ମୁଁ କହୁଛି, ସେ ଯୋଉ ପଚାରୁଥିଲେ ଯେ ବ୍ୟାକରଣ ବହିରେ ସେ ପଢିଛନ୍ତି ବେଳେ ବେଳେ ଏଇଟା ହଉଛି ଜାତିବାଚକ ହବ, ମୁଁ ସେଇଟା ଆଉ ଟିକେ ବୁଝେଇ ଦଉଛି ଯେ କେମିତି ହଉଛି। ଆମେ ଯଦି କହିବା କାନଫୁଲ ବୋଲି, ଯଦି ଆମେ କହିବା କାନଫୁଲ ହଜିଗଲା ବୋଲି ଯଦି କହିବା, କାନଫୁଲ ହଉଛି ବିଭିନ୍ନ ଅଳଙ୍କାର ଭିତରେ ଗୋଟିଏ ପ୍ରକାର ଅଳଙ୍କାର, ତାକୁ ଜାତି ବାଚକ ବିଶେଷରେ ଆମେ ନେଇପାରିବା। କିନ୍ତୁ ସୁନା କାନଫୁଲ ଯଦି ହଜିଗଲା ବୋଲି କହିବା, ଆମେ ନିଶ୍ଚିତ ଭାବରେ ତାକୁ ବସ୍ତୁବାଚକ ବିଶେଷ ବୋଲି କହିବା, କାରଣ କେବଳ କାନଫୁଲ ସୁନା କିମ୍ବା ରୂପାରେ ହିଁ ତିଆରି ହୁଏ। କିନ୍ତୁ ଆମେ ତାକୁ ଟେବୁଲ ବୋଲି କହୁଛୁ, ପରବର୍ତ୍ତୀ ସମୟରେ ସିନା ଆମେ ଏବେ ଲୁହାରେ ଟେବୁଲ ଆସିଗଲାଣି, ପ୍ଲାଷ୍ଟିକରେ ଆସିଗଲାଣି, କିନ୍ତୁ ଯେତେବେଳେ ଟେବୁଲ କଥା କୁହାଯାଉଥିଲା, କେବଳ କାଠ ତିଆରି ହିଁ ଟେବୁଲ କଥା କୁହାଯାଉଥିଲା, ଚେୟାର କହିଲେ କାଠ ତିଆରି ଚେୟାର କଥା କୁହାଯାଉଥିଲା। ତେଣୁ ଖଟ, ପଲଙ୍କ, ଟେବୁଲ, ଇଏ ଯେଉଁ ତିଆରି ହଉଥିଲା, ଏକୁ ଆମେ ତାକୁ କେବଳ ମାନେ ବସ୍ତୁବାଚକ ବିଶେଷ ଭାବରେ ଆମେ ହିଁ ତାକୁ ନେଉଥିଲୁ। ତେଣୁ ଧୀରେ ଧୀରେ ତାର ନାଁ ହେଇଯାଉଛି, ଆମେ ତାକୁ ଆମେ ତାକୁ କ'ଣ କହୁଛୁ ନା ଜାତିବାଚକ ବିଶେଷ ଭାବକୁ ନେଉଥିଲୁ। ସେମିତି ଲୁହା ଲଙ୍ଗଳ ଯଦି କହିବା, ତେଣୁ ଇଏ ହଉଛି ହେଇଯିବ ବସ୍ତୁବାଚକ, ସୁନା ଦାମ ବଢିଗଲା ତେଣୁ ବସ୍ତୁବାଚକ ହେଇଯିବ,
ଆମେ ଧର ଟେବୁଲ ବୋଲି କହୁଛୁ, ସେଠି ଗୋଟେ ଉଇଅ ରହିଯାଉଛି, ସେଟା କୋଉଥିରେ ତିଆରି? ଆମେ ଯେତେବେଳେ ସେଇ ଯଦି କାଠ ଟେବୁଲ ବୋଲି କହିବା, ଇଏ ସ୍ୱତନ୍ତ୍ର ଭାବରେ ଗୋଟେ ବସ୍ତୁବାଚକ ବିଶେଷକୁ ବୁଝେଇବ, ବୁଝେଇଲା ନା ନାହିଁ? ଯଦି ଖାଲି କହିବା ସେ ଗୋଟେ ପ୍ରଶ୍ନ ନିଶ୍ଚିତ ଆସିବ, ଯଦି ଛାତ୍ରଟି ମତେ ପଚାରିଲେ ସେଟା ଜାତିବାଚକ ଯିବ ନା ବସ୍ତୁବାଚକରେ ଯିବ। ତେଣୁ ଟେବୁଲ କଥା ଯଦି କହିବା, ତେବେ କାଠ ତିଆରି ଟେବୁଲ କିମ୍ବା ଲୁହାରେ ତିଆରି ଟେବୁଲ କିମ୍ବା ପ୍ଲାଷ୍ଟିକରେ ତିଆରି ହେଇଥିବା ଟେବୁଲ, ଏଇଭଳି ଯେତେବେଳେ ପ୍ରଶ୍ନ ଆସିବ, ଆମେ ସେତେବେଳେ ବିଶେଷ ପଦର ତାର ନାମକରଣ, ବିଶେଷ ପଦର ନାମକରଣ ବା ତାର ଭିନ୍ନତା ଆମେ ବାହାର କରିବା। ଏବେ ବୁଝିହେଲା ନା ନାହିଁ? ହ୍ୟାଲୋ, ଶୁଣିପାରୁଛନ୍ତି ସମସ୍ତେ? ହ୍ୟାଲୋ, ହଁ, ସେ ନ ଜାଣିପାରିଲେ ମୁଁ ଭାବୁଛି ଲିଙ୍କ କଟିଗଲା ବା ଲିଙ୍କ କଟିଯାଉଛି। ଏବେ ବୁଝିହେଲା କି ନାହିଁ? ହଁ, ଏବେ ଆସିବା ଆମେ ବିଧେୟକୁ ଆସିବା, ଯାହାକୁ ଆମେ କହୁଛୁ କର୍ତ୍ତା ଏବଂ କର୍ମ ମିଶିକି ଯୋଉ ବାକ୍ୟର ଶେଷାଂଶ ରହିଲା ବା ଆଉ ଯୋଉ ଅର୍ଦ୍ଧାଂଶ, ବିଧେୟ ବା ପ୍ରେଡିକେଟକୁ ଆସିବା। ତେବେ ବିଧେୟ କ'ଣ? ବିଧେୟ ହେଉଛି ବାକ୍ୟର ଏକ ବିଶେଷ ଅଂଶ ଯାହା କର୍ତ୍ତା ବା ଉଦ୍ଦେଶ୍ୟ ସମ୍ପର୍କରେ କିଛି ସୂଚନା ଦେଇଥାଏ। ତେଣୁ ଇଏ ସବୁବେଳେ କର୍ତ୍ତା ବିଷୟରେ କିଛି ସୂଚନା ଦେବ, କର୍ତ୍ତା କ'ଣ କରୁଛି, କର୍ତ୍ତା କ'ଣ ଖାଇଲା, କର୍ତ୍ତା କୁଆଡେ ଗଲା, ଏ ବିଷୟରେ ସେ ହିଁ ସୂଚନା ଦେବ। କର୍ତ୍ତା ବ୍ୟତୀତ ବା ଉଦ୍ଦେଶ୍ୟ ବ୍ୟତୀତ ସେ ଆଉ କାହା ସମ୍ପର୍କରେ ବାକ୍ୟରେ କହେ ନା। ଏଥିରେ କର୍ମ ଏବଂ କ୍ରିୟା ସଂଯୁକ୍ତ ହେଇକି ଥାଏ। ବିଧେୟରେ ଦୁଇଟି ଅଂଶ ଥାଏ, ଗୋଟେ ହେଉଛି କର୍ମ, ଗୋଟେ ହେଉଛି କ୍ରିୟା। ତେଣୁ ବେଳେବେଳେ କ'ଣ ହୁଏ, ବିଧେୟରେ ବେଳେବେଳେ କର୍ମ ନଥାଇକି ମଧ୍ୟ ଆମେ ଗୋଟିଏ ବାକ୍ୟକୁ ସମ୍ପୂର୍ଣ୍ଣ ଭାବରେ ପ୍ରତିଷ୍ଠା କରିଦେଇପାରିବା ବା ଆମେ ଲେଖିଦେଇପାରିବା ବା ଯିଏ ଶ୍ରୋତା ସେ ବୁଝି ଯାଇପାରିବ ଯେ ସେଠି ପ୍ରଶ୍ନ ଆସିବ, କର୍ମଟା ଉଇଅ ରହିଯାଏ, ପ୍ରଶ୍ନ ଆସିବ ଏବଂ ପ୍ରଶ୍ନ ପଚାରିଲେ କର୍ମ ବିଷୟରେ ଆମେ ପାଇ ଜାଣିପାରିବ। କ'ଣ? ରାମ ଖାଇଲା, ଖାଇବାଟା ହଉଛି ଭୋକ ଲାଗିଲେ ନିଶ୍ଚିତ ଭାବରେ ଖାଇବ, ରାମ ଖାଇଲା। ଏଠି କ'ଣ ଖାଇଲା ବୋଲି ଯଦି ପ୍ରଶ୍ନ ଆସିବ, ରୁଟି ଖାଇଲା କି ଭାତ ଖାଇଲା କି ଜଳଖିଆ ଖାଇଲା କ'ଣ କ'ଣ ଏସବୁ ଆସିବ, କିନ୍ତୁ ରାମ ଖାଇଲା ବା ରାମ ଗଲା ଯଦି କୁହାଗଲା, ତେଣୁ କର୍ମ ବେଳେବେଳେ କ'ଣ ହେଉଛି ନା ଉଇଅ ରହିଯାଉଛି, କିନ୍ତୁ କ୍ରିୟାଟି ସବୁବେଳେ ସ୍ପଷ୍ଟ ଭାବରେ ସୂଚିତ ହେଇକି ରହୁଛି। କିନ୍ତୁ ଆମେ ଯେତେବେଳେ ଗୋଟେ ସମ୍ପୂର୍ଣ୍ଣ ବାକ୍ୟ ଗଠନ କରୁଛୁ, ଏହା ସହିତ କର୍ତ୍ତା ପାଇଁ ଆମେ ଯାହା କହୁଛୁ ତାର କର୍ମ ଏବଂ କ୍ରିୟା ଉଭୟକୁ ମିଶେଇକି ରହିବା ପାଇଁ ପଡିବ, ଏବଂ ତାକୁ ଯଦି ଆମେ ଲେଖିବା ତେଣୁ ବାକ୍ୟଟି ସମ୍ପୂର୍ଣ୍ଣ ହେବ। ଏବଂ ଆମେ ଯେଉଁ ଉଦ୍ଦେଶ୍ୟରେ କହିବା ପାଇଁ ଚାହୁଁଛୁ, ଶ୍ରୋତା ବା ଯିଏ ଜାଣିବା ପାଇଁ ଚାହୁଁଛନ୍ତି, ସେ ସମ୍ପୂର୍ଣ୍ଣ ଭାବରେ ବୁଝିବା ଉଚିତ, ଏବଂ ସେଥିପାଇଁ ବାକ୍ୟଟି ସମ୍ପୂର୍ଣ୍ଣ ଭାବରେ ଲେଖାଯାଏ। ରାମ ଗଲା ବୋଲି ଆମେ ଯଦି କହିଦେବା, ତେବେ କୁଆଡେ ଗଲା, କ'ଣ ପାଇଁ ଗଲା, କାହିଁକି ଗଲା, ଇଏ ବିଭିନ୍ନ ପ୍ରଶ୍ନ ନ ଆସିବା ପାଇଁ ଆମେ ସିଧାସଳଖ କହିଦେଇପାରିବା ରାମ ସ୍କୁଲକୁ ଗଲା। ତେଣୁ ସ୍କୁଲ ହେଲା କର୍ମ, ଗଲା ହେଉଛି ସମାପିକା କ୍ରିୟା। ସେଥିପାଇଁ ଇଂରେଜୀରେ କୁହାଯାଉଛି ଏ ପାର୍ଟ ଅଫ ସେଣ୍ଟେନ୍ସ ହୁଇଚ୍ କଣ୍ଟେନ୍ସ ଏ ଭର୍ବ ଏଣ୍ଡ ଷ୍ଟେଟିଂ ସମଥିଂ ଏବାଉଟ୍ ଦି ସବଜେକ୍ଟ। ଅର୍ଥାତ୍ କର୍ମ ସହିତ ଯଦି କର୍ତ୍ତା ସମ୍ପର୍କରେ କିଛି କହିଲା, ତାକୁ ଆମେ ଉଦ୍ଦେଶ୍ୟ ବିଧେୟ ବୋଲି ଆମେ କହିଥାଉ। ତେଣୁ ଇଏ ହେଉଛି ବାକ୍ୟର କର୍ତ୍ତା, କର୍ମ ଏବଂ କ୍ରିୟା। ଆମେ ବର୍ତ୍ତମାନ ଦେଖିବା ଯେ ଏଇ ଯେଉଁ ବିଧେୟ, ବିଧେୟକୁ ଆମେ କିଭଳି ଭାବରେ ତାକୁ ଆମେ ବିଶ୍ଲେଷଣ କରିପାରିବା। ତେଣୁ ମୁଁ ଯେଉଁ ଉଦାହରଣ ଦେଉଥିଲି ଯେ ଆମେ ଯଦି କହିବା ରାମ ସ୍କୁଲକୁ ଗଲା, ତେଣୁ ରାମ ହେଲା କର୍ତ୍ତା, ସ୍କୁଲ ହେଲା କର୍ମ ଓ ଗଲା ହେଲା ସମାପିକା କ୍ରିୟା। ବେଳେବେଳେ ବିଧେୟ ଅସାମିପିକା କ୍ରିୟା ଯୁକ୍ତ ମଧ୍ୟ ହୋଇଥିବାର ଆମେ ସୂଚନା ପାଉ। ସବୁବେଳେ ବିଧେୟଟି ପାଇଁ ଯେଉଁ କର୍ମ ଆମେ ଉଦ୍ଦିଷ୍ଟ କରିଥାଉ, ଇଏ ସବୁବେଳେ ସମାପ୍ତ ହୁଏ ନା, ବେଳେବେଳେ ଅସମାପ୍ତ ହେଇକି ଥାଏ। ଯେମିତି ରାମ ସ୍କୁଲକୁ ଯିବ, ଅର୍ଥାତ୍ ସେ ଯାଇନାହିଁ, ଭବିଷ୍ୟତରେ ଯିବ। ତେଣୁ ଆଉ ଗୋଟେ କ'ଣ, ମାନେ ଅତୀତରେ ଯୋଉଟା ସମାପ୍ତ ହେଇଯାଇଛି, ରାମ ସ୍କୁଲକୁ ଯାଇଥିଲା। ତେଣୁ ଆମେ ସବୁବେଳେ ସମାପିକା କ୍ରିୟାଟା ଅତୀତ ଏବଂ ବର୍ତ୍ତମାନ କାଳରେ ହେଇପାରେ, ଯୋଉଟାକି ସମାପ୍ତ ହେଇଯାଉଛି। ସମାପିକା କ୍ରିୟା ବେଳେବେଳେ କ'ଣ ହୁଏ ନା ଅସମାପ୍ତ ହେଇକି ରହେ, ଭବିଷ୍ୟତରେ ହେବ ବୋଲିକି ରହେ। ତ
ତେଣୁ ସବୁବେଳେ ଗୋଟେ ବାକ୍ୟରେ ଯେଉଁ କ୍ରିୟା ବ୍ୟବହୃତ ହୁଏ ସେ ସବୁବେଳେ ସମାପିକା କ୍ରିୟାଯୁକ୍ତ ନ ହୋଇକି ମଧ୍ୟ ବେଳେବେଳେ ଅସମାପିକା କ୍ରିୟାଯୁକ୍ତ ହେଇଥାଏ। ଏବଂ ଯେଉଁଟା ଟିକେ ଆଗରୁ ମୁଁ କହିଲି ଯେ ବେଳେବେଳେ କ'ଣ ହୁଏ ନା ଗୋଟିଏ ବାକ୍ୟରେ କର୍ମ ଉୟ ହେଇକି ରହିଥାଏ ଏବଂ ସେଇ ମାନେ ଲୁଚିକି ରହିଥାଏ, ସେ କର୍ମକୁ ଆମେ ପ୍ରଶ୍ନ ପଚାରିକି ବାହାର କରିବା ପାଇଁ ପଡ଼ିବ। କ'ଣ ସେ ଯେଉଁ ଯେଉଁ ବ୍ୟକ୍ତି ଉଦ୍ଦେଶ୍ୟରେ ଆମେ କହୁଛୁ, ସେ କ'ଣ କର୍ମ କରିବା ପାଇଁ ଚାହୁଁଛନ୍ତି ସେ ବିଷୟରେ ଆମେ ପ୍ରଶ୍ନ ପଚାରିକି ତାକୁ ବାହାର କରିବା ପାଇଁ ପଡ଼େ। ଏବଂ ବେଳେବେଳେ ପ୍ରଶ୍ନ ପଚାରିକି ମଧ୍ୟ ଶ୍ରୋତା ବା ଯିଏକୁ ବୁଝିବା ପାଇଁ ଚାହୁଁଛନ୍ତି ସେ ବେଳେବେଳେ ବୁଝିଯାଆନ୍ତି। ତ ଯାହା ବି ହଉ, ଆମେ ଯେମିତି କହୁଛୁ ବ୍ୟଞ୍ଜନ ଲକ୍ଷଣରେ ସେଟା ତ ଏଠି ନାହିଁ, ମୁଁ କହିବି ସନ୍ଧ୍ୟା ହେଇଗଲା। ସନ୍ଧ୍ୟା ହେଇଗଲା ବୋଲି କହିଲା ମାତ୍ରେ ଯିଏ ଯେଉଁ କର୍ମ ପାଇଁ ଅଛି ସେ ନିଶ୍ଚିତ ଭାବରେ ବୁଝିଯିବ କ'ଣ କରିବା ପାଇଁ ପଡ଼ିବ। ଯଦି ଗୃହକର୍ତ୍ତା କହୁଛନ୍ତି ସନ୍ଧ୍ୟା ହେଇଗଲା, ତେବେ ବାକ୍ୟଟି ସମ୍ପୂର୍ଣ୍ଣ ହେଲେ ମଧ୍ୟ ତା ଭିତରେ କର୍ମଟି ଲୁଚିକି ରହିଛି। ସନ୍ଧ୍ୟା ହେଲା, ସନ୍ଧ୍ୟା ଦୀପ ଦିଅ, ପିଲାମାନେ ପାଠ ପଢ଼ି ବସ, ଇତ୍ୟାଦି ଇତ୍ୟାଦି ଏସବୁ ଆସିବ। ତେବେ ଯାହା ହଉ, ସେ ଦିଗକୁ ଆମେ ଯିବା ନାହିଁ। ବର୍ତ୍ତମାନ ଆମେ ଦେଖିବା ଯେଉଁ ବିଧେୟ ପାଇଁ ଯେଉଁ ଆମେ କ୍ରିୟା ବ୍ୟବହାର କରୁଛୁ, ସେ କ୍ରିୟାଟି ବେଳେବେଳେ କ'ଣ ହୁଏ ସକର୍ମକ ହୋଇଥାଏ, ଆଉ ବେଳେବେଳେ ଅକର୍ମକ ମଧ୍ୟ ହେଇଥାଏ। ଏଭଳି ଦୁଇ ଭାଗରେ କ୍ରିୟା ରହିଛି। ଯେଉଁ କ୍ରିୟାପଦ ଆମେ ବ୍ୟବହାର କରୁ ବେଳେବେଳେ ସକର୍ମକ କ୍ରିୟା ହୁଏ, ବେଳେବେଳେ ଅକର୍ମକ କ୍ରିୟା ହୁଏ। ତେଣୁ ବିଶେଷଣ ଭିତରେ ଯେତେବେଳେ ଆମେ ଆସିବା, ତେବେ ଆମେ ଦେଖିବା ପ୍ରଥମ ହେଲା କ୍ରିୟା ହେଉଛି ସମାପିକା ହେଇପାରିବ, କ୍ରିୟା ମଧ୍ୟ ଅସମାପିକା କ୍ରିୟା ହେଇପାରିବ ବାକ୍ୟରେ ବ୍ୟବହାର କଲାବେଳେ। କର୍ମ ଯାହା ହେଇଥାଉ ନା କାହିଁକି, ସେ କର୍ମ ସମ୍ପୂର୍ଣ୍ଣ ହେଇଛି କିମ୍ବା ସମ୍ପୂର୍ଣ୍ଣ ଭବିଷ୍ୟତରେ ହେବ, ତେଣୁ ଏଇ ସବୁ ବିଷୟରେ ଆମେ ଜାଣିଲେ। ତାପରେ ଦେଖିବା ଯେଉଁ କର୍ମ କଥା କୁହାଯାଉଛି, କ୍ରିୟାପଦ ରହିଲା କର୍ମ ସହିତ ଯୋଡ଼ି ହେଇକି, ସେ କ୍ରିୟାପଦଟି ସକର୍ମକ ହେଉଛି କିମ୍ବା ଅକର୍ମକ ହେଉଛି। ଆମେ ଏଇଠି ଦେଖିବା ସକର୍ମକ କ୍ରିୟା କ'ଣ ନା, ପିଲାଟିକୁ କାହାଣୀଟିଏ କୁହ, ପିଲାଟିକୁ କାହାଣୀଟିଏ କୁହ। ଏଠାରେ କାହାଣୀ ହେଉଛି କର୍ମ, ତେଣୁ କାହାଣୀ ହେଲା କର୍ମ, ତେଣୁ କାହାଣୀ କର୍ମ ରୂପେ କୁହ କ୍ରିୟା ସହିତ ସଂଯୁକ୍ତ ହୋଇଥିବାରୁ ସକର୍ମକ କ୍ରିୟାପଦ ରୂପେ ଚିହ୍ନିତ ହେଲା। ସେମିତି ଆମେ ଯଦି କହିବା ଭିକାରୀକୁ ଭିକ୍ଷା ଦିଅ, ତେଣୁ ଏଠି ଦିଅ ସହିତ ଭିକ୍ଷା କର୍ମଟି କ'ଣ ନା ସକର୍ମ ହେଇଥିବାରୁ ଯୋଡ଼ି ହେଇକି ରହିଥିବାରୁ ଆମେ ତାକୁ ସକର୍ମକ କ୍ରିୟା ବୋଲି କହିଥାଉ। ସେମିତି ଅକର୍ମକ କ୍ରିୟା କ'ଣ ନା, ସେ ଯିବ, ମୁଁ ଯିବି, ମୁଁ ଖାଇବି, ସେ ଖାଇବ, ଇତ୍ୟାଦି। ଏଠାରେ କର୍ମ ଉଭୟ ରହିଯାଉଛି, ତେଣୁ କର୍ମ ଯେଉଁଠି ଲୁଚିକି ରହିଗଲା ସେଇଠି ଉଦ୍ଦେଶ୍ୟ କ'ଣ ହେଇଯାଉଛି ନା ଅକର୍ମକ କ୍ରିୟାପଦ ସହିତ ସେ କ'ଣ ହେଉଛି ଆତ୍ମପ୍ରକାଶ କରୁଛି। ଯେତେବେଳେ କର୍ମ ସହିତ ଆତ୍ମପ୍ରକାଶ କଲା, ରାମ ସ୍କୁଲକୁ ଯିବ, ସ୍କୁଲ ହେଉଛି କର୍ମ, ତେଣୁ ସେ କ୍ରିୟାପ୍ରଦ ହେଇଗଲା କ'ଣ ସକର୍ମକ ହେଇଯାଉଛି। ତେଣୁ ହଁ, ଏଇଠି ମୁଁ ଆଉ ଗୋଟେ ପଚାରିବି ଯେ ଏଇ ସକର୍ମକ ଅକର୍ମକ ଭିତରେ ଆଉ କ'ଣ ଅବୁଝା ରହିଲା? ହ୍ୟାଲୋ, କିଏ ପଚାରିବେ? ସାର୍ ମୋର ଟିକେ ପଚାରିବାର ଅଛି। ହଁ ପଚାର ପଚାର ସାର୍, ସେ ଯୋଉ କର୍ମ ଆଉ କ୍ରିୟା ଏଇ ଦୁଇଟି ଯୋଉ ଶବ୍ଦ, ଏ ଦୁଇଟା ସମାନ ଅର୍ଥ ଶବ୍ଦ ନୁହେଁ କି? ସାର୍ ଭାବନ୍ତୁ, ଏ କର୍ମ ଆଉ କ୍ରିୟା ଏ ଦୁଇଟି ଶବ୍ଦ ଏ ସମାନ ଶବ୍ଦ ନୁହେଁ କି? ତ ସମାପ୍ତ ସମାନ ଅର୍ଥକ ଶବ୍ଦ, କ୍ରିୟାକୁ ମଧ୍ୟ ଆମେ ଗୋଟେ କର୍ମ କହିପାରୁଛେ ନା? ନାଇଁ, କ୍ରିୟା ଶୁଣନ୍ତୁ, କର୍ମ ଏବଂ କ୍ରିୟା ଭିତରେ ଆମକୁ ବେଳେବେଳେ ସମାନ ଲାଗିଲେ ମଧ୍ୟ ସେ ଟିକେ ତାର ସାମାନ୍ୟ ପାର୍ଥକ୍ୟ ରହୁଛି। ଶୁଣନ୍ତୁ, ମନେ କରନ୍ତୁ, ଆପଣଙ୍କୁ ରିକ୍ୱେଷ୍ଟ, ହଁ କୁହନ୍ତୁ, ସାର୍ କୁହନ୍ତୁ। ନାଇଁ ନାଇଁ ଶୁଣନ୍ତୁ, ଆମେ ଯେତେବେଳେ କ୍ରିୟା ବୋଲି କହୁଛୁ, କ୍ରିୟା ହଉଛି ସବୁବେଳେ କ'ଣ ନା, ସେ ସମାପ୍ତ କର୍ମକୁ ସମାପ୍ତି କରିବା ପାଇଁ ସେ ହଉଛି ସୂଚିତ କରିଥାଏ। କ୍ରିୟା ସବୁବେଳେ କର୍ମକୁ ସମାପ୍ତ କରିବ କି ଅସମାପ୍ତ କରିବ
ସେ ଆକୁ ସୂଚନା ଦିଏ, ବୁଝିଲା କି ନାହିଁ? ହଁ, କର୍ମ ସହିତ କ୍ରିୟା ଯେତେବେଳେ ସଂଯୁକ୍ତ ହେଇକି ରହୁଛି, ଆପଣଙ୍କର କର୍ମଟି ସମ୍ପୂର୍ଣ୍ଣ ହେଲା କି ନାହିଁ ସେଇଟା କ୍ରିୟା ହିଁ ସୂଚନା ଦିଏ, ବୁଝିପାରିଲେ ନା ନାହିଁ? ସାର୍ ମୋର କହିବା କଥା ଯେ ରାମ ଖାଇଲା ଭାତଟା କଣ ଗୋଟେ କର୍ମ ହେଇପାରେ, ଖାଇଲା ଗୋଟେ କ୍ରିୟା ହେଇପାରେ କର୍ମ ହେଇପାରେ, କିନ୍ତୁ ଭାତଟା କଣ ଗୋଟେ କର୍ମ ହେଇପାରିବ? ଭାତ ଶୁଣ, କଣ ଖାଇଲା ବୋଲି ଯଦି ପ୍ରଶ୍ନ ପଚାରିବେ ପୁରା ସେଇଟା କର୍ମ ଆସିବ? କଣ ଖାଇଲା ତା ଆନ୍ସର ଭାତ ହବ, କିନ୍ତୁ ମୋର କହିବା ସେ କନସେପ୍ଟ ଯେ ଆପଣମାନଙ୍କୁ ମୋର ରିକ୍ୱେଷ୍ଟ ସେଇଠି କର୍ମଟା ଆମେ କନସେପ୍ଟ ଦବା ଠିକ ହବ ନା ଟିକେ ଅନ୍ୟ ୱାର୍ଡ ଦେଲେ ସେଟା ଟିକେ ବେଟର ହବ, ସେଟା ଆପଣମାନେ ସାର୍ ଚିନ୍ତା କରନ୍ତୁ। ନାଇଁ, ଅନ୍ୟ ୱାର୍ଡ ଆମେ ଯଦି ଦେଇପାରିବା ଆମେ ତା ବିଷୟରେ ଚିନ୍ତା କରିବା ତାକୁ କଣ ୱାର୍ଡ ଦବା ବୋଲି, କାହିଁକି ଆମେ ଯେତେବେଳେ ପାଠ ପଢିବା ପାଇଁ ଆସୁଛୁ ବା ପଢଉଛୁ ଆମେ ସବୁବେଳେ ଆପଣଙ୍କର ଦିଟା କଥା ଆପଣ ଦେଖନ୍ତୁ, ଆମେ ଯେତେବେଳେ ପାଠ ପଢଉଛୁ ବା ପଢୁଛୁ ଆମର କେତେ ଗୁଡାକ ନିୟମ ରହିଛି। ଆମେ ଯେତେବେଳେ କବିତା ଲେଖୁଛୁ କବିତାକୁ ଧାରା ଆମେ ବଦଳେଇ ଦେଇପାରିବା, କିନ୍ତୁ ବ୍ୟାକରଣ ବା ଭାଷା ତତ୍ତ୍ୱର ଧାରାକୁ ଆମେ ସହଜରେ ବଦଳେଇ ପାରିବା ନାହିଁ। ତାର ଗୋଟେ ଧାରା ରହିଛି, ତାର ଗୋଟେ ନିୟମ ରହିଛି, ତାର ଗୋଟେ ସୂତ୍ର ରହିଛି, ସେ ସୂତ୍ରକୁ ଆମେ ସହଜରେ ବଦଳେଇ ଦେଇପାରିବା ନାହିଁ। ଯୋଉ କଥା କହିଲେ ଆମେ ସେ ବିଷୟରେ ପରବର୍ତ୍ତୀ ଚିନ୍ତା କରିବା, କିନ୍ତୁ ଯେହେତୁ ସଂସ୍କୃତରେ ଏବଂ ଓଡ଼ିଆ ବ୍ୟାକରଣ ପରବର୍ତ୍ତୀ ସଂସ୍କୃତ ଆଧାର କରି ଯେଉଁ ବ୍ୟାକରଣ ଲେଖାଯାଇଛି, ସ୍କୁଲକୁ ଗଲା ଭାତ ଖାଇଲା ବଜାରକୁ ଗଲା, ତେଣୁ ସ୍କୁଲ ଭାତ ବଜାର ଏଇ ଯେଉଁ ତିନିଟା ଜିନିଷ ମଝିରେ ରହିଯାଉଛି ତାକୁ ଯଦି କ୍ରିୟା ବୋଲି ସଂସ୍କୃତ ବ୍ୟାକରଣରେ ଗ୍ରହଣ କରାଯାଇଛି ଏବଂ ଓଡ଼ିଆ ବ୍ୟାକରଣ ଗ୍ରହଣ କରାଯାଇଛି, ତାକୁ ମୁଁ ଏଇଠି କ୍ଲାସରୁମ୍ରେ ବସିକି ତାର ଅନ୍ୟ ନାଁ ହସ୍ତ ଦେଇପାରିବି ନାହିଁ। ତାକୁ ପରବର୍ତ୍ତୀ ସମୟରେ ଆମେ ଚିନ୍ତା କରିବୁ, ଆମେ ଯେଉଁମାନେ ବ୍ୟାକରଣ ବିଷୟରେ ଆଲୋଚନା କରୁଛୁ, ଲିଙ୍ଗୁଇଷ୍ଟିକ୍ସ ବିଷୟରେ ଆଲୋଚନା କରୁଛୁ, ମନକୁ ଗୋଟେ ପ୍ରଶ୍ନ ଆସିଲା ନିଶ୍ଚିତ ଭାବରେ ଏହି ବିଷୟରେ ଆମେ ଚିନ୍ତା କରିବୁ ତାକୁ କର୍ମ କୁହାଯିବ ନା ଅନ୍ୟ କିଛି କୁହାଯିବ, ଏବଂ ଇଂରାଜୀରେ ତ ତାକୁ ଭାର୍ବ ବୋଲି କୁହାଯାଇଛି, ସୂଚନା କରିଦିଆଯାଇଛି, ଇଂରାଜୀ ବ୍ୟାକରଣରେ ମଧ୍ୟ ତାକୁ ଭାର୍ବ ବୋଲି କୁହାଯାଇଛି। ରାମ ଇଜ୍ ଗୋଇଂ ଟୁ ସ୍କୁଲ, ସ୍କୁଲଟା ହଉଛି ଭାର୍ବ ବୋଲି ସୂଚନା ଦିଆଯାଇଛି ଇଂରାଜୀରେ। ତେଣୁ ଅନ୍ୟାନ୍ୟ ଯୋଉ ବ୍ୟାକରଣ ରହିଛି ସବୁଥିରେ ଆମେ ବଙ୍ଗଳା ବ୍ୟାକରଣ ଦେଖୁଛୁ, ହିନ୍ଦୀ ବ୍ୟାକରଣ ପଢ଼ିଛୁ, ଏଇଥିରେ ଏଇ ଯୋଉ କର୍ମ ବୋଲି ଆମେ କହୁଛୁ ତାକୁ ଆମେ ସେଇ ଶବ୍ଦଟିକୁ ହିଁ କର୍ମ ଭାବରେ ଗ୍ରହଣ କରାଯାଉଛି। ତେବେ ଆମେ ଦେଖିବା ପରବର୍ତ୍ତୀ ସମୟରେ ଚିନ୍ତା କରିବା, ମୁଁ ଏଇଠି ଆଉ ଥରେ କହିଦଉଛି, ଯୋଉଠି କ୍ରିୟା ସହିତ କର୍ମଟି ସଂଯୁକ୍ତ ହେଇକି ଥାଏ ତାକୁ ସକର୍ମକ କ୍ରିୟା ବୋଲି କୁହାଯାଏ, ଯୋଉଠି କ୍ରିୟା ସହିତ କର୍ମ ସଂଯୁକ୍ତ ହେଇନାହିଁ ତାକୁ ଅକର୍ମକ କ୍ରିୟା ବୋଲି କୁହାଯାଏ। ଯେମିତି ମୁଁ ଖାଇବି, ଏଠି ମୁଁ କ'ଣ ଖାଇବି ବୋଲି ସେଠି କର୍ମଟା ଯୋଡ଼ା ଯାଇ ନାହିଁ, ମୁଁ ଭାତ ଖାଇବି କି ମୁଁ ରୁଟି ଖାଇବି କି ମୁଁ କ'ଣ ସିମେଇ ଖାଇବି, ତେଣୁ ଭାତ ରୁଟି ସିମେଇଟା କର୍ମ ଭାବରେ ନିଆଯାଉଛି, ଇଏ ଗୋଟେ ଖାଦ୍ୟ କିନ୍ତୁ ତାକୁ କର୍ମ ଭାବରେ ଆମେ ଗ୍ରହଣ କରୁଛୁ, ଇଂରାଜୀ ତାକୁ ଭାର୍ବ ଭାବରେ ଗ୍ରହଣ କରାଯାଇଛି। ଯଦି ଖାଇବା ସହିତ ଭାତ କି ରୁଟି ଯୋଡ଼ା ହେଇକି ରହିଛି ତେବେ ଆମେ ତାକୁ ସକର୍ମକ କ୍ରିୟା ବୋଲି କହିବା, ଯଦି କର୍ମ ତା ଭିତରେ ନାହିଁ ତାକୁ ଅକର୍ମକ କ୍ରିୟା ବୋଲି କହିବା। ଏବେ ବୁଝିଗଲେ କି ନାହିଁ, ବୁଝିପାରିଲେ ନା ଆଗକୁ ବଢିବା? ହ୍ୟାଲୋ, ଆଜ୍ଞା ସାର୍। ହଁ, ତା ବୁଝିହେଲା, ସକର୍ମକ କ୍ରିୟା କାହାକୁ କହୁଛନ୍ତି, ଅକର୍ମକ କ୍ରିୟା କାହାକୁ କହୁଛନ୍ତି? ଆଜ୍ଞା, ହଁ ହଁ, ଯୋଉଠି ବୁଝି ନ ପାରିବେ ମତେ ସାଙ୍ଗେ ସାଙ୍ଗେ ଅଟକେଇ ପ୍ରଶ୍ନ ପଚାରିବେ, ଆଉ ତେଣୁ ଆଗକୁ ବଢୁଛି। ତାପରେ ଆମେ ଦେଖିବା ଯେ ଏ ଯେଉଁ ବାକ୍ୟରେ ବେଳେବେଳେ କ'ଣ ହୁଏ, ବିଧେୟ ଯୋଉଟା ବାକ୍ୟର ସବୁଠାରୁ ବଡ କଥା ଯାହା କର୍ତ୍ତା ପାଇଁ କୁହାଯାଇଥାଏ, ବେଳେବେଳେ ଦ୍ୱି କର୍ମକ କ୍ରିୟା ମଧ୍ୟ ହେଇଯାଏ। ବେଳେବେଳେ ଗୋଟିଏ ଗୋଟିଏ ବାକ୍ୟରେ ଆମେ ଦେଖିବା ଗୋଟିଏ କର୍ମ ନଥାଇକି ଯେତେବେଳେ ଦୁଇଟା କର୍ମ ଏକ ସାଙ୍ଗରେ ସଂଯୁକ୍ତ ହେଇକି ରହିଯାଏ ସେତେବେଳେ ଆମେ ତାକୁ ଦ୍ୱିକର୍ମକ କ୍ରିୟା ମଧ୍ୟ କହିଥାଉ। ଯେମିତି କୁହାଯାଏ ଯେ ଶିକ୍ଷକ ଛାତ୍ରକୁ ପାଠ ପଢାଉ ଅଛନ୍ତି, ପଢାଇବା ଗୋଟିଏ କର୍ମ ଏବଂ ପାଠ ମଧ୍ୟ ଗୋଟିଏ କର୍ମ, ତେଣୁ ଦୁଇଟି କର୍ମ ରହିଥିବାରୁ ଆମେ ତାକୁ ଦ୍ୱିକର୍ମକ କ୍ରିୟା ମଧ୍ୟ କହୁ। ଏଠାରେ ପାଠ ଗୋଟେ କର୍ମ, ପଢାଇବା ମଧ୍ୟ ଗୋଟେ କର୍ମ, ତେଣୁ ଯୋଉଠି କର୍ମ ସବୁବେଳେ ଦୁଇଟି ଥାଏ, ଦୁଇଟି କଥା ଏକା ସାଙ୍ଗରେ କୁହାଯାଉଛି, ସମାପିକା କ୍ରିୟା ସହିତ ହେଇକି ରହୁଛି, ତେଣୁ ତାକୁ ଆମେ ଦ୍ୱିକର୍ମକ କ୍ରିୟା ମଧ୍ୟ
ଆମେ କହିଥାଉ, ବୁଝିହେଲା ନା ନାହିଁ? ତେବେ ଆମେ ଏଠି ଦେଖିବା ଯେ ଦ୍ୱିକର୍ମକ କ୍ରିୟାରେ ସବୁବେଳେ ଦୁଇଟି ଯାକ କର୍ମରୁ କୌଣସି ନା କୌଣସି ଗୋଟିଏ କର୍ମ ଟିକେ ଗୌଣ ରହିବ, ଆଉ କୌଣସି ନା ଗୋଟିଏ କର୍ମ କ'ଣ ହବ, ମୁଖ୍ୟ କର୍ମ ହେଇଯିବ ଦ୍ୱିକର୍ମକ କ୍ରିୟାରେ। ଯେମିତି ଦ୍ୱିକର୍ମକ କ୍ରିୟାରେ କ'ଣ ହେଲା ନା, ମାନେ ପାଠ ହେଉଛି ଗୌଣ କର୍ମ, ପଢ଼ାଇବା ହେଉଛି ମୁଖ୍ୟ କର୍ମ। ଶିକ୍ଷକ ଛାତ୍ରକୁ ପଢ଼ାଉଅଛନ୍ତି, ତେଣୁ ପଢ଼ାଉଅଛନ୍ତି ମାନେ ମୁଖ୍ୟ କର୍ମ ହେଲା, ପାଠ ପଢ଼ାଉଅଛନ୍ତି ଇଏ ହେଉଛି ଆଉ ଟିକେ ଅଧିକା ଯୋଡ଼ି ଦିଆଗଲା, ତେଣୁ ଆମେ ତାକୁ ଦ୍ୱିକର୍ମକ କ୍ରିୟା କହିଲେ। ତେଣୁ ପାଠ ହେଉଛି ଗୌଣ ଆଉ ପଢ଼େଇବା ହେଉଛି ମୁଖ୍ୟ, ତେଣୁ ଗୌଣ କର୍ମ ମୁଖ୍ୟ କର୍ମ ଭାବରେ ବାକ୍ୟରେ ସଂଯୁକ୍ତ ହେଇକି ରହୁଛି। ତେବେ ଇଏ ହେଉଛି ଆମର ଗୋଟିଏ ବାକ୍ୟ ମଧ୍ୟରେ ଯେଉଁ ଆମେ ଶବ୍ଦପୁଞ୍ଜ ସଂଯୁକ୍ତ କରି, ଅର୍ଥପୂର୍ଣ୍ଣ ଶବ୍ଦ ସଂଯୁକ୍ତ କରି ଯେଉଁ ମନର ଭାବକୁ ସମ୍ପୂର୍ଣ୍ଣ ଭାବରେ ବୁଝେଇଥାଉ, ସେଇ ବାକ୍ୟ ଭିତରେ ଆମେ ଯେଉଁ ଦୁଇଟି ଅଂଶ ରହିଲା, ଗୋଟିଏ ହେଉଛି ଉଦ୍ଦେଶ୍ୟ, ଆଉ ଗୋଟିଏ ଅଂଶ ହେଲା ବିଧେୟ। ତେଣୁ ଆମେ ଉଦ୍ଦେଶ୍ୟକୁ ଆମେ ଦେଖିଲେ କ'ଣ ନା, ଉଦ୍ଦେଶ୍ୟ ସବୁବେଳେ ଗୋଟିଏ ବିଶେଷ ପଦ ଭାବରେ ବାକ୍ୟ ମଧ୍ୟରେ ସୂଚିତ ହେଇଥାଏ, ଏବଂ ଇଏ ହେଉଛି ବାକ୍ୟର ମୁଖ୍ୟ ଅଂଶ, ଏବଂ ତାହା ପାଇଁ ବାକ୍ୟରେ ଯାହା କିଛି କହିବାକୁ ପଡ଼େ ଏବଂ ସୂଚନା ଦିଆଯାଏ ସେ ହେଉଛି କର୍ତ୍ତା, ଏବଂ କର୍ତ୍ତା ପାଇଁ ଯାହା ବାକ୍ୟ ମଧ୍ୟରେ କୁହାଯାଇଥାଏ ସେ ହେଉଛି ବିଧେୟ, ଏବଂ ଏ ବିଧେୟ କ'ଣ ନା କ'ଣ ହୁଏ ନା, ତାକୁ ଦୁଇ ଭାଗରେ ଆମେ ବିଭକ୍ତ କରିଥାଉ, ସେ ହେଉଛି ଗୋଟିଏ କ'ଣ ସକ୍ରମକ କ୍ରିୟା ସହିତ ସଂଯୁକ୍ତ ହେଇକି ଆତ୍ମପ୍ରକାଶ କରେ, କିମ୍ବା ବେଳେବେଳେ ଅକର୍ମକ କ୍ରିୟା ଭାବରେ ସଂଯୁକ୍ତ ହେଇକି ମଧ୍ୟ ତାର ମନର ଭାବକୁ ସମ୍ପୂର୍ଣ୍ଣ ଭାବେ ପ୍ରକାଶ କରିଥାଏ। ଏବଂ ଅନେକ ସମୟରେ ଏଇ ଯେଉଁ କ୍ରିୟା ରହିଛି, କ୍ରିୟା ବେଳେବେଳେ କ'ଣ ହୁଏ ସମାପିକା କ୍ରିୟା ଯୁକ୍ତ ହେଇପାରେ, ବେଳେବେଳେ ଅସମାପିକା କ୍ରିୟା ଯୁକ୍ତ ମଧ୍ୟ ହେଇପାରେ। ଯେଉଁଠି କ୍ରିୟା ସହିତ କର୍ମ ରହିଲା ସେ ହେଉଛି ସକର୍ମକ, ଯେଉଁଠି କ୍ରିୟା ସହିତ କର୍ମ ନାହିଁ ଅର୍ଥାତ୍ ମୁଁ ଭାତ ଖାଇଲି କର୍ମ ହେଲା ଭାତ, ଯେଉଁଠି ମୁଁ ଖାଲି ଖାଇଲି ରହିଲା ମୁଁ ଖାଇଲି ତେବେ ଏଠି କର୍ମ ନାହିଁ, ତେଣୁ ଅକର୍ମକ କ୍ରିୟା। ବେଳେବେଳେ ବାକ୍ୟରେ ଯେ ଉଦ୍ଦେଶ୍ୟ ଦ୍ୱିକର୍ମକ ମଧ୍ୟ ହେଇଯାଏ, କ'ଣ ଶିକ୍ଷକ ଛାତ୍ରକୁ ପାଠ ପଢ଼ାଉଅଛନ୍ତି, ତେଣୁ ପାଠ ଏବଂ ପଢ଼େଇବା ଇଏ ହେଉଛି ଦୁଇଟା କର୍ମ ରହିଲା, ଏବଂ ବାକ୍ୟ ମଧ୍ୟରେ ଯେଉଁଠି ଦୁଇଟା କର୍ମ ରହିବ ସେ ବାକ୍ୟ କ'ଣ ହୁଏ ନା, ବେଳେବେଳେ ଗୋଟିଏ ଗୌଣ କର୍ମ ହେଇଯିବ ଆଉ ଗୋଟେ ମୁଖ୍ୟ କର୍ମ ହେଇଯିବ। ତେଣୁ ପାଠ ହେଉଛି ଏଠି ଗୌଣ ଏବଂ ପଢ଼େଇବା ହେଲା ମୁଖ୍ୟ କର୍ମ। ଉଦ୍ଦେଶ୍ୟ ବିଧେୟ ବୁଝିହେଲା? ମାନେ କଣ୍ଟିନ୍ୟୁ ସମାପ୍ତ ହେଇନାହିଁ, କାମଟା ଚାଲିଛି ଅଛନ୍ତି ରହିଲା, ପଢ଼ାଉଛନ୍ତି ଅଛନ୍ତି ବା ଛନ୍ତି ଯଦି ରହିଲା ତେବେ ସେଟା ହେଲା କ୍ରିୟା। ଆଉ ପାଠ ଏବଂ ପଢେଇବା ଦୁଇଟା ଯାକ କର୍ମ ହେଲା, ବୁଝିଲେ? ତାପରେ ଆମେ ଆସିବା ଦ୍ୱିତୀୟ ଏକକ, ବିଶେଷ୍ୟ ଆଉ ହେଲା ବିଶେଷଣ। ଦ୍ୱିତୀୟ ଏକକୁ ଆସିବା, ପ୍ରଥମ ଏକକ ସମସ୍ତେ ବୁଝିଗଲେ? ଦ୍ୱିତୀୟକ ଆସିବା, ବିଶେଷ ପଦ କାହାକୁ କହିବା, ବିଶେଷଣ ପଦ କାହାକୁ କହିବା। ଆମେ ପୂର୍ବରୁ ଯେତେବେଳେ ବାକ୍ୟ ବିଷୟରେ ଆଲୋଚନା କରୁଥିଲେ ମୁଁ ବିଶେଷ ପଦ ସମ୍ପର୍କରେ ଆଲୋଚନା କରୁଥିଲି, ବାକ୍ୟ ବା ଭାଷାର ଏକ ଅଂଶ ହଁ ବିଶେଷ ହେଉଛି କ'ଣ ନା, ବାକ୍ୟର ବା ଭାଷାର ଏକ ଅଂଶ ବିଶେଷ ଭାବରେ ଯେଉଁ ପଦ କୌଣସି ବ୍ୟକ୍ତି ଜାତି ବସ୍ତୁ ଗୁଣ ବା କ୍ରିୟାକୁ ପ୍ରକାଶ କରେ ତାହାକୁ ଆମେ ବିଶେଷ ପଦ ବୋଲି କହୁ। ଏ ବିଷୟରେ ଆମେ ପୂର୍ବରୁ ମୁଁ ଟିକେ ସୂଚନା ଦେଇଥିଲି। ଏବଂ ବିଶେଷ ପଦ କାହାକୁ କହନ୍ତି ନା, ବି ଉପସର୍ଗ ଶିଶ ଧାତୁ ଅପ୍ରତ୍ୟୟ ଯୁଗରେ ବିଶେଷ ଶବ୍ଦର ସୃଷ୍ଟି ହେଇଛି, ଯାହାର ଅର୍ଥ ହେଉଛି ବିଶିଷ୍ଟ ସ୍ୱତନ୍ତ୍ର ବା ଗୋଷ୍ଠୀ ବା ଭିନ୍ନ ଦଳ, ବୁଝିହେଲା ନା ନାହିଁ? କ'ଣ ବିଶେଷ ହେଉଛି କ'ଣ ନା, ବିଶିଷ୍ଟ, ବିଶିଷ୍ଟ ମାନେ ଇଏ ହେଉଛି ଶ୍ରେଷ୍ଠ ବୋଲି କହିବା,
ଅର୍ଥାତ୍ ବାକ୍ୟ ମଧ୍ୟରେ ଯିଏ ହେଉଛି ଶ୍ରେଷ୍ଠ ପଦ ତାକୁ ବିଶେଷ ପଦ ବୋଲି କହୁ। ସ୍ୱତନ୍ତ୍ର ବାକ୍ୟ ଭିତରେ ଇଏ ସ୍ୱତନ୍ତ୍ର ଭାବରେ ଆତ୍ମପ୍ରକାଶ କରେ, ବା ଗୋଷ୍ଠୀ ଗୋଟେ ଦଳଗତ ଭାବରେ ଆତ୍ମପ୍ରକାଶ କରେ। ଏଠି ଯଦି କହିବା ଗାଈମାନେ ପଡ଼ିଆରେ ଚରୁଛନ୍ତି, ତେଣୁ ଗାଈମାନେ ଗୋଟେ ଗୋଷ୍ଠୀ, ବା ପକ୍ଷୀ ଗୁଡ଼ିକ ଆକାଶରେ ଉଡ଼ୁଛନ୍ତି, ପକ୍ଷୀ ଗୁଡ଼ିକ ମାନେ ଗୁଡ଼ାଏ ପକ୍ଷୀ ହେଉଛି ଗୋଟେ ଗୋଷ୍ଠୀରେ ଆସିବ, ତେଣୁ ସେ ବିଶେଷ ପଦ ଭିନ୍ନ ଦଳ ବୋଲି ଆମେ କହିବା। ଭିନ୍ନ ଦଳ କ'ଣ ନା, ଯଦି ଦେଖିବା ବିଶେଷ ପଦ ଭିତରେ କ'ଣ କ'ଣ ରହିଛି, ଯେତେ ବିଶେଷ ପଦ ଅଛନ୍ତି ସେ କାହାକୁ କାହାକୁ ସୂଚନା କରୁଛି, ସେ ଦଳ କ'ଣ ନା, ଯଦି ଆମେ ପଶୁମାନଙ୍କୁ ସୂଚନା ଦେଲା, ସେ ପଶୁ ଭିତରେ କିଏ କିଏ ଅଛନ୍ତି, ଗାଈ ଗୋଡ଼ାଏ ପଶୁ ଭିତରେ ଗାଈ ଅଛନ୍ତି କି ଛେଳି ଅଛନ୍ତି କି ମେଣ୍ଢା ଅଛନ୍ତି, ଏମିତି ଗୋଟେ ଗୋଟେ ଦଳକୁ ମଧ୍ୟ ଆମେ ତାକୁ ସୂଚନା ଦେଉଥିବାରୁ ଇଏ ବିଶେଷ ପଦ ଗୁଡ଼ିକ କ'ଣ ହୁଏ ନା ବାକ୍ୟ ମଧ୍ୟରେ ସ୍ୱତନ୍ତ୍ର ଭାବରେ କ'ଣ ହୁଏ ନା ଆତ୍ମପ୍ରକାଶ କରନ୍ତି। ବାକ୍ୟ ମଧ୍ୟରେ ଯେଉଁ ପଦଟି ପ୍ରାଧାନ୍ୟ ଲାଭ କରି ବାକ୍ୟର ସମଗ୍ର ଅର୍ଥକୁ ନିଜ ଦ୍ୱାରା ପ୍ରକାଶ କରିବାକୁ ଚେଷ୍ଟା କରେ ତାହାକୁ ବିଶେଷ ବୋଲି କୁହାଯାଏ। ଗୋଟେ ବାକ୍ୟ ଭିତରେ ଯେଉଁ ପଦ ବାକ୍ୟର ସମଗ୍ର ଅର୍ଥକୁ ନିଜ ଦ୍ୱାରା ପ୍ରକାଶ କରିବାକୁ ଚେଷ୍ଟା କରେ ତାହାକୁ ଆମେ ବିଶେଷ ପଦ ବୋଲି କହିଥାଉ। ହଁ, ସେହି ପଦ ଏକ ସ୍ୱତନ୍ତ୍ର ପଦ, ତାର ଭିନ୍ନ ଭିନ୍ନ ରୂପ ବା ପ୍ରକାର ଭେଦ ଅଛି, ତାହାକୁ ହିଁ ଆମେ ବିଶେଷ ପଦ ବୋଲି କହିଥାଉ। ଏଇ ଯେଉଁ ବିଶେଷ ପଦ ତାର କ'ଣ ସ୍ୱତନ୍ତ୍ର ପ୍ରକାର ଭେଦ ରହିଥିବାରୁ ଆମେ ତା କ'ଣ କ'ଣ ପ୍ରକାର ଭେଦ ରହିଛି ଆମେ ସେ ବିଷୟରେ ଜାଣିବା। ବିଶେଷ ପଦ କହିଲେ ଖାଲି ଗୋଟିଏ ନୁହେଁ, ବିଶେଷ ପଦରେ ଯେଉଁ ତାର ବିଶେଷ ଭାବରେ ଭାଗ ଭାଗ କରାଯାଇଛି ତାକୁ ବିଶେଷ ପଦ ବୋଲିକି କହିବା। କ'ଣ କ'ଣ ସେ ବିଶେଷ ପଦ, କ'ଣ କ'ଣ ଭାଗ କରାଯାଇଛି, କିଭଳି ଭାବରେ ବିଶେଷ ପଦ ନିଜକୁ ଅନ୍ୟମାନଙ୍କ ଭିତରେ ପରିଚିତ କରାଏ, ବା ଆମେ କେମିତି ଜାଣିପାରିବା। ହଁ ହଁ କୁହ। ହଁ ହଁ ଶୁଣୁଛି, କୁହ। ହ୍ୟାଲୋ, ହଁ ଶୁଣିପାରୁଛି, କୁହ, ମୋ କଥା ସବୁ ଶୁଣିପାରୁଛନ୍ତି ତ? ହଁ ହ୍ୟାଲୋ, ହଁ ଶୁଣିପାରୁଛି। ହ୍ୟାଲୋ ହଁ ସାର୍, ଆପଣ ଆଗକୁ ପଢ଼ାନ୍ତୁ, ସାର୍ ଆପଣ ଆଗକୁ ପଢ଼ାନ୍ତୁ, ଆମେ ନୋଟ୍ କରୁଛୁ, ଯଦି ଡାଉଟ୍ ହବା ବୋଲେ ଆପଣଙ୍କୁ ଲାଷ୍ଟରେ କ୍ୱେଶ୍ଚିନ୍ ପଚାରିବୁ, ଆପଣ ଆନ୍ସର୍ ଦେବେ। ହଉ, ନାଇଁ ମୁଁ ଭାବୁଥିଲି ଏକାଥରେ ଧୀରେ ଧୀରେ ସବୁ କ୍ଲିଅର ହେଇକି ଯିବା ପାଇଁ, ଠିକ ଅଛି ମୁଁ କହୁଛି। ଆଚ୍ଛା, ଏଇ ଯେଉଁ ବିଶେଷ ପଦ ବାକ୍ୟ ମଧ୍ୟରେ ଯେଉଁ ବିଶେଷ ପଦ ରହିଛି ଏହାର ପ୍ରକାର ଭେଦ ରହିଛି, ପୂର୍ବରୁ ମୁଁ ଟିକେ ସୂଚନା ଦେଇଥିଲି ଯେ କ'ଣ କ'ଣ ରହିଛି ନା, ବିଶେଷ ପଦ ବ୍ୟକ୍ତି ଜାତି ବସ୍ତୁ ଗୁଣ ଏବଂ କ୍ରିୟା ଭେଦରେ ପାଞ୍ଚ ଭାଗରେ ବିଭକ୍ତ। ବ୍ୟକ୍ତି ବାଚକ ଆମେ ବିଶେଷ ବୋଲି କହୁ, ଯାହାକୁ ବ୍ୟକ୍ତିବାଚକ କହୁ ସେ ହେଉଛି ସଂଜ୍ଞାବାଚକ ଭାବରେ ମଧ୍ୟ ପରିଚିତ ହେଇଥାଏ ଏବଂ ନାମବାଚକ ବିଶେଷ ଭାବରେ ମଧ୍ୟ ପରିଚିତ ହେଇଥାଏ। ଏବଂ ଏହାର ତିନୋଟି ରହିଛି ନାଁ ରହିଛି, କିନ୍ତୁ ଉଦ୍ଦେଶ୍ୟ ହେଉଛି ଗୋଟିଏ, ବ୍ୟକ୍ତିବାଚକ ସଂଜ୍ଞାବାଚକ ନାମବାଚକ, ଏ ହେଉଛି ଗୋଟିଏ ପ୍ରଥମ। ତାପରେ ଆସିଲା କାହା କାହାକୁ ଆମେ କହିବା, ଏହା ଭିତରେ ଯେମିତିକି ରାମ ସୀତା ଗୋପବନ୍ଧୁ ଗାନ୍ଧୀ ଇଏ ମଧ୍ୟ ନାମବାଚକ ବିଶେଷରେ ଆସିବେ, ଗଙ୍ଗା ଯମୁନା ଗୋଦାବରୀ କାବେରୀ ନାମବାଚକ ବିଶେଷରେ ଆସିବେ, ହିମାଳୟ କାଞ୍ଚନଜଙ୍ଘା ଗଦନ ଇଏ ମଧ୍ୟ ନାମ ଆସିବ, ଇଏ ହେଉଛି ପର୍ବତର ନାମ, ଭାରତ ଶ୍ରୀଲଙ୍କା ଜାପାନ ରୁଷ ଦେଶର ନାମ ଇଏ ହେଉଛି ନାମବାଚକ ବିଶେଷରେ ଆସିବ। ଠିକ ସେହିଭଳି ଓଡ଼ିଶା ବିହାର ଦିଲ୍ଲୀ କେରଳ ରାଜ୍ୟର ନାମ, କଟକ ପୁରୀ ସହରର ନାମ, ଏଇଭଳି ଭାବରେ ଆମେ ଯଦି ଦେଖିବା ଗୀତା ଭାଗବତ ରାମାୟଣ ଗ୍ରନ୍ଥର ନାମ, ଯେଉଁଠି ନାମକୁ ପ୍ରକାଶ କଲା ଆମେ ତାକୁ ନାମବାଚକ ବିଶେଷ ବୋଲି କହିଥାଉ, ବା ସଂଜ୍ଞାବାଚକ ବିଶେଷ ବୋଲି କହିଥାଉ। ବେଳେବେଳେ ନାମବାଚକ ବିଶେଷ ପଦ କ'ଣ ହୁଏ ନା ଜାତିବାଚକ ବିଶେଷ ବେଳେବେଳେ ବ୍ୟବହୃତ ହେଇଥାଏ, ନାମବାଚକ ବିଶେଷ ପଦ ବେଳେବେଳେ ଜାତିବାଚକ ବିଶେଷ ପଦରେ ମଧ୍ୟ ବ୍ୟବହୃତ ହେଇଥାଏ। ଯେମିତି ସେକ୍ସପିୟରଙ୍କୁ ୟୁରୋପର କାଳିଦାସ ବୋଲି କୁହାଯାଏ, ତେଣୁ କାଳିଦାସ ଏଠି ଆଉ ନାମବାଚକ ବିଶେଷରେ ନ ଆସିକି ଏଠି ଜାତିବାଚକ ବିଶେଷରେ ଆସିଗଲେ। ସେମିତି କାବେରୀକୁ ଦକ୍ଷିଣର ଗଙ୍ଗା ବୋଲି କହନ୍ତି, କାବେରୀ ହେଉଛି ନାମବାଚକ ବିଶେଷ,
ବା ଗଙ୍ଗା ମଧ୍ୟ ନାମବାଚକ ବିଶେଷ, କିନ୍ତୁ କାବେରୀ ସହିତ ଗଙ୍ଗାକୁ ଯେତେବେଳେ ତୁଳନା କରାଗଲା ଗଙ୍ଗା ସେତେବେଳେ ଗୋଟେ ଜାତିବାଚକ ବିଶେଷରେ ଆସିଗଲା, କାରଣ ନଦୀ ଜାତି ଭିତରେ ସେ ଆସିଗଲେ, ସେକ୍ସପିୟର ବିଶିଷ୍ଟ ସାହିତ୍ୟିକ ଜାତି ଭିତରେ ଆସିଗଲେ। ମାର୍ଟିନ ଲୁଥରଙ୍କୁ ଆମେରିକାର ଗାନ୍ଧୀ ବୋଲି କହନ୍ତି। ମାର୍ଟିନ ଲୁଥର ହେଉଛନ୍ତି ଜଣେ ନାମବାଚକ ବିଶେଷ ବା ବ୍ୟକ୍ତିବାଚକ ବିଶେଷ, ଗାନ୍ଧୀ ହେଉଛନ୍ତି ନାମବାଚକ ବା ବ୍ୟକ୍ତିବାଚକ। କିନ୍ତୁ ମାର୍ଟିନ ଲୁଥର ଏବଂ ଗାନ୍ଧୀ କୋଉଥିରେ ଆସିଲେ? ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ହେଇପାରନ୍ତି, ବିଶିଷ୍ଟ ସମାଜସେବୀ ହେଇପାରନ୍ତି, ବିଶିଷ୍ଟ ଜନନାୟକ ହେଇପାରନ୍ତି। ତେଣୁ ଏଭଳି ଗୋଟିଏ ଜାତି ଭିତରେ ଆସିଯିବାରୁ ସେ ଆମେ ତାଙ୍କୁ ଜାତିବାଚକ ବିଶେଷ ଭାବରେ ଆମେ ତାଙ୍କୁ ଗ୍ରହଣ କରୁଛୁ। ତେବେ ଆମେ ଯେଉଁ ଜାତିବାଚକ ବିଶେଷ କଥା ନାମବାଚକ ବିଶେଷ କଥା ଆମେ କହୁଛେ, ନାମବାଚକ ବିଶେଷରେ କ'ଣ? ଆମେ ଯଦି ଦେଖିବା ଯେ ରାମ ସୀତା ହରି ଏସବୁ ନାମବାଚକ ବିଶେଷରେ ଆସିବେ। ଆମେ ତାକୁ ଯଦି ବାକ୍ୟରେ ପରିଣତ କରିବା, ରାମ ଖାଇବାକୁ ଗଲା, ହରି ବହି ପଢ଼ିଲା, କି ଗାନ୍ଧୀ ଭାରତକୁ ସ୍ୱାଧୀନତା ଆଣିଦେଲେ, ଏଭଳି ଭାବରେ ଗାନ୍ଧୀ ରାମ ହରି ସୀତା ଏସବୁ ନାମବାଚକ ବିଷୟରେ ଆସିବେ। ଜାତିବାଚକ ବିଶେଷରେ ଯୋଉ କଥା କହୁଥିଲି ତାକୁ ଯଦି ବାକ୍ୟରେ ପରିଣତ କରିବା, ମନୁଷ୍ୟ ଭଗବାନଙ୍କର ଶ୍ରେଷ୍ଠ ସୃଷ୍ଟି, ମନୁଷ୍ୟ ହେଉଛି ଗୋଟିଏ ଜାତି, ତେଣୁ ଭଗବାନଙ୍କର ଶ୍ରେଷ୍ଠ ସୃଷ୍ଟି ବୋଲି କହୁଛୁ। ଗାଈମାନେ ସନ୍ଧ୍ୟାରେ ଘରକୁ ଫେରିଲେ, ନଦୀ ଗର୍ଭ ଜଳା ବର୍ଷା ଜଳରେ ଫୁଲି ଉଠିଲା, ତେଣୁ ନଦୀ କହିଲେ ଗୋଟିଏ ଜାତିକୁ ବୁଝେଇଲା, ଯେତେ ନଦୀ ରହିଛି ସେଇ ନଦୀ ହେଉଛି ଗୋଟିଏ ଜାତିକୁ ବୁଝେଇଲା। ସେମିତି ବସ୍ତୁବାଚକ ବିଶେଷରେ ଲୁହା ସୁନା କାଚ ଏସବୁ ବସ୍ତୁବାଚକ ବିଶେଷ, ତାକୁ ଯଦି ବାକ୍ୟରେ ପରିଣତ କରିବା, ଲୁହା ଲଙ୍ଗଳ ସବୁଠୁ ମଜବୁତ, ସୁନାର ଦାମ ସବୁ ଧାତୁ ଭିତରେ ଅଧିକ, କିମ୍ବା କାଚ ଜିନିଷ ସାଇତିବା କଷ୍ଟକର, ଏଭଳି ଭାବରେ ଆମେ ବସ୍ତୁବାଚକ ବିଶେଷକୁ ବିଶେଷ ପଦକୁ ଆମେ ବାକ୍ୟରେ ବ୍ୟବହାର କରିପାରିବା। ସେମିତି ଗୁଣ ଯଦି ରହିଲା, ତେଣୁ ଗୁଣ କେମିତି ଆମେ ଦେଖିବା, ଆମେ ବେଳେବେଳେ କ'ଣ କରୁ ନା, ଗୁଣଟା ହେଉଛି ଗୁଣବାଚକ ବିଶେଷଟା ବିଶେଷଣକୁ ସୂଚିତ କରେ, କିନ୍ତୁ ବେଳେବେଳେ ଯେତେବେଳେ ବାକ୍ୟରେ ସିଏ ହେଉଛି ବିଶେଷ ପଦ ଭାବରେ ବ୍ୟବହୃତ ହୁଏ ସେତେବେଳେ ଗୁଣବାଚକ ବିଶେଷ ହେଇଯାଏ। ଯେମିତି ନମ୍ର ଭାବ ପାଇଁ ସେ ସର୍ବତ୍ର ପୂଜିତ, ସୁନ୍ଦରପଣରେ ତାର ସରି କିଏ? ଆମେ ଯଦି କହିବା ଝିଅଟି ଦେଖିବାକୁ ବହୁତ ସୁନ୍ଦର, ତେଣୁ ଝିଅଟି ହେଉଛି ଏଠି ବିଶେଷ ପଦ ହେଇଯିବ, ସୁନ୍ଦର ହେଉଛି ବିଶେଷଣ ହେଇଯିବ, ସେ ଆଉ ବିଶେଷ ହେବ ନାହିଁ। କିନ୍ତୁ ସୁନ୍ଦରପଣରେ ସେ ଝିଅକୁ ସରି କିଏ ଯଦି କୁହାଗଲା, ବାକ୍ୟକୁ ଆମେ ବଦଳେଇ ଦେବା, ତେବେ ସୁନ୍ଦରଟା ବିଶେଷ ପଦ ହେଇଯିବ ଆଉ ସେଠି ବିଶେଷଣ ହେବ ନାହିଁ। ସେଥିପାଇଁ ଆମେ ତାକୁ କହୁ ଗୁଣବାଚକ ବିଶେଷ ବୋଲି କହୁ। କ୍ଷମା ହିଁ ଜୀବନର ଶ୍ରେଷ୍ଠ ସମ୍ପଦ, ତେଣୁ କ୍ଷମା ହେଉଛି ଗୁଣବାଚକ ବିଶେଷରେ ପଳେଇ ଆସିଲା, ଏଠି ବିଶେଷଣ ପଦ ହେଇପାରିବ ନାହିଁ। ଆଉ କ୍ରିୟାବାଚକ ବିଶେଷରେ ଭୋଜନ ପଠନ ଦର୍ଶନ ଇତ୍ୟାଦି ଇତ୍ୟାଦି କୁ ଆମେ କ୍ରିୟାବାଚକ ବିଶେଷରେ ନେଇଯିବା, ଯେ କ'ଣ ଦର୍ଶନାଭିଳାଷୀ ମାନେ ଏଥର ଜଗନ୍ନାଥଙ୍କୁ ରଥରେ ଦର୍ଶନ କରିବାରୁ ବଞ୍ଚିତ ହେଲେ, ତେବେ ଏଠି ଦର୍ଶନଟି କ୍ରିୟାବାଚକ ବିଶେଷରେ ଆସିଯିବ, ଆଉ ବିଶେଷଣ ହେବ ନାହିଁ। ଦର୍ଶନ ଅଭିଳାଷୀ କୁ ଆମେ ଆଉ ବିଶେଷଣ କୁହାଯିବନି। ଦର୍ଶନ ଠାକୁରଙ୍କୁ ଦର୍ଶନ କରିବା ହେଉଛି ଗୋଟିଏ ଗୁଣ, କାହା ପାଖରେ ଥାଏ ନା, ଯେଉଁମାନେ ଭକ୍ତ ସେଇମାନଙ୍କ ପାଖରେ ହିଁ କେବଳ ଠାକୁରଙ୍କୁ ଦର୍ଶନ କରିବାର ଗୁଣ ଥାଏ, ଯିଏ ଜଗନ୍ନାଥଙ୍କୁ ଯିଏ ଭଲ ପାଉଥିବେ। ତେଣୁ ଏହାକୁ ଆମେ କହୁ ଯେ ବିଶେଷ ପଦ ଭାବରେ ଏସବୁ ଆମେ ଅଭିହିତ କରାଯାଇଛି। ତେଣୁ ଆମେ ତାକୁ ପାଞ୍ଚ ଭାଗରେ ବିଭକ୍ତ କଲେ, ନାମବାଚକ, ଜାତିବାଚକ, ବସ୍ତୁବାଚକ, ଗୁଣବାଚକ, କ୍ରିୟାବାଚକ। ଏବେ ବିଶେଷ ସରିଲା ପରେ ଆମେ ବିଶେଷଣ ପଦକୁ ଆମେ ବର୍ତ୍ତମାନ ଆସିବା, ଯେ ବିଶେଷଣ କହିଲେ ଯେଉଁ ପଦ ବିଶେଷ ପଦର ଗୁଣ ବା ଅବସ୍ଥାକୁ ସୂଚିତ କରେ ତାହାକୁ ବିଶେଷଣ ବୋଲି କହୁ। ଆମେ ଗୋଟେ ବାକ୍ୟ ଭିତରେ ଯେତେବେଳେ ଆମେ ତାକୁ ବ୍ୟବହାର କରୁଛୁ, ବାକ୍ୟରେ ଯେଉଁ ବିଶେଷ ପଦ ରହିଛି ସେ ଯାହାକୁ ଆମେ କର୍ତ୍ତା ବୋଲି କହୁ ବା ବିଧେୟ ଉଦ୍ଦେଶ୍ୟ ବୋଲି କହୁ, ସେ ଉଦ୍ଦେଶ୍ୟର ଯେଉଁ ଗୁଣ
ଅବସ୍ଥା କୁ ସୂଚିତ କରେ ତାହାକୁ ବିଶେଷଣ ପଦ ବୋଲି ଆମେ ତାକୁ କହୁ। ଏଇ ଯେଉଁ ବିଶେଷଣ ପଦ, ବିଶେଷଣ ପଦକୁ ଆମେ ପ୍ରାୟତଃ ଚାରି ଭାଗରେ ଆମେ ବ୍ୟବହାର ବିଭକ୍ତ କରିଛୁ। ସେଗୁଡ଼ିକ କ'ଣ କ'ଣ ବର୍ତ୍ତମାନ ଆମେ ଦେଖିବା। ବିଶେଷଣ ପଦ ଗୋଟେ ହେଉଛି ଗୁଣବାଚକ ବିଶେଷଣ, କ'ଣ ନା ଯେଉଁଠି କୌଣସି ବ୍ୟକ୍ତି, ବସ୍ତୁ, ଜାତି ବା ଯାହାର ଗୁଣକୁ ସେ ପ୍ରକାଶିତ କଲା, କୌଣସି ପ୍ରକାର ସ୍ୱତନ୍ତ୍ର ଗୁଣକୁ ପ୍ରକାଶିତ କଲା ତାକୁ ଗୁଣବାଚକ ବିଶେଷଣ ବୋଲିକି କୁହାଯାଏ। କ'ଣ ଭଲ ପିଲା ଆଦର ପାଏ, ଯେଉଁ ପିଲା ଗୁଣରେ ଭଲ ସେ ଆଦର ପାଏ, ଦୁଷ୍ଟ ପିଲା ଗାଳି ଶୁଣେ, ଯେଉଁ ପିଲାଟି ସବୁବେଳେ ଦୁଷ୍ଟ ସେ ନିଶ୍ଚିତ ଭାବରେ ବାପା ମା ଏବଂ ସାହି ପଡ଼ିଶା ଗାଳି ଦେବେ। ତେଣୁ ଦୁଷ୍ଟ ହେଉଛି ଗୋଟେ ଗୁଣ, ଭଲ ପିଲା ଗୋଟେ ଗୁଣ, ସୁନା ପିଲା ଗୋଟେ ଗୁଣ। ଏଠି ସୁନା ପିଲା କହିଲେ ଏ ବସ୍ତୁବାଚକ ବିଶେଷଣରେ ଆସିବ ନାହିଁ, ସୁନା ହେଉଛି ଗୋଟେ ବସ୍ତୁ ଭାବରେ ନାହିଁ, ଗୋଟେ ଗୁଣକୁ ହିଁ ବୁଝାଉଛି। ନମ୍ର ଗୁଣ ଯୋଗୁ ସେ ସମସ୍ତଙ୍କର ପ୍ରିୟ, ଯାହାର ଗୁଣ ନମ୍ର ସେ ସମସ୍ତଙ୍କ ପାଖରେ ପ୍ରିୟ ହେଇଥାଏ। ତେଣୁ ନମ୍ରତା ହେଉଛି ଗୋଟେ ଗୁଣ। ସେମିତି ଅବସ୍ଥାବାଚକ ବିଶେଷ ଯଦି ଦେଖିବା, କ'ଣ ଅବସ୍ଥାକୁ ବୁଝାଉଛି, ହଁ ମୋତେ ପାଚିଲା ଆମ୍ବ ଭଲ ଲାଗେ, ମୋତେ ପାଚିଲା ଆମ୍ବ ଭଲ ଲାଗେ। ତେଣୁ ପାଚିଲା ହେଉଛି ଗୋଟେ ଅବସ୍ଥା, କାହାର ଅବସ୍ଥା ନା ଆମ୍ବର ଅବସ୍ଥା, ଆମ୍ବ କ'ଣ ହେଇକି ଅଛି, ପାଚିଲା ଆମ୍ବ କି କଞ୍ଚା ଆମ୍ବ। ତେଣୁ ମୋତେ ପାଚିଲା ଆମ୍ବ ଭଲ ଲାଗେ, ତେଣୁ ଆମ୍ବର ହେଉଛି ଗୁଣ ହେଉଛି ପାଚିବା ହେଉଛି ଗୁଣ, ତେଣୁ ସେଠି ହେଉଛି ଗୋଟେ ଅବସ୍ଥା, ତେଣୁ ଅବସ୍ଥାକୁ ବୁଝେଇଲା। ସେମିତି ଦଦାର ନାଁକୁ ଭରସା ନାହିଁ, ନାଁର ଅବସ୍ଥା କ'ଣ ନା ଦଦରା, ଦଦରା ନାଁକୁ ଭରସା ନାହିଁ, ଦଦରା ନାଁକୁ ଧରିକି କେହି କେବେ କୁଆଡ଼େ ଯାଇପାରିବ ନାହିଁ। ଯେ ଯେମିତିକି ଆମେ କହୁ ଯେ ଖଟାରା ସାଇକେଲ ଉପରେ ମୋର ଭରସା ନାହିଁ, ତା ଖଟାରା ମୋଟର ସାଇକେଲ ଉପରେ ମୋର ଭରସା ନାହିଁ। ଯେଉଁ ମୋଟର ସାଇକେଲଟି ପୁରୁଣା ହେଇଗଲାଣି, ତାର ଅବସ୍ଥା ଭଲ ନାହିଁ, ତାକୁ ଯଦି ଆମେ ନେଇକି ଯିବା ବାଟରେ କେଉଁଠି ହଇରାଣ ହବ, ପଙ୍କ୍ଚର ହବ ଇତ୍ୟାଦି ଇତ୍ୟାଦି, ସେଥିପାଇଁ ତା ଉପରେ ଭରସା ନାହିଁ। ତେଣୁ ମୋଟର ସାଇକେଲ ହଉ କି ସାଇକେଲ ହଉ କି ନା ହଉ, ତେଣୁ ଦଦରା ଶବ୍ଦଟି ଯେତେବେଳେ ଲାଗିଲା ସେ ଗୋଟେ ତାର ଅବସ୍ଥାକୁ ବୁଝେଇଲା। ହଁ, ସେ ବାର୍ଦ୍ଧକ୍ୟ ଯୋଗୁଁ ଆଉ ଚାଲି ବୁଲି ପାରୁନାହାନ୍ତି, ତେଣୁ ବାର୍ଦ୍ଧକ୍ୟଟା ହେଉଛି ଗୋଟେ ଅବସ୍ଥା, ତେଣୁ ଅବସ୍ଥାକୁ ବୁଝାଉଥିବାରୁ ତେଣୁ ତାକୁ ଅବସ୍ଥାବାଚକ ବିଶେଷଣ ବୋଲି କୁହାଯାଏ। ସେମିତି ପରିମାଣବାଚକ ବିଶେଷଣ ଗୋଟେ ରହିଛି, ଆମେ କହିବା ଯୋଉଠି ପରିମାଣକୁ ବୁଝେଇଲା, ପରିମାଣବାଚକ ଆମେ କହୁ। ପରିମାଣର ତାକୁ ଆଉ ଗଣତି କରାଯାଇ ପାରେ ନାହିଁ, ଗୋଟେ ଅନୁମାନ ଭାବରେ କୁହାଯିବ ପରିମାଣ ବୋଲିକି। ଯେମିତି ଟଙ୍କାରେ ସେରେ ଚାଉଳ, ସେର ହେଉଛି ଗୋଟେ ପରିମାଣ, ତେଣୁ ଚାଉଳକୁ ଯେତେ ଆମେ ମାପ କରୁଛୁ ଏଠି ମାପ ହିସାବରେ ତାକୁ ଆମେ ପରିମାଣ ବୋଲି କହୁଛୁ। ଟଙ୍କାରେ ସେରେ ଚାଉଳ, ଘର ଭିତରେ ଆଣ୍ଠୁଏ ପାଣି, ହଁ ତେଣୁ ଏକୁ ଆମେ ପରିମାଣ ବୋଲି କହୁଛୁ। ପାଣିର ପରିମାଣ କେତେ ନା ଆଣ୍ଠୁଏ, ଟଙ୍କାରେ କେତେ ଚାଉଳ ମିଳୁଛି ନା ସେରେ ଚାଉଳ ମିଳୁଛି, ଇତ୍ୟାଦି ଇତ୍ୟାଦି ଆମେ ତାକୁ ଗୋଟେ ପରିମାଣରେ ଗ୍ରହଣ କରିନେଉଛୁ। ତେଣୁ ପରିମାଣବାଚକ ବିଶେଷ ବୋଲି କୁହାଯିବ, ଯେଉଁଠି ବାକ୍ୟରେ ଆମେ ବ୍ୟବହାର କରୁଛୁ, ବାକ୍ୟ ଭାଷା ବ୍ୟବହାର କଲାବେଳେ ଯେଉଁଠି ଏଇଭଳି କଥା ଆସିବ ଆମେ ତାକୁ ପରିମାଣ ବୋଲି କହିବା। ତାପରେ ସଂଖ୍ୟାବାଚକ, ଯେଉଁଠି ସଂଖ୍ୟାକୁ କଥା କୁହା ଆସିବ ସେଠି ସଂଖ୍ୟାବାଚକ ବୋଲି କୁହାଯିବ। ସେମାନେ ତିନି ଭାଇ, ତେଣୁ କେତେ ଭାଇ ନା ତିନି ଭାଇ, ତିନି ଜଣ ଥିବାରୁ ସେମାନଙ୍କୁ ତିନି ଭାଇ ବୋଲି କୁହାହେଲା, ସଂଖ୍ୟା ତିନି ହେଉଛି ସଂଖ୍ୟା ରହିଲା। ମୋର ପାଞ୍ଚ ହଳ ଜୋତା ଅଛି, ତେଣୁ ଏଠି ପାଞ୍ଚ ସଂଖ୍ୟା ରହୁଥିବାରୁ ପାଞ୍ଚ ହଳ ଜୋତା ଅଛି। ବାପା ମୋ ପାଇଁ ଦୁଇଟି କଲମ ଆଣିଲେ, ତେଣୁ ଦୁଇଟି କହୁଛି ଗୋଟେ ସଂଖ୍ୟା। ସେ ଅଶୀ ବର୍ଷ ବୟସରେ ଦେହତ୍ୟାଗ କଲେ, ତେଣୁ ଅଶୀ ବର୍ଷ ଗୋଟେ ସଂଖ୍ୟାକୁ ବୁଝୁଥିବାରୁ ଏଠି ସଂଖ୍ୟାବାଚକ ବିଶେଷଣ ହେବ। ତେଣୁ ଆମେ ବିଶେଷଣ ପଦକୁ ଏଇଭଳି ଭାବରେ ଚାରି ଭାଗରେ ଆମେ ବିଭକ୍ତ କରିଛୁ। ଏଠାରେ ଆମେ ଯଦି କହିବା ପିଲା, ଆମ୍ବ, ନା, ବର୍ଷା ପାଣି, କଲମ, ଜୋତା ଇତ୍ୟାଦି ଗୋଟିଏ ଗୋଟିଏ ବିଶେଷ ପଦ,
କିନ୍ତୁ ଏହି ପଦ ଗୁଡ଼ିକ ପାଇଁ କ'ଣ ରହିଛି ନା ଭଲ ପିଲା ପାଇଁ ଭଲ ରହିଲା, ସେମିତି ନା ପାଇଁ ଆମ୍ବ ପାଇଁ ରହିଲା ପାଚିଲା, ନା ପାଇଁ ରହିଲା ଦଦରା ବର୍ଷା ପାଣି ଆଣ୍ଠୁଏ, ଆଉ କଲମ ବା ଜୋତା ୟା ପାଇଁ ଯେଉଁ ସଂଖ୍ୟା ରହିଲା, ଇଏ ପଦ ଗୁଡ଼ିକ କ'ଣ ହେଇଛି ନା ବିଶେଷ୍ୟ ପଦ ଦ୍ୱାରା ବିଶେଷିତ ହେଇଥିବାରୁ ବା ଚିହ୍ନିତ ହେଇଥିବାରୁ ସିଏ ଆମେ କ'ଣ କଲୁ ନା ବିଶେଷଣ ପଦ ଭାବରେ ଆମେ ତାକୁ ଗ୍ରହଣ କରିନେଲୁ। ବିଶେଷ୍ୟ ପଦ ପାଇଁ ଏମାନେ ଚିହ୍ନିତ ହେଲେ। ମୋର ଦୁଇ ପାଞ୍ଚ ହଳ ଜୋତା ଅଛି, କାହାର ଅଛି? ମୋର, ମୁଁ ହେଲି ଏଠି କର୍ତ୍ତା, ତେଣୁ ପାଞ୍ଚ ହଳ ଜୋତା କାହାର ଅଛି ନା ମୋର ଅଛି, ମୋ ପାଇଁ ସେ ଜୋତାର ସଂଖ୍ୟା ଜଣାପଡ଼ିଲା। ସେମାନେ ତିନି ଭାଇ, ସେମାନେ ହେଲେ କ'ଣ ଯୋଉ କର୍ତ୍ତା ହେଉଛି ସର୍ବନାମ ଏମାନେ, ତେଣୁ ସର୍ବନାମ ବିଶେଷ ଇଏ, ତେଣୁ ଏଠି ତିନି ଭାଇ ହେଉଛନ୍ତି ସଂଖ୍ୟା ସୂଚକ ଆସିଥିବାରୁ, ତେଣୁ ଇଏ ଗୁଡ଼ିକ ସବୁ କ'ଣ ହେଲା ନା ପ୍ରତ୍ୟେକ ବାକ୍ୟ ଭିତରେ ଯେଉଁ କର୍ତ୍ତା ସବୁ ରହିଛି ବା କାର୍ଯ୍ୟ ରହିଛି ବା ଉଦ୍ଦେଶ୍ୟ ରହିଛି ସେମାନଙ୍କ ପାଇଁ ଏସବୁ ଉଦ୍ଦେଶିତ ହେଇଥିବାରୁ ବା ପରିଚିତ ହେଉଥିବାରୁ ଭଲ ପାଚିଲା ଦଦରା ଆଣ୍ଠୁଏ ଦୁଇଟି ବା ପାଞ୍ଚଟି ଏଗୁଡ଼ିକ ସବୁ ବିଶେଷଣ ଭାବରେ ଚିହ୍ନିତ ହେଇଛି ଏବଂ ତାଙ୍କର ଯେଉଁ ଅବସ୍ଥା ସଂଖ୍ୟା ବା ତାଙ୍କର ଗୁଣ ବା ତାଙ୍କର କ'ଣ ଇଏ ପରିମାଣ ଏସବୁ ଦୃଷ୍ଟିରୁ ସେଇ ଅନୁସାରେ ନାମକରଣ ହେଇକି ସେମାନେ ଗୁଣବାଚକ ବିଶେଷଣ, ଅବସ୍ଥାବାଚକ ବିଶେଷଣ, ପରିମାଣବାଚକ ବିଶେଷଣ ଏବଂ ସଂଖ୍ୟାବାଚକ ବିଶେଷଣ ଭାବରେ ପରିଚିତ ହେଉଛି ବା ଚିହ୍ନିତ ହେଉଛି। ତେବେ ଏଇ ଯେଉଁ ବିଶେଷ ବିଶେଷଣକୁ ଆଉ ଟିକେ ଆମେ ଚିହ୍ନିବା ପାଇଁ ଆଉ ଗୋଟିଏ କଥା ଆମେ ଏଠି ଦେଖିବା ଯେ କ'ଣ ନା ବେଳେବେଳେ କ'ଣ ହୁଏ ଆମେ ଯେତେବେଳେ ବାକ୍ୟରେ ବ୍ୟବହାର କରୁ ବିଶେଷର ପୁଣି ବିଶେଷଣ ଆମେ ବେଳେବେଳେ ଦେଖିବାକୁ ପାଇଥାଉ। କେମିତି ଆମେ ଦେଖିବା ବିଶେଷର ବିଶେଷଣ କେମିତି ହେଉଛି, ବୃଦ୍ଧ ଲୋକଟି ଶୀତରେ ଥରୁଅଛି, ବୃଦ୍ଧ ଲୋକଟି ଶୀତରେ ଥରୁଅଛି, ତେଣୁ ବିଶେଷର ବିଶେଷଣ କେମିତି ହେଉଛି ନା ଲୋକ ଲୋକଟି ହେଉଛି ଗୋଟେ ବିଶେଷ ପଦ, ତେଣୁ ତାର ହେଉଛି ବିଶେଷଣ କିଏ ନା ବୃଦ୍ଧ ଅବସ୍ଥାକୁ ବୁଝାଉଛି, ତେଣୁ ଏଠି ବିଶେଷ ପଦର ମଧ୍ୟ ବିଶେଷଣ ରହିଛି। ପାଣ୍ଡବମାନେ ସର୍ବଶ୍ରେଷ୍ଠ ଯୋଦ୍ଧା ଥିଲେ, ସେମିତି ଦୁଷ୍ଟ ପିଲା ସବୁବେଳେ ଅନାଦର ପାଏ, ତେଣୁ ଏଠି ପିଲା ଜାଗାରେ ଦୁଷ୍ଟ ଆସୁଛି ଇଏ ବିଶେଷ ପଦର ବିଶେଷଣ ଭାବରେ ଆସୁଛି। ପୁଣି ସର୍ବନାମର ବିଶେଷଣ ଆମେ ଦେଖିବା ସେ ପଣ୍ଡିତ ଅଟନ୍ତି, ଗୁଣକୁ ଦେଖେଇଲା ସେ ହେଉଛି ମାନେ ସେ ଏଠି ପଣ୍ଡିତ ଆଉ ବିଶେଷ ପଦ ହବ ନାହିଁ ବିଶେଷଣ ପଦ ହେଇଯିବ। ଆମେ ଯେମିତି କହୁ ଯେମିତି ଜ୍ଞାନୀ ପଣ୍ଡିତ ରାଜା ସେନା ପୂଜା ପାଏ ଦେଶ କ'ଣ ଆପଣା ଦେଶରେ, କବି ପୂଜା ପାଉଥାଏ ଦେଶ ବିଦେଶରେ, କବି ପଣ୍ଡିତ ଜ୍ଞାନୀ ଇଏ ବେଳେବେଳେ ବିଶେଷ ପଦ ହେଲେ ମଧ୍ୟ ବେଳେବେଳେ ବିଶେଷଣରେ ପରିଣତ ହେଇଯାଏ। କେମିତି ନା ଯଦି ତା ପୂର୍ବରୁ ଆଉ ଗୋଟିଏ ବିଶେଷ ପଳେଇ ଆସେ ବାକ୍ୟ ମଧ୍ୟରେ, ସେ ଜଣେ ଭଲ କବି ଅଟନ୍ତି, କବି ଗୋଟିଏ ଗୁଣକୁ ବୁଝେଇଲେ ମଧ୍ୟ ସେ ପାଇଁ ସେ ବିଶେଷଣରେ ଆସିଯାଉଛନ୍ତି। ଆଉ ଯେମିତି ତୁମେ ଦୁଷ୍ଟ ପିଲା ସେମାନେ ମୂଢ଼, ତାଙ୍କର ଗୁଣ୍ଠେ ହେଲେ ଜମି ନାହିଁ, ଏଠି ପରିମାଣବାଚକ ବିଶେଷଣରେ ଆସୁଛି। ପୁଣି ବିଶେଷଣର ବିଶେଷଣ ମଧ୍ୟ ବେଳେବେଳେ ଆମେ ଦେଖିବାକୁ ପାଉ, ଆମେ ବିଶେଷକୁ ଆମେ ବିଶେଷଣରେ ପରିଣତ କରୁ ବାକ୍ୟ ମଧ୍ୟରେ, ବେଳେବେଳେ ବିଶେଷଣରେ ମଧ୍ୟ ଆଉ ଗୋଟିଏ ଗୋଟିଏ ବିଶେଷଣ ପୁଣି ଥାଏ, ସେ ଅତି ଦରିଦ୍ର, ଅତି ହେଉଛି ଗୋଟେ ବିଶେଷଣ ପୁଣି ଦରିଦ୍ର ବିଶେଷଣ, ଦିଟା ବିଶେଷଣ ମିଶିଯିବାରୁ ବିଶେଷଣର ବିଶେଷଣ ବୋଲି ଆମେ ତାକୁ କହୁ। ପରମ ଭକ୍ତ ସେ ଜଗନ୍ନାଥଙ୍କର ପରମ ଭକ୍ତ, ଜଗନ୍ନାଥଙ୍କର ଭକ୍ତ କହିଲେ ହବ, ଭକ୍ତ ହେଉଛି ଗୋଟେ ବିଶେଷଣ ପଦ, କିନ୍ତୁ ପୁଣି ପରମ ଭକ୍ତ ବୋଲି କୁହାଯାଉଛି। ଆମେ ଯେମିତି କହିଲେ ଦ୍ୱିକର୍ମକ କ୍ରିୟା, ଏଠି ଦୁଇଟି ବିଶେଷଣ ପଦ ଜଣଙ୍କ ପାଇଁ ଉଦ୍ଦିଷ୍ଟ ହେଇଯାଉଛି, ସେ ଜଗନ୍ନାଥଙ୍କର ପରମ ଭକ୍ତ। ଅତ୍ୟନ୍ତ ଦୁଶ୍ଚରିତ୍ର ଯଦି କହିବା, ଆମେ ଯଦି କହିବା ଯେ ହରି ଅତ୍ୟନ୍ତ ଅତ୍ୟନ୍ତ ଦୁଶ୍ଚରିତ୍ର,
ଦୁଷ୍ଟ ଚରିତ୍ର କହିଲେ ଯାହା ଅତ୍ୟନ୍ତ କହିଲେ ଆଉ ଟିକେ ଅଧିକା ସୂଚିତ କରାଯାଉଛି। ତେଣୁ କୌଣସି କଥାକୁ ଅଧିକରୁ ଅଧିକ ଗୁରୁତ୍ୱ ଦେବା ପାଇଁ ଏଇଭଳି ଦୁଇଟି ବିଶେଷଣ ପଦ ଆମେ ବେଳେବେଳେ ବାକ୍ୟରେ ବ୍ୟବହାର କରିଥାଉ, ନହେଲେ ଗୋଟିଏ ବିଶେଷଣରେ ମଧ୍ୟ ଟଳି ଯାଇପାରନ୍ତା। ସେମିତି ଆମେ କହିବା ଲୋକଟି ନିହାତି କୃପଣ, ଲୋକଟି କୃପଣ କହିଲେ ହେବ। କୃପଣର ଅର୍ଥ ହେଲା ଯିଏ କାହାକୁ କିଛି ଦିଏ ନାହିଁ, ନିହାତି କୃପଣ କହିଲେ। ଆମେ ଆଉ ଗୋଟେ ବିଶେଷଣ ଯୋଡ଼ି ଦଉଛୁ, ତେଣୁ ବେଳେବେଳେ ବିଶେଷଣ ସହିତ ଆଉ ଗୋଟିଏ ବିଶେଷଣ ମଧ୍ୟ ଯୋଡ଼ିକି ଆମେ ବେଳେବେଳେ କ'ଣ କରୁ ନା ବ୍ୟକ୍ତିର ଆମେ ଗୁଣକୁ ବା ଅବସ୍ଥାକୁ ବା ସଂଖ୍ୟାକୁ ଆମେ ଆହୁରି ଗୁରୁତ୍ୱପୂର୍ଣ୍ଣ ଭାବରେ ବୁଝାଇବା ପାଇଁ ଚେଷ୍ଟା କରିଥାଉ ବାକ୍ୟ ମଧ୍ୟରେ। ସେଥିପାଇଁ ବାକ୍ୟରେ ବେଳେବେଳେ କ'ଣ ହୁଏ ଦୁଇଟି ବିଶେଷଣ ପଦ ବ୍ୟବହାର କରାଯାଇଥାଏ। ପୁଣି ଅବ୍ୟୟ ପଦର ବେଳେବେଳେ ଆମେ ବିଶେଷଣ ପଦ ଲଗେଇଥାଉ। ବାଛୁରୀଟି ଠିକ ତା ମା ପରି ହୋଇଛି, ବାଛୁରୀଟି ଠିକ ତା ମା ପରି ହୋଇଛି, ପିଲାଟି ଠିକ ତା ବାପା ପରି କୃପଣ। ଏଠାରେ ଠିକ ଓ ପରି ଅବ୍ୟୟ ପଦ ହେଲେ ବି ବିଶେଷଣ ଭାବରେ ଗୃହୀତ ହେଇଯାଉଛି। ବ୍ୟାକରଣରେ ଆମେ ଦେଖୁ ବେଳେବେଳେ ଠିକ ପରି ଯେପରି ଇତ୍ୟାଦି ଅବ୍ୟୟ ପଦ ଗୁଡ଼ିକ ବେଳେବେଳେ ଆମେ ତାକୁ ବିଶେଷଣ ଭାବରେ ଆଉ ଗୋଟିଏ ବିଶେଷଣ ଭାବରେ ଆମେ ତାକୁ ଗ୍ରହଣ କରିନେଉ। ଏଠି ତାର ଗୁଣଟାକୁ ଆମେ ଠିକ ଆଉ ପରିରେ ଆମେ ପ୍ରକାଶିତ କରିଦେଲେ। ବାଛୁରୀଟି ଠିକ ତା ମା ପରି ହେଇଛି, ତା ମାଟା କେପରି ଥିଲା, ତା ମା ଧଳା ଥିଲା କି କାଳି ଥିଲା କି କ'ଣ କ'ଣ କାଞ୍ଚି ଗାଈ ଥିଲା, ଯାହା ବି ଥିଲା ସେଇଟା ହଉ ତାର ଗୋଟେ ଗୁଣ। କାଳି ଗାଈ ହେଉଛି ଗୋଟେ ଗୁଣ ବା ତାର କାଞ୍ଚି ହେଉଛି ତାର ଗୋଟେ ସ୍ୱତନ୍ତ୍ର ନିର୍ଦ୍ଦିଷ୍ଟ ଗୁଣ। ତେଣୁ ତା ମା ପରି ହେଇଥିବାରୁ ସେ ଗୁଣଟା ଏଠି ଠିକ ଜାଗାରେ ଶବ୍ଦ ମାଧ୍ୟମରେ ପ୍ରକାଶିତ ହୋଇଥିବାରୁ ଏ ଅବ୍ୟୟ ପଦଟା ହେଉଛି ଗୋଟିଏ ବିଶେଷଣ ଭାବରେ ପ୍ରକାଶିତ ହେଲା, ତା ଗୁଣବାଚକ ବିଶେଷରେ ପରିଣତ ହେଲା। ପିଲାଟି ଠିକ ତା ବାପା ପରି କୃପଣ, ତା ବାପା କୃପଣ କିନ୍ତୁ କୃପଣ ଗୁଣଟା ଏଠି ଠିକରେ ହିଁ ଆଉ ଥରେ ପ୍ରକାଶିତ ହେଉଛି। ତେଣୁ ଦୁଇଟା ବିଶେଷଣ ହେଇଗଲା, କୃପଣ ବିଶେଷଣ ପୁଣି ଠିକ ବିଶେଷଣ, ଦୁଇଟା ବିଶେଷଣ ଆମର ଆସିଗଲା ଏଠି। ତେବେ ଯାହା ହଉ ବେଳେବେଳେ କ'ଣ ହୁଏ ଆଉ ଗୋଟେ ପ୍ରକାର କେମିତି ନା କ୍ରିୟା ବିଶେଷଣ ବାକ୍ୟରେ ବ୍ୟବହାର କଲାବେଳେ ବା ଭାଷାରେ ବ୍ୟବହାର କଲାବେଳେ ଆମେ ବିଶେଷଣ ପଦ କହୁ। ଏଇ ଯେଉଁ ଟିକେ ପୂର୍ବରୁ ଆମର ପ୍ରଫେସର କ୍ଷୀରୋଦ ଚନ୍ଦ୍ର ବେହେରା କହୁଥିଲେ, ଆମେ ବେଳେବେଳେ ଯେଉଁ ବ୍ୟବହାରିକ ଭାଷା ଯେଉଁ ରହିଛି ସେ ବ୍ୟବହାରିକ ଭାଷାରେ ଆମେ କ'ଣ କରୁ ନା ଗୋଟିଏ ଗୋଟିଏ ଶବ୍ଦ ଏକା ଅର୍ଥ ବୋଧକ ଶବ୍ଦ ଦୁଇ ଥର ବ୍ୟବହାର କରିଦେବୁ। ଦୁଇ ଥର ବ୍ୟବହାର କରିବା ଦ୍ୱାରା ସେଇ ବିଶେଷଣ ପଦ ଗୁଡ଼ିକ ଦୁଇ ଥର ବ୍ୟବହୃତ ହେଇଯାଏ, ଲିଖିତ ଭାଷାରେ ମଧ୍ୟ ହେଇଯାଏ। ଆମେ କଥିତ ଭାଷାରେ ପ୍ରାୟ ଅନେକ ସମୟରେ ଦୁଇ ଥର ବ୍ୟବହାର କରିଦେବୁ ବିଶେଷଣ ପଦକୁ କହୁ ବ୍ୟବହାର କରିଥାଉ। କ୍ରିୟା ବିଶେଷଣ ଆମେ ଦେଖିବା କ୍ରିୟାରେ କେମିତି ଆମେ ବିଶେଷଣ ପଦ ବ୍ୟବହାର କରୁଛୁ। କ୍ରିୟାପଦକୁ ବିଶେଷ ପଦ ଦ୍ୱାରା ଯଦି ପ୍ରଭାବିତ କରାଯାଏ ତେବେ ସେଠାରେ କ୍ରିୟା ବିଶେଷଣ ହୁଏ। ଯେମିତି ଭୋକିଲା କୁକୁର କାମୁଡ଼େ ନାହିଁ, ଭୋକିଲା କୁକୁର କାମୁଡ଼େ ନାହିଁ, ତେଣୁ ଏଠି ଭୋକିଲା କୁକୁର ହେଉଛି କି ଭୋକିଲା ହେଉଛି ଗୋଟେ କ୍ରିୟା କିନ୍ତୁ କାମୁଡ଼ିବା ହେଉଛି ଗୋଟେ କର୍ମ, କିନ୍ତୁ ଏଠି କୁକୁରର ତାର ଗୁଣ କ'ଣ ହେଲା ନା କ୍ରିୟାଟା ଗୁଣ ଭାବରେ ବ୍ୟବହାର ହେଇଗଲା। ଭୋକିଲା କୁକୁର କ୍ରିୟା ଗୁଣ ଭାବରେ ବ୍ୟବହାର ହେଇଗଲା, ସୂଚିତ ହେଲା ଭୋକିଲା କୁକୁର କାମୁଡ଼େ ନାହିଁ। ଗରଜିଲା ମେଘ ବରସେ ନାହିଁ, ମେଘ ତ ହେଲେ ଗଡ଼ଗଡ଼ି ମାରିବ ଗର୍ଜିବ କିନ୍ତୁ ବାଦଲ ଆକାଶରେ ଆସିଲେ ବର୍ଷା ହେବ, କିନ୍ତୁ ଆମେ କହୁଛୁ ଗରଜିଲା ମେଘ ବରସେ ନାହିଁ। ଗରଜିବାଟା ହେଉଛି ଗୋଟିଏ ପ୍ରକାର କ'ଣ କ୍ରିୟା, କିନ୍ତୁ କ୍ରିୟାଟା ହେଉଛି କ'ଣ ହେଲା ନା ବିଶେଷଣରେ ପରିଣତ ହେଇଗଲା। ସେମିତି ଶୋଇଲା ପୁଅର ଭାଗ ନାହିଁ, ଶୋଇଲା ହେଉଛି କ୍ରିୟା ସମାପିକା କ୍ରିୟା ବା ଶୋଇବା ଇଏ ହେଉଛି ଗୋଟେ କ୍ରିୟା, ତେଣୁ ଶୋଇବା ପୁଅର ବା ଶୋଇଲା ପୁଅର ଭାଗ ନାହିଁ। ତେଣୁ ଶୋଇବାଟା ଯଦି ଆସି କ'ଣ ନା ଗୋଟେ ଗୁଣରେ ପରିଣତ ହେଇଯିବାରୁ ସେ ହେଉଛି କ୍ରିୟା ବିଶେଷଣ ହେଇଗଲା। ଶୋଇଲା କ୍ରିୟା ଏଟା ଗୁଣରେ ଗୁଣ ରୂପରେ ଚିହ୍ନିତ ହେବାରୁ କ୍ରିୟା ବିଶେଷଣ ହେଇଗଲା। ସେମିତି ଜିଅନ୍ତା ମାଛ ଉଡ଼ନ୍ତା ଚଢ଼େଇ ଇତ୍ୟାଦି ଇତ୍ୟାଦି, ମାଛ ଦୁଇ ପ୍ରକାର ମରିଥିବ କିମ୍ବା
ବଞ୍ଚିଥିବ, କିନ୍ତୁ ଜୀଅନ୍ତା ମାଛ କହିଲେ ଜୀଅନ୍ତା ମାଛ ଗୋଟେ ଗୁଣକୁ ବୁଝାଉଛି ବା ଅବସ୍ଥାକୁ ବୁଝାଉଛି, ଅବସ୍ଥାକୁ ବୁଝେଇବ ଏଠି, ଗୁଣ ନୁହେଁ। ଉଡନ୍ତା ଚଢ଼େଇ, ଯେ ଉଡନ୍ତାଟା ହଉଛି ଗୋଟେ ପ୍ରକାର ଅବସ୍ଥାକୁ ବୁଝେଇଲା, ତେଣୁ ଉଡନ୍ତା ଚଢ଼େଇ ଇତ୍ୟାଦି ଇତ୍ୟାଦି ରହୁଥିବାରୁ ସେଇ କ'ଣ କ୍ରିୟା ଗୁଡ଼ିକ କ'ଣ ହେଉଛି ତା ବିଶେଷ ପଦରେ ବିଶେଷଣ ଭାବରେ ପରିଚିତ ହେଉଛି। ଯେମିତି ଆହୁରି ଗୋଟେ ଉଦାହରଣ ଅଛି, ମୁଁ ଏତେ ଚଞ୍ଚଳ ଚାଲିପାରିବି ନାହିଁ, ତେଣୁ ଚଞ୍ଚଳ ଚାଲିବା ହେଉଛି ଗୋଟେ ପ୍ରକାର ଗୁଣ, କିନ୍ତୁ ଏତେ ଚଞ୍ଚଳ ଚାଲିପାରିବି ନାହିଁ, ଏଠି ଚଞ୍ଚଳଟା କ'ଣ ହେଲା ନା ବିଶେଷଣ ପଦରେ ଆସିକି, ଚଞ୍ଚଳ ହେଉଛି ଗୋଟେ କ୍ରିୟା, ସେ ବିଶେଷଣ ପଦରେ ପରିଣତ ହେଲା। ପବନ ଧୀରେ ଧୀରେ ବୋହୁଅଛି, ତେଣୁ ଧୀରେ ଧୀରେ ହେଉଛି ଆମକୁ ଏଠି ବିଶେଷଣ ପଦରେ, କ୍ରିୟାଟା ବିଶେଷଣ ପଦରେ ବ୍ୟବହାର ହେଉଛି। ଏଭଳି ଭାବରେ ଆମେ ଦେଖିବା ବେଳେବେଳେ କ୍ରିୟାପଦ ବେଳେବେଳେ କ'ଣ ହୁଏ ନା ଉଦ୍ଦେଶ୍ୟକୁ ସୂଚିତ କରିବା ପାଇଁ ବିଶେଷଣ, ଉଦ୍ଦେଶ୍ୟର ଗୁଣକୁ ସୂଚିତ ଯେତେବେଳେ କରିବ ସେତେବେଳେ ବିଶେଷଣରେ ପରିଣତ ହେଇଯିବ। ତାପରେ ଆଉ ଗୋଟେ ହେଉଛି କ'ଣ ପୂରଣବାଚକ ବିଶେଷଣ, ଆମ ବ୍ୟାକରଣ ବହିରେ ଦେଖିବା ଆମେ ଗୁଡ଼ାଏ ବିଶେଷଣ ରହିଛି, ତା ଭିତରେ ଗୋଟେ ପୂରଣବାଚକ, ଯେମିତି ପୂରଣବାଚକ କ'ଣ ସଂଖ୍ୟାକୁ ବିଶେଷଣରେ ପରିଣତ କଲେ ଯାଇ ପୂରଣବାଚକ ହେଇଯିବ। ଏଇଟା ଅତି ସହଜ କଥା, ଗୋଟେ ସଂଖ୍ୟାକୁ ଆମେ ବିଶେଷଣରେ ପରିଣତ କରିଦେଇଯିବା, ଯେମିତି ଏକ, ଏକ ହେଉଛି ଗୋଟେ ସଂଖ୍ୟା, ତାକୁ ପ୍ରଥମ ବୋଲି କହିବା, ଏକୋଇଶ ଏକବିଂଶତି ବୋଲି କହିଦେବା, ସେମିତି ଯଦି କହିବା ଦୁଇ ଦ୍ୱିତୀୟ, ସେମିତି ତାକୁ ଆମେ ଯଦି କହିବା ଆହୁରି ପୂରଣବାଚକ କରିବା ଦ୍ୱିତୀୟ ପୁତ୍ର, ଷୋଡ଼ଶ ବର୍ଷ, ଦଶମ ଗ୍ରହ, ନବଗ୍ରହ, ନଅଟି ଗ୍ରହକୁ ନବଗ୍ରହ କହିବା, ଯେତେବେଳେ ଏଇଭଳି ସଂଖ୍ୟା ଆସିଗଲା ଆମେ ତାକୁ ବିଶେଷଣ ଭାବରେ ଗ୍ରହଣ କରିଦେଲେ, ନବଗ୍ରହ କହିଦେଲେ, ନବଗ୍ରହ ହେଉଛି ବିଶେଷଣକୁ ଆସିଗଲା ଗୋଟେ ଗୁଣକୁ ବୁଝେଇଲା, ଗ୍ରହମାନଙ୍କର ଏକତ୍ରିତ ହେବାରେ ଯେଉଁ ନବଗ୍ରହ ଦଶା କୁହାଯାଉଛି ସେସବୁ ଗୁଣକୁ ବୁଝେଇବାରୁ, ଜ୍ୟୋତିଷଶାସ୍ତ୍ର ଗୁଣକୁ ବୁଝେଇବାରୁ ତାକୁ ଆମେ କ'ଣ ପୂରଣବାଚକ ବିଶେଷଣ ବୋଲି ଆମେ ତାକୁ କହୁଛୁ। ତାପରେ ବାକ୍ୟର ବିଶେଷଣ, ଯେଉଁ ବିଶେଷଣ ପଦ ଗୋଟିଏ ବାକ୍ୟର ଅର୍ଥକୁ ବିକଶିତ କରେ ତାକୁ ବାକ୍ୟର ବିଶେଷଣ ବୋଲି କହୁଛି। ରାମଚନ୍ଦ୍ର ନିଶ୍ଚୟ ଏହି ପଥରେ ଯାତ୍ରା କରିଅଛନ୍ତି, ଏଠାରେ ରାମଚନ୍ଦ୍ରଙ୍କର ଯାତ୍ରା ପଥକୁ ପବିତ୍ରତା ଭାବରେ ବିଶେଷିତ ହୋଇଥିବାରୁ ତାକୁ ବାକ୍ୟର ବିଶେଷଣ ବୋଲିକି କୁହାଯାଉଛି। ଏଭଳି ଭାବରେ ଆମେ ଅନେକ ବିଶେଷଣ ପଦ ରହିଛି ବାକ୍ୟ ବ୍ୟବହାର। ହଁ ଅନନ୍ତ, ପ୍ରଶ୍ନ ଆଜି ବହୁତ ବହୁତ ପ୍ରଶ୍ନ ଅଛି ପିଲାଙ୍କର, ବିଶେଷଣରେ ସାରିକି ଆମେ ପ୍ରଶ୍ନକୁ ଯିବା। ହଁ ଆମ ପାଖରେ ଆଉ କମ ସମୟ ଅଛି, ଠିକ ଅଛି, ମୋର ବି ସରିଗଲାଣି, ମୋର ବି ସରିଗଲାଣି। ହଁ ମୁଁ ସେଇ କଥା କହୁଛି, ତେଣୁ ବିଶେଷଣ ସାରିକି ଓକେ ଠିକ ଅଛି ଠିକ। ତାପରେ ହଉଛି ପଦାନ୍ତର ବିଶେଷଣ, ସର୍ବନାମ ପଦ ଯଦି ବିଶେଷଣ ପଦ ରୂପେ ଚିହ୍ନିତ ହୁଏ ତାକୁ ପଦାନ୍ତର ବିଶେଷଣ ବୋଲି କୁହନ୍ତି। ଯେମିତି ଯେଉଁ ପିଲାଟି ଚୋରି କରିଅଛି ତାକୁ ଦଣ୍ଡ ମିଳୁ, ଏଠି ଯେଉଁ ସର୍ବନାମ ପଦ କ'ଣ ହେଉଛି ନା ବିଶେଷଣ ପଦ ରୂପେ ଚିହ୍ନିତ ହେଉଛି, ଯେଉଁ ପିଲାଟି ଚୋରି କରିଅଛି, ତେଣୁ ଯେଉଁ ଶବ୍ଦଟି ଆମର ହେଉଛି ପଦାନ୍ତର ବିଶେଷଣ ବୋଲି ଆମେ କହୁଛୁ। କାହିଁକି ନା ପିଲାଟି ଚୋରି କରିଅଛି ତାକୁ ଦଣ୍ଡ ମିଳୁ, କିନ୍ତୁ ଏଠି ନିର୍ଦ୍ଦିଷ୍ଟ ଭାବରେ ଗୋଟିଏ ପିଲାକୁ ସୂଚନା ଦିଆଯାଉ, ଯେଉଁ ପିଲା ଚୋରି କରିଅଛି ସେ କେଉଁ ପିଲା ତାକୁ ବାହାର କରାଯାଇ ନାହିଁ ବହୁତ ପିଲାଙ୍କ ଭିତରୁ, କିନ୍ତୁ କୁହାଯାଉ ଯିଏ ଚୋରି କରିଛି ତାକୁ ଦଣ୍ଡ ମିଳୁ, ତେଣୁ ପଦାନ୍ତର ବୋଲି କୁହାଯାଉଛି। ସ୍ଥଳ ବିଶେଷରେ କ'ଣ ହୁଏ ନା ବିଶେଷଣ, ବିଶେଷ ପଦ ବିଭକ୍ତ ହୋଇ ବିଶେଷଣରେ ପରିଣତ ହେଲେ ପଦାନ୍ତର ବିଶେଷଣ ହେଇଯାଏ। ବିଶେଷ ପଦଟା ଦୁଇ ଭାଗ ହେଇଯିବ, କ'ଣ ପିଲାଟା ହେଉଛି ବିଶେଷ ପଦ, ପୁଣି ଯେଉଁ ପିଲା ସେ ପିଲା ପାଇଁ ବିଶେଷ ପିଲାମାନେ ପିଲା ଭିତରେ ତାକୁ ଭାଗ ଭାଗ କରିଦେବାରୁ ତେଣୁ ପଦାନ୍ତର ବିଶେଷଣ ବୋଲିକି କୁହାଗଲା। ବିଧେୟ ବିଶେଷଣ, ବିଶେଷଣ ପଦ ବିଶେଷ ପଦ ପୂର୍ବରୁ ବ୍ୟବହୃତ ହେଲେ ଆମେ ତାକୁ ବିଧେୟ ବିଶେଷଣ ବୋଲି କହୁ। ବିଶେଷଣ ବିଧେୟ ପୂର୍ବରୁ ଯଦି ବିଶେଷ ପୂର୍ବରୁ ଯଦି ବ୍ୟବହାର କରାଗଲା, ଅର୍ଥାତ୍ କର୍ତ୍ତା ପୂର୍ବରୁ ଯଦି ତାର ଗୁଣଟା ଯଦି ଆସିଗଲା ବା ଅବସ୍ଥା ଆସିଗଲା ତେବେ ତାକୁ ଆମେ କହୁ ବିଧେୟ ବିଶେଷଣ ବୋଲି କହୁ। ଜ୍ଞାନୀ ଲୋକ, ଦୁର୍ବଳ ପିଲା, ସେରେ ଚାଉଳ, ପାଣିଆ ଚା, ମିଠା ଫଳ, ଖଟା ଆମ୍ବ, ଆଣ୍ଠୁଏ ପାଣି,
ଆଉ ପଞ୍ଚ ପରମେଶ୍ୱର। ତେଣୁ ଜ୍ଞାନୀ ହେଉଛି ଗୋଟେ ଗୁଣ, ଦୁର୍ବଳ ହେଉଛି ଗୋଟେ ଅବସ୍ଥା, ସେରେ ହେଉଛି ପରିମାଣ, ଆଉ ମିଠା ହେଉଛି ଗୋଟେ ହେଉଛି କ'ଣ ଗୁଣ, ବା ସେମିତି ଆଣ୍ଠୁଏ ପାଣି ହେଉଛି ପରିମାଣ, ପଞ୍ଚ ପରମେଶ୍ୱର ପାଞ୍ଚ ହେଲା ସଂଖ୍ୟା। ତେଣୁ ପରମେଶ୍ୱର ହେଉଛନ୍ତି ହେଉଛି କ'ଣ ବିଶେଷ, ବିଶେଷ ପୂର୍ବରୁ ବିଶେଷଣ ଆସିଯାଉଥିବ ତାକୁ ବିଧେୟ ବିଶେଷଣ ବୋଲି କୁହାଯାଏ। ତେବେ ଏତିକି ହେଉଛି ବିଶେଷ ବିଶେଷଣର ଯାହା ଆମର ବ୍ୟାକରଣ ବହିରେ ଅଛି। ମୁଁ ତାକୁ ପିଲାମାନଙ୍କର ବୁଝିବା ଭଳି ମୁଁ ନିଜେ କେମିତି ବୁଝିଛି ସେଇଭଳି ଭାବରେ ମୁଁ ଏଠି ଉପସ୍ଥାପିତ କଲି, ଆଉ କାହାର କ'ଣ ଯଦି ପ୍ରଶ୍ନ ଅଛି ଏଠି ମୋତେ ପଚାରି ପାରନ୍ତି। ମାନେ ବିଶେଷ ଯାହାକୁ ଆମେ ବିଶେଷ ପଦ ବା କର୍ତ୍ତାର କର୍ମ ସମାପନ ହଉଛି କିମ୍ବା ନ ହଉଛି ସେଥିପାଇଁ ଆମେ କ୍ରିୟା ବ୍ୟବହାର କରୁ। ଆମେ ଯଦି କହିବା ରାମ ବଜାରକୁ ଗଲା, ଅର୍ଥାତ୍ ସେ ଘରୁ ଯେତେବେଳେ ବାହାରି ଯାଇଛି ବଜାରକୁ, ବଜାରକୁ ଆମେ ଗଲା ହେଉଛି ସମାପକ୍ରିୟା ହେଉଛି ସମ୍ପୂର୍ଣ୍ଣ ହେଇଗଲା। କ୍ରିୟା ସବୁବେଳେ କ'ଣ ହୁଏ, କାର୍ଯ୍ୟ ସମ୍ପୂର୍ଣ୍ଣ ଯୋଉଠି ହେଇଯାଉଛି ତାକୁ ସମାପିକା କ୍ରିୟା ବୋଲି କହନ୍ତି। ମୁଁ ଖାଇଲି ବା ମୁଁ ଭାତ ଖାଇଲି, ଅର୍ଥାତ୍ ମୋର ଖାଇବା ସମ୍ପୂର୍ଣ୍ଣ ହେଇଯାଇଥିବାରୁ ତାକୁ ସମାପିକା କ୍ରିୟା ବୋଲି କୁହାଯିବ। ଯେଉଁଠି କର୍ମ ସମ୍ପୂର୍ଣ୍ଣ ହେଉନାହିଁ ସେଠି କ୍ରିୟା ସମ୍ପୂର୍ଣ୍ଣ ହେଇପାରିବ ନାହିଁ, ତ ଅସମାପିକା କ୍ରିୟା କୁହାଯିବ। ମୁଁ ବଜାରକୁ ଯିବି, ବଜାର ଯଦି କର୍ମ ହେଲା ତେବେ ଯିବି, ଅର୍ଥାତ୍ ମୋର ସେ କର୍ମ ସମ୍ପୂର୍ଣ୍ଣ ହେଇନାହିଁ, ତେବେ ସେଥିପାଇଁ ଯିବି ହେଉଛି ଅସମାପିକା କ୍ରିୟା ହେବ। ଏବେ ବୁଝିହେଲା? ହଁ ସାର୍। ହଁ, ଆଉ କାହାର କ'ଣ ପ୍ରଶ୍ନ ଅଛି? ଡକ୍ଟର ଦୀପ, ହଁ ହଁ, ପ୍ରଶ୍ନ ଗୁଡାକ ପଢି ଦିଅନ୍ତୁ, ବହୁତ ପ୍ରଶ୍ନ ଅଛି, ସବୁ ପ୍ରଶ୍ନର ଉତ୍ତର ଦବା। ସାର ପ୍ରଶ୍ନ ଗୁଡାକ ପଢିଦେବେ ନା, ସେ ଯୋଉ ପ୍ରଶ୍ନ କରିଛନ୍ତି ବିଦ୍ୟାର୍ଥୀଙ୍କ ନାଁ ଧରିଦେଲେ ସେମାନେ ନିଜେ ପ୍ରଶ୍ନ କରିବେ? ପ୍ରଶ୍ନ ଗୁଡାକ ପଢି ଦିଅନ୍ତୁ, ପ୍ରଶ୍ନ ଗୋଟେ ପରେ ଗୋଟେ ପଢି ଯାଆନ୍ତୁ, ଡକ୍ଟର ଜେନା ଉତ୍ତର ଦେଇଯିବେ। ହଁ ଆଜ୍ଞା ସାର, ଧନ୍ୟବାଦ ଡକ୍ଟର ହେମନ୍ତ କିଶୋର ଜେନା ସାର, ଆପଣ ଖୁବ ସୁନ୍ଦର ଭାବରେ ଆଜିର ବିଷୟଟିକୁ ଉପସ୍ଥାପନ କଲେ। ବର୍ତ୍ତମାନ ଆମର ପିଲାମାନଙ୍କର ବିଦ୍ୟାର୍ଥୀମାନଙ୍କର ଅନେକ ଗୁଡ଼ାଏ ପ୍ରଶ୍ନ ଆସିଯାଇଛି। ମୁଁ ପ୍ରଥମ ପ୍ରଶ୍ନ ଗୋଟେ ଆମର ବିଦ୍ୟାର୍ଥୀଙ୍କର ମୁଁ କହୁଛି ଯେ ସେ କହୁଛନ୍ତି ପୂର୍ଣ୍ଣବାଚକ ବିଶେଷଣ କହିଲେ ଆମେ କ'ଣ ବୁଝୁ? କୋଉଟା କୋଉଟା ପୂର୍ଣ୍ଣବାଚକ ବିଶେଷଣ? ଆଜ୍ଞା, ପୂର୍ଣ୍ଣବାଚକ, ଆଜ୍ଞା, ପୂର୍ଣ୍ଣବାଚକ ବିଶେଷଣ କହିଲେ ଆମେ କ'ଣ ବୁଝୁ? ଆଚ୍ଛା ଆଚ୍ଛା, ହଁ ହଁ, ପୁରୁଣ ପୁରୁଣବାଚକ ବୋଲିକି ଆମେ କହୁଛୁ। ପୁରୁଣ ବୋଲି କ'ଣ, ଆମର ଯୋଉଟା ବ୍ୟାକରଣ ବହିରେ କୁହାଯାଇଛି ପୁରୁଣବାଚକ ବିଶେଷଣ ହେଉଛି କ'ଣ, ଗୋଟିଏ ସଂଖ୍ୟା ଅଛି, ଦୁଇ ସଂଖ୍ୟା, ଏଇ ଦୁଇ ସଂଖ୍ୟାକୁ ଆମେ କେମିତି ଭାବରେ ପ୍ରକାଶିତ କରିବା। ଦୁଇ ସଂଖ୍ୟାକୁ ଯଦି ସଂଖ୍ୟା ହେଲା ଦୁଇ, ଦୁଇକି ବେଳେବେଳେ ଆମେ କ'ଣ କହୁଛୁ, ଦ୍ୱିତୀୟ, ଦ୍ୱିତ ବୋଲି ଆମେ କହୁଛୁ। ତେଣୁ ଦୁଇ ସଂଖ୍ୟାକୁ ଆମେ ଦୁଇ ନ କହିକି ଦ୍ୱିତୀୟ ବୋଲି କହୁଛୁ। ତେଣୁ ଦ୍ୱିତୀୟ କହିଲେ ଯେତେବେଳେ ସେଇ ସଂଖ୍ୟାଟି କାହା ସହିତ ଯୋଡ଼ି ହେଇଗଲା, ଦ୍ୱିତୀୟ ପୁତ୍ର, ପାଞ୍ଚ ସଂଖ୍ୟାଟା ପଞ୍ଚମ ହେଇକି ପଞ୍ଚମ ପୁତ୍ର, ଯଦି ଶ୍ରେଣୀ ସହିତ ସଂଯୁକ୍ତ ହେଇଗଲା ପଞ୍ଚମ ଶ୍ରେଣୀ, ଯଦି ଗ୍ରହ ସହିତ ଯୋଡ଼ି ହେଇଗଲା ତେଣୁ ପାଞ୍ଚ ସଂଖ୍ୟାଟା ପଞ୍ଚମ ଗ୍ରହ। ତେଣୁ ଏଇଟାକୁ ଆମେ କ'ଣ କହୁ ନା, ଖାଲି ପାଞ୍ଚ କହିଦେଲେ ତାର କୌଣସି ଅର୍ଥ ଆସିଲା ନାହିଁ, ଗୋଟେ ସଂଖ୍ୟାକୁ ବୁଝେଇଲା। ତେଣୁ ସଂଖ୍ୟା ସହିତ ଯଦି କୌଣସି ନାମବାଚକ ବିଶେଷ ବା କୌଣସି ବିଶେଷଣ ଇଏ ସବୁ ଯୋଡ଼ି ଯାଇକି ଯଦି ସମ୍ପୂର୍ଣ୍ଣ ଭାବରେ ବିଶେଷଣରେ ପରିଣତ ହେଇଗଲା ତେବେ ଆମେ ତାକୁ କହୁ କ'ଣ ନା, ପୂର୍ଣ୍ଣବାଚକ ବିଶେଷଣ। ପୁତ୍ର କହିଲେ ଗୋଟେ ବିଶେଷ ପଦ, କିନ୍ତୁ ଦ୍ୱିତୀୟ ପୁତ୍ର କହିଲେ ଗୋଟେ ପରିମାଣକୁ ବୁଝେଇଲା। ତାଙ୍କର କ'ଣ ପାଞ୍ଚଟି ପୁତ୍ରରୁ ଦୁଇଟି ଦ୍ୱିତୀୟ ପୁତ୍ର କଥା କୁହାଯାଏ, ପ୍ରଥମ ଆମେ ଯେମିତି କହୁ ଯେ କ'ଣ ତୃତୀୟ ପାଣ୍ଡବ, ତାହାକୁ ବୁଝାଉଛି।
ତୃତୀୟ ପାଣ୍ଡବ ହଉଛି ଅର୍ଜୁନ, ବୁଝିଲା ନା ନାହିଁ? ସେମିତି ତିନି କହିଦେଲେ ତିନି ସଂଖ୍ୟାର କିଛି ମାନେ ନାହିଁ, ଇଏ ଗୋଟେ ସଂଖ୍ୟା ଖାଲି, କିନ୍ତୁ ତିନି କି ତୃତୀୟ କରିକି ଯଦି ପାଣ୍ଡବ ବୋଲି କୁହାଯିବ, ତୃତୀୟ ପାଣ୍ଡବ କହିଲେ ଯେ ଗୋଟେ ଗୁଣକୁ ବୁଝେଇଲା କାହାର, ଅର୍ଜୁନଙ୍କର ସମ୍ପୂର୍ଣ୍ଣ ଗୁଣକୁ ସିଏ ହଉଛି ପ୍ରକାଶିତ କଲା, ପରମ ଯୋଦ୍ଧା ଥିଲେ, ତେବେ ସେ ଜାଗାରେ ପୂରଣବାଚକ ବିଶେଷଣ ବୋଲି ହେବ। ଏବେ ବୁଝିହେଲା, ବୁଝିପାରିଲେ? ହ୍ୟାଲୋ, ଧନ୍ୟବାଦ ସାର। ହଁ କୁହନ୍ତୁ। ଆଉ ଗୋଟେ ପ୍ରଶ୍ନ ଅଛି ସାର। ହଁ, ହିମାଳୟ ଏହା ନାମବାଚକ ବିଶେଷ ନା ଜାତିବାଚକ ବିଶେଷ? ହିମାଳୟ ନାମବାଚକ ବିଶେଷ, ହିମାଳୟ ଗୋଟିଏ ନା। ଆଉ ଗୋଟେ ଅଛି, ତରଳ ଜଳ ଗୁଣବାଚକ ନା ଅବସ୍ଥାବାଚକ? ତରଳ ଜଳ, ତରଳ ତରଳ ଜଳ, ହଁ ତରଳ ଜଳ ଏହା ଗୁଣବାଚକ ନା ଅବସ୍ଥାବାଚକ ବିଶେଷଣ? ଆପଣଙ୍କର ଜଳ ତ ସବୁବେଳେ ତରଳ, ଆଉ କଣ କଠିନ ଅଛି ନା ବାଷ୍ପୀୟ ଅଛି ନା କଣ? ତେଣୁ ତରଳ ଜଳ କହିଲେ ଆମେ ପ୍ରକୃତରେ ଦେଖିବାକୁ ଗଲେ ଯଦି ଆମେ ତାକୁ ବୈଜ୍ଞାନିକ ଭାଷାରେ ନବା, ତେବେ ଇଏ ଗୋଟେ ଅବସ୍ଥାକୁ ବୁଝେଇବ। ଜଳର ଗୋଟିଏ ବାଷ୍ପୀୟ ଗୁଣ ଅଛି, କଣ କଠିନ ଗୁଣ ହେଲା ବରଫ, ଆଉ ତରଳ ତାକୁ ଅବସ୍ଥାକୁ ବୁଝେଇବ। ବୁଝିଲା କି ନାହିଁ? ଜଣେ ଧନ୍ୟବାଦ ସାର। ଆଜ୍ଞା ସାର, ଆଜ୍ଞା। ହଁ, ଆଉ ଜଣେ ବିଦ୍ୟାର୍ଥୀ ପଚାରୁଛନ୍ତି। ହଁ ସାର, କୁହନ୍ତୁ ସାର, କୁହନ୍ତୁ। ନାଇଁ ନାଇଁ, ମୁଁ କହିଲି ଜଳ ତ କହିଲେ ତରଳ, ଆମେ ସାହିତ୍ୟିକ ଭାଷାରେ ଜଳ ସବୁବେଳେ ତରଳ ହବ, କିନ୍ତୁ ଆମେ ଯଦି ବୈଜ୍ଞାନିକ ଭାଷାରେ କହିବା ତାର ତିନିଟା ଗୁଣ ଅଛି ନା, ସେଥିପାଇଁ କହିଲି। ହଁ କୁହନ୍ତୁ, ଅବସ୍ଥାକୁ ବୁଝେଇବ। ହଁ, ଆଉ କଣ ପଚାରୁ? ଜଣେ ବିଦ୍ୟାର୍ଥୀ ପଚାରୁଛନ୍ତି ଯେ ରୀତି ଯୁଗ ସାରଳା ଯୁଗଙ୍କ ସମୟରେ ଓଡ଼ିଆ ବ୍ୟାକରଣ ନ ଥାଇ ସାହିତ୍ୟ ରଚନା କରାଯାଇ ପାରିଛି, ତେବେ ଓଡ଼ିଆ ବ୍ୟାକରଣର ଆବଶ୍ୟକତା ପଡ଼ିଲା କାହିଁକି? ଓଡ଼ିଆ ବ୍ୟାକରଣର ସବୁବେଳେ ମୋର କହିବା କଥା ହଉଛି, ଆବଶ୍ୟକତା ଯେତେବେଳେ ଆସିବ, ମାନେ ଯେତେବେଳେ ଆମେ ସବୁବେଳେ ଯେତେବେଳେ କୌଣସି ଗୋଟେ କାରଣ ଖୋଜିବା, ତାର ଆବଶ୍ୟକତାଟା ଆମେ ଖୋଜିବା। ମୋର କହିବା କଥା, ଏତେ ୟୁନିଭର୍ସିଟି ଥିଲା ବେଳେ କାହିଁକି ପୁଣି ଉପନ ୟୁନିଭର୍ସିଟି ଖୋଲିଲା କ'ଣ ପାଇଁ ସମ୍ବଲପୁରରେ? ଆମର ତ ଏତେ ୟୁନିଭର୍ସିଟି ଅଛି, ଉତ୍କଳ ସମ୍ବଲପୁରରୁ ଅଛି, ଇଗ୍ନୋ ଅଛି, ସବୁ ଜାଗାରେ ପଢ଼ିପାରିବେ, ପୁଣି କାହିଁକି ଓଡ଼ିଶା ମୁକ୍ତ ବିଶ୍ୱବିଦ୍ୟାଳୟ ଖୋଲିଲା? ସେମିତି ଯେତେବେଳେ ମୁଁ କହିଲି, ପ୍ରଥମରୁ କହିଥିଲି, ରୀତିଯୁଗୀୟ ସାହିତ୍ୟରେ କେବଳ ସଂସ୍କୃତ କାବ୍ୟ ତତ୍ତ୍ୱ ଅନୁସାରେ, ରୀତିର ସିଦ୍ଧାନ୍ତ ଅନୁସାରେ କାବ୍ୟର ସାହିତ୍ୟ ରଚନା କରାଯାଉଥିଲା। ଏଠି ଅଳଙ୍କାର ଆଉ ଶବ୍ଦ, ଶବ୍ଦାଳଙ୍କାର, ଅର୍ଥାଳଙ୍କାରକୁ ବିଶେଷ ଭାବରେ ପ୍ରାଧାନ୍ୟ ଦିଆଯାଉଥିଲା। ଶବ୍ଦର କ'ଣ ବହୁ ଅର୍ଥଯୁକ୍ତ, ବହୁ ଗୋଟିଏ ଶବ୍ଦକୁ ଭିନ୍ନ ଭିନ୍ନ ଅର୍ଥରେ ପ୍ରକାଶ କରିକି ଏବେ ବ୍ୟବହାର କରାଯାଉଥିଲା। ତେଣୁ ସେଠି କର୍ତ୍ତା କର୍ମ କ୍ରିୟା ଅନୁସାରେ ବ୍ୟାକରଣ ରଚନା କରାଯାଉଥିଲା। ବିଶେଷ ବିଶେଷଣ ବିଧେୟ ଇଏ ସବୁ କିଭଳି ହେବ, ସେ ବିଷୟରେ ଆଲୋଚନା କରାଯାଉନଥିଲା। ଯେତେବେଳେ ଆଧୁନିକ ଯୁଗ ଆସିଲା, ଆମେ ଯେତେବେଳେ ଗଦ୍ୟ ସାହିତ୍ୟକୁ ପ୍ରବେଶ କଲୁ, ଯେତେବେଳେ ଇଂରାଜୀ ଭାଷା ପଢ଼ିଲୁ, ଇଂରାଜୀ ଗ୍ରାମାର ପଢ଼ିଲୁ, ତା ସହିତ ପାଣିନୀୟ ସୂତ୍ର ପଢ଼ିଲୁ, ସେତେବେଳେ ଆମେ ଜାଣିଲୁ ଯେ ଓଡ଼ିଆ ଭାଷାରେ ଯେଉଁଭଳି ଭାବରେ ରହିଛି, ତାକୁ ଗୋଟିଏ ନିର୍ଦ୍ଦିଷ୍ଟ ସୂତ୍ରରେ ଆମେ ତାକୁ ବାନ୍ଧି ରଖିବା ପାଇଁ ଆମକୁ ଓଡ଼ିଆ ବ୍ୟାକରଣ ରଚନା କରିବା ନିହାତି ଜରୁରୀ। ଯେମିତିକି ପ୍ରଫେସର କ୍ଷୀରଚନ୍ଦ୍ର ବେହେରା କହୁଥିଲେ, ସମ୍ବଲପୁରରେ ଗୋଟିଏ ପ୍ରକାର ଭାଷା ରହିଛି, ବରହମପୁରରେ ଗୋଟିଏ ପ୍ରକାର ଭାଷା ରହିଛି, ବାରିପଦାରେ ଗୋଟିଏ ପ୍ରକାର ଭାଷା ରହିଛି, ଆମେ ଯଦି ସବୁ ଭାଷାକୁ ବ୍ୟବହାର କରିବା, ତେଣୁ ବ୍ୟାକରଣିକ ନିୟମ ଅନୁସାରେ ସବୁ ଭାଷା ଗୁଡ଼ିକ କୁହାଯାଏ ନାହିଁ, କିନ୍ତୁ ଲିଖିତ ଭାଷା ବ୍ୟାକରଣିକ ନିୟମ ଅନୁସାରେ ରହିବ, ଲେଖାଯିବ। ତେଣୁ ଯେତେବେଳେ ରୀତି ସାହିତ୍ୟରେ ବା ସାରଳା ସାହିତ୍ୟରେ ଆମେ ଦେଖୁଥିଲୁ କାବ୍ୟ ରଚନା କରାଯାଉଥିଲା, କାବ୍ୟ ସାହିତ୍ୟରେ ବିଶେଷ ଭାବରେ ବ୍ୟାକରଣିକ ନିୟମକୁ ଗ୍ରହଣ କରାଯାଏ ନାହିଁ, ସେଠି କାବ୍ୟ ତତ୍ତ୍ୱକୁ ଗ୍ରହଣ କରାଯାଏ। ତେଣୁ ଆଧୁନିକ ସାହିତ୍ୟ ଯେତେବେଳେ ଆସିଲା, ଆମେ ଯେତେବେଳେ ପ୍ରବନ୍ଧ ସାହିତ୍ୟକୁ ଆସିଲୁ, ଗଦ୍ୟ ସାହିତ୍ୟକୁ ଆସିଲୁ, ବା ପ୍ରୋଜ୍ ଫର୍ମ ଲିଟରେଚରକୁ ଆସିଲୁ, ସେତେବେଳେ ଏଇ ବ୍ୟାକରଣର ଆବଶ୍ୟକତା ରହିଲା। କର୍ତ୍ତା କର୍ମ କ୍ରିୟା ଭେଦରେ ଆମେ ବ୍ୟାକରଣିକ ନିୟମ ଅନୁସାରେ ଆମେ ରଚନା କଲୁ। ତେଣୁ ତାର ଗୁଣ, କର୍ମ ଇତ୍ୟାଦି ଇତ୍ୟାଦି ଏସବୁ ପ୍ରକାଶ କରିବା ପାଇଁ ବ୍ୟାକରଣ ଆବଶ୍ୟକତା ପଡ଼ିଲା। ବ୍ୟାକରଣ ହେଉଛି କ'ଣ ନା, ଭାଷାକୁ ଗୋଟେ ପ୍ରକୃଷ୍ଟ ଭାବରେ ଗୋଟେ ନିୟମ ଦ୍ୱାରା ସିଏ ହେଉଛି
ବାନ୍ଧି ରଖିବ, ସେଇ ନିୟମ ଠାରୁ ଯଦି କେହି ବହିର୍ଭୂତ ହେଇଗଲା ସେ ଭାଷା ନିଶ୍ଚିତ ଭାବରେ ବ୍ୟାକରଣ ବହିର୍ଭୂତ ଭାଷା ବୋଲିକି ଜଣାପଡ଼ିବ। ସେଥିପାଇଁ ବ୍ୟାକରଣର ଆବଶ୍ୟକତା ପଡ଼ିଛି। ଏବଂ ମୁଁ ଆରମ୍ଭରୁ କହିଥିଲି ପ୍ରାୟ ଆଧୁନିକ ଯୁଗରେ ହିଁ ଆମେ ବ୍ୟାକରଣ ପ୍ରତି ବିଶେଷ ଧ୍ୟାନ ଦେବୁ, ତା ପୂର୍ବରୁ ବ୍ୟାକରଣକୁ ଧ୍ୟାନ ଦିଆଯାଏ ନା। ଆମର ଯେଉଁ ରୀତିଯୋଗ୍ୟ କାବ୍ୟତତ୍ଵ ରେ ଆମେ ପ୍ରାୟତଃ କାବ୍ୟ ସିଦ୍ଧାନ୍ତ, ସାହିତ୍ୟ ଦର୍ପଣ ଆଉ ଧ୍ୱନି ତତ୍ତ୍ୱ, ଔଚିତ୍ୟ ପ୍ରକାଶ, ଏସବୁ ବିଷୟକୁ ଆଧାର କରିକି ରଚନା କରାଯାଉଥିଲା। ବ୍ୟାକରଣକୁ ସେତେବେଳେ ଗୁରୁତ୍ୱ ଦିଆଯାଇନଥିଲା। ଆଉ କ'ଣ ପ୍ରଶ୍ନ ପଚାରିବେ, ପଚାରନ୍ତୁ। ଧନ୍ୟବାଦ ସାର। ଆଉ ଗୋଟେ ପ୍ରଶ୍ନ ଅଛି, କର୍ମ ଓ କ୍ରିୟା ମଧ୍ୟରେ ପାର୍ଥକ୍ୟ ଅଛି କି? ହଁ, ସେଇଟା ତ ପ୍ରଥମରେ ପଚାରିଥିଲେ, କର୍ମ ଏବଂ କ୍ରିୟା। କର୍ମଟା ସବୁବେଳେ ସ୍ଥିର ରହେ, କ୍ରିୟାଟା ସବୁବେଳେ ପରିଚାଳିତ ହୁଏ। କର୍ମ ଆମର ଯୋଉ ବ୍ୟାକରଣ କୁହାଯାଏ, ମତେ ପଚାରିଥିଲେ ରାମ ଭାତ ଖାଇଲା, ଭାତଟା କାହିଁକି କର୍ମ ହବ, ସେଟା କ'ଣ କାମକୁ ବୁଝଉଛି କି? କିନ୍ତୁ ସିଏ ହଉଛି ଗୋଟେ ସ୍ଥିର ବସ୍ତୁ, ରାମ ମାଟି ହାଣିଲା, ମାଟି ହଉଛି ଗୋଟେ ସ୍ଥିର ବସ୍ତୁ, ହାଣିବାଟା ହଉଛି କ୍ରିୟାରେ ଗଲା। ତେଣୁ କର୍ମ ସବୁବେଳେ କ'ଣ ହୁଏ ନା କ୍ରିୟା ଦ୍ଵାରା ପରିଚାଳିତ ହୁଏ, ବେଳେ ବେଳେ କର୍ମ କ'ଣ କରେ କ୍ରିୟାକୁ ମଧ୍ୟ ପରିଚାଳିତ କରେ। ଏବଂ ଏଇ ଦୁଇଟି ଯାକ ପଦ ସବୁବେଳେ କ'ଣ ହୁଏ ନା ଉଦ୍ଦେଶ୍ୟ ମାଧ୍ୟମରେ ହିଁ ପରିଚାଳିତ ହୁଅନ୍ତି। ଉଦ୍ଦେଶ୍ୟ ଯାହା ଚାହିଁବ ସେ ଅନୁସାରେ କର୍ମ ଏବଂ କ୍ରିୟା ସେ ଅନୁସାରେ ପରିଚାଳିତ ହେବେ। ତେଣୁ ଉଦ୍ଦେଶ୍ୟ ଯଦି ଚାହିଁବ କ୍ରିୟାକୁ ସମାପିକା କରିପାରିବ, ଅସମାପିକା କରିପାରିବ। ଏବଂ କର୍ମ ଏବଂ କ୍ରିୟା ଉଭୟ ମିଶିକି ଉଦ୍ଦେଶ୍ୟର ତାର ସିଦ୍ଧାନ୍ତକୁ ପରିସମାପ୍ତି କରନ୍ତି ବା ପରିପ୍ରକାଶ କରନ୍ତି। ତେଣୁ କର୍ମ ଏବଂ କ୍ରିୟା ଭିତରେ ବିଶେଷ କିଛି ପାର୍ଥକ୍ୟ ନାହିଁ। ସେଥିପାଇଁ ତ ବେଳେବେଳେ କର୍ମ ଉଭୟ ରହିଗଲେ ମଧ୍ୟ କ୍ରିୟା ମାଧ୍ୟମରେ ହିଁ ଉଦ୍ଦେଶ୍ୟର ସିଦ୍ଧାନ୍ତ ପରିସମାପ୍ତି ହେଇଯାଏ। ତେଣୁ ସେଇଥିପାଇଁ ବ୍ୟାକରଣିକ ନିୟମ ଅନୁସାରେ ରାମ ଭାତ ଖାଇଲା ବା ସ୍କୁଲ ଗଲା, ସ୍କୁଲ ହଉଛି କର୍ମ। ସେ ସ୍ଥାନ ମୁଁ କହିବି ମୁଁ କଲେଜକୁ ଯାଉଛି, ତେଣୁ କଲେଜ ଯିବା ଭିତରେ କିଏ କହିବ? ଗୋଟେ ଛାତ୍ର କହିବ ମୁଁ କଲେଜକୁ ଯାଉଛି, କଲେଜକୁ ଗଲେ ସେ କ'ଣ କରିବ? ତେଣୁ ଛାତ୍ର ଯିବ ପାଠ ପଢିବା ପାଇଁ, ମୁଁ କହିବି ଶିକ୍ଷକ ହିସାବରେ ମୁଁ କଲେଜକୁ ଯାଉଛି, ମୁଁ କ'ଣ ପାଇଁ ଯିବି? ମୁଁ ପାଠ ପଢେଇବା ପାଇଁ ଯିବି। ଆଉ ଜଣେ ଯଦି କହିବ, ଜଣେ ଛାତ୍ରର ବାପା ଯଦି କହିବେ ମୁଁ କଲେଜ ଯାଉଛି, ତାହେଲେ କ'ଣ ପାଇଁ ଯାଉଛନ୍ତି? ନା ପିଲା କ'ଣ ପଢୁଛି ନ ପଢୁଛି ଶିକ୍ଷକ ସାଙ୍ଗରେ କଥା ହେଇକି ଆସିବ। ତେଣୁ କଲେଜ ଯିବାଟା କର୍ମ କ୍ରିୟା ଭିତରେ ହେଲେ ମଧ୍ୟ ଉଦ୍ଦେଶ୍ୟ ଅଲଗା ରହୁଛି। ଯେଉଁ ବ୍ୟକ୍ତି ଉଦ୍ଦେଶ୍ୟ ଭାବରେ ଯାଉଛି ବା କର୍ତ୍ତା ଭାବରେ ଯାଉଛି, ସେ କ'ଣ କରିବା ପାଇଁ ଯାଉଛି ସେଟା ମଧ୍ୟ ହୁଏ ରହିଯାଉଛି। ଆପଣ ବ୍ୟାକରଣ ଯେତେବେଳେ ବିଶ୍ଳେଷଣ କରିବେ, କର୍ତ୍ତାର କ'ଣ ଉଦ୍ଦେଶ୍ୟ ଅନୁସାରେ, କର୍ତ୍ତାର ସିଦ୍ଧାନ୍ତ ଅନୁସାରେ ସବୁବେଳେ କର୍ମ ଏବଂ କ୍ରିୟା ପରିଚାଳିତ ହେବ, ପରିବର୍ତ୍ତିତ ହେବ, ବେଳେବେଳେ କ'ଣ ହେବ ତାର ପ୍ରକୃତ ଉଦ୍ଦେଶ୍ୟଟା ମଧ୍ୟ ବେଳେବେଳେ ଲୁକାୟିତ ହେଇକି ରହିଯିବ। ବୁଝିପାରିଲେ ନା ନାହିଁ? ଆଉ ଗୋଟେ ଅଛି, ଓଡ଼ିଆ ବାକ୍ୟ ଗୁଡିକର ବିଧେୟ ଭାଗର କାର୍ଯ୍ୟ ନିଷ୍ପାଦନର ସୂଚକ ଭାବେ ଯେଉଁ ପ୍ରମୁଖ ପଦ ରୂପେ କ୍ରିୟାର ପ୍ରୟୋଗ ଘଟିଥାଏ ସେହି କ୍ରିୟାପଦ ଗୁଡିକର ସ୍ୱରୂପ ସମ୍ପର୍କରେ କିଛି କହୁଛନ୍ତି? କୋଉଟା କୋଉଟା? ଓଡ଼ିଆ ବାକ୍ୟ ଗୁଡିକର ବିଧେୟ ଭାଗର କାର୍ଯ୍ୟ ନିଷ୍ପାଦନର ସୂଚକ ଭାବେ ଧୀରେ ଧୀରେ କୁହନ୍ତୁ, ଏତେ କହିଲେ ହବନି। ଓଡ଼ିଆ ବାକ୍ୟ ଗୁଡିକର ବିଧେୟ ଗୁଡିକର କାର୍ଯ୍ୟ, ବିଧେୟ ଭାଗର କାର୍ଯ୍ୟ ନିଷ୍ପାଦନର ସୂଚକ ଭାବେ ଯେଉଁ ଓଡ଼ିଆ ବାକ୍ୟ ଗୁଡିକର ବିଧେୟ ଭାଗର କାର୍ଯ୍ୟ ନିଷ୍ପାଦନର ସୂଚକ ଭାବେ ଯେଉଁ ପ୍ରମୁଖ ପଦ ରୂପେ କ୍ରିୟାର ପ୍ରୟୋଗ ଘଟିଥାଏ ସେହି କ୍ରିୟାପଦ ଗୁଡିକର ସ୍ୱରୂପ ସମ୍ପର୍କରେ କିଛି କୁହନ୍ତୁ। ମୁଁ ପରା କହିଲି, ଟିକେ ଆଗରୁ କହିଛି, ଆପଣଙ୍କ କ୍ରିୟାପଦ ହଉଛି କଣ, ବେଳେ ବେଳେ ସକର୍ମକ ହୁଏ ଆଉ ବେଳେ ବେଳେ ଅକର୍ମକ ମଧ୍ୟ ହୁଏ। ବିଧେୟ କହିଲେ ଆପଣଙ୍କର କର୍ମ ଏବଂ କ୍ରିୟାକୁ ମିଶେଇକି ବିଧେୟ ହେଲା, ବୁଝିଲେ କି? ତେଣୁ କର୍ମ ଆଉ ଅନନ୍ତ ଅନନ୍ତ ମୁଁ ଟିକେ ଇଣ୍ଟରଫେୟର କରୁଛି। ନା ନା ମୁଁ ଉତ୍ତର ଦଉନି। ସ୍ୱାତି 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 ଶୁଣୁଛ? ନମସ୍କାର ସାର୍। ହଁ ନମସ୍କାର ସ୍ୱାତି, ପଚାର, ତମର ସେ ପ୍ରକୃତରେ ପ୍ରଶ୍ନରେ ଟିକେ ଆମ୍ବିଗ୍ୟୁଟି ଅଛି,
ତମେ କଣ ଜାଣିବା ପାଇଁ ଚାହୁଁଛ ସ୍ପଷ୍ଟ ଭାବରେ ପଚାର, ମୁହଁରେ ପଚାର। ଆଜ୍ଞା ସାର। ସାର ନମସ୍କାର। ନମସ୍କାର ସାର, ମୋର ପ୍ରଶ୍ନ ଥିଲା କି ଓଡିଆ ବାକ୍ୟ ଗୁଡିକର ବିଧେୟ ଭାଗର କାର୍ଯ୍ୟ ନିଷ୍ପାଦନର ସୂଚକ ଭାବେ ଯେଉଁ ପ୍ରମୁଖ ପଦ ରୂପେ କ୍ରିୟାର ପ୍ରୟୋଗ ଘଟିଥାଏ ସେହି କ୍ରିୟାପଦ ଗୁଡିକର ସ୍ୱରୂପ ସମ୍ପର୍କରେ କିଛି କୁହନ୍ତୁ। ମାନେ ଯେଉଁ କ୍ରିୟାପଦ ଗୁଡିକର ମାନେ ଯେଉଁ ବିଧେୟ ଘଟିଥାଏ, ଯେଉଁ କ୍ରିୟାଟା ଆମେ ନିଷ୍ପନ୍ନ ହୁଏ ସେଥିର ସ୍ୱରୂପଟା କଣ, ସେଇଟା ସାର୍ ମୁଁ ଜାଣିବାକୁ ଚାହୁଁଛି। ସେ ସ୍ୱରୂପର ତାମାନେ କେମିତି ନିଷ୍ପନ୍ନ ହେଲା, ସ୍ୱରୂପ କେମିତି ବାହାରିଲା, ସେ ସ୍ୱରୂପ ଗୁଡିକ କଣ କଣ ସାର୍, ସେଇ ବାବଦରେ ମୁଁ ଜାଣିବାକୁ ଚାହୁଁଛି ସେଇ ବିଷୟରେ। ହ୍ୟାଲୋ ଅନନ୍ତ, ବୁଝିପାରିଲ? ସ୍ୱାତି ଶୁଣ, ମୁଁ ତୁମକୁ ବୁଝେଇ ଦଉଛି। ଆଜ୍ଞା ସାର। କ୍ରିୟା ଦି ପ୍ରକାର। ଆଜ୍ଞା। କଣ କହିଲ? ସକର୍ମକ ଅକର୍ମକ। ଭେରି ଗୁଡ। ଏବଂ ତାହା କାହା ଉପରେ ନିର୍ଭର କରୁଛି? ଉଦ୍ଦେଶ୍ୟ ଉପରେ, କର୍ତ୍ତା ଉପରେ। ଆଜ୍ଞା। ତେଣୁ ତମେ ସକର୍ମକ ଓ ଅକର୍ମକ କ୍ରିୟା ବ୍ୟତିରେକ ଆଉ କିଛି ବୁଝିବା ପାଇଁ ଚାହୁଁଛ କି? ସାର୍ ତାର ସ୍ୱରୂପ ଟିକେ ଜାଣିବାକୁ ଚାହୁଁଛି। ହଁ, ସ୍ୱରୂପ ହଉଛି ଯେ ସକର୍ମକ କ୍ରିୟାଟା ବା ମାନେ ସମାପିକା କ୍ରିୟା ହେଲା, ଅସମାପିକା କ୍ରିୟା। ଗୋଟିଏ ହଉଛି କମ୍ପ୍ଲିଟ୍ ପାଷ୍ଟ ପାର୍ଟିସିପଲ, ଗୋଟେ କମ୍ପ୍ଲିଟ୍ ହେଇଗଲା। ତମେ ଆଜି ଖାଇଛ, ମୁଁ ପଚାରିଲି, ତମେ ଉତ୍ତର ଦିଅ। ହଁ ସାର। ନା ହେଲାନି, କ୍ରିୟା ଲଗେଇକି କୁହ। ଆଉ ତାର ଇଏଟା କୁହ, ଅକର୍ମକଟା କୁହ। ନା ସାର, ଆଜ୍ଞା ସାର, ମୁଁ ଖାଇନି, ଖାଇବି। ଆଜ୍ଞା। ଏବେ ବୁଝିପାରିଲ ଖାଇଛି ଖାଇବି ଭିତରେ? ଆଜ୍ଞା। ଖାଇଛିଟା ହଉଛି କମ୍ପ୍ଲିଟ ବା ସକର୍ମକ ବା ସମାପିକା ହେଲା, ଆଉ ଖାଇବିଟା ହଉଛି ଅସମାପିକା। ଆଜ୍ଞା। ଏବଂ ସେଇଟା ହିଁ ତାଙ୍କର କାର୍ଯ୍ୟ ଏବଂ ତାହା ସବୁବେଳେ କର୍ମ ସହିତ ଏବଂ ଉଦ୍ଦେଶ୍ୟ ସହିତ ଯୋଡି ହେଇଥାନ୍ତି। ଆଜ୍ଞା। ବୁଝିପାରିଲ ନା ଆଉ କିଛି ବୁଝିବାର ଅଛି? ନାଇଁ ସାର, ବୁଝିହେଲା, ଧନ୍ୟବାଦ। ସାର୍ ମୁଁ ଖାଇଛି, ସାର୍ ମୁଁ ଖାଇବି, ଖାଇବିଟା ଖାଇଛିଟା ଖାଇସାରିଛି, ଆମେ ଖାଇସାରିଛି ବି କହୁଛେ ଏବଂ ଖାଇସାରିଛି ଯୋଉଠି କହୁଛେ ସେଇଠି ଖାଇଛିଟାକୁ ଖାଇସାରିଛି ଅର୍ଥରେ ଆମେ ବ୍ୟବହାର କରୁଛେ। ଅନେକ ସମୟରେ ସେଇ ବ୍ୟବହାର କଥା ମୁଁ ତମମାନଙ୍କୁ କହୁଥିଲି। ଅଞ୍ଚଳ ସ୍ଥାନରେ ଆମର ଯେମିତି ଆପଣଙ୍କ ତମର ସମ୍ବଲପୁରରେ ସୁନ୍ଦରଗଡ଼ରେ ନି ଖାଉ ନାଇଁ କି? ନି ଖାଉଟା କଣ ହବ, ଅସମାପିକି ବାସ। ଆଉ ଖାଇବାଟାକୁ କଣ କୁହ ତମର ସମ୍ବଲପୁରରେ? ସାର୍ ଖାଇଛୁ। ନାଇଁ ମୁଁ ଆଉ ହବ ଖାଇଛୁ କାଇଁ ହବ, ଆଉ କେଟି କଣ ଗୋଟେ ହବ ହେଲା। ହଁ ଖାଇଲି ନ, ଦେଖିଲ ମୁଁ ଯୋଉଠି ହେଲେ ବି ଭାଷାଟା ଧରିବାରେ ମୁଁ ଦୂରନ୍ତର। ଆଜ୍ଞା ସାର୍। ଆଜ୍ଞା ସାର୍, ମୁଁ ଖାଇଲି ନ, ଖାଇଲି ନଟା ହଉଛି ସମାପିକା କ୍ରିୟା। ଆଜ୍ଞା। ନି ଖାଇ ଖାଇବି ଯେ ଅସମାପିକା। ଥ୍ୟାଙ୍କ ୟୁ, ଥ୍ୟାଙ୍କ ୟୁ, ଥ୍ୟାଙ୍କ ୟୁ, ଧନ୍ୟବାଦ ସାର, ଧନ୍ୟବାଦ। ଏବେ କ୍ଲିୟର ହେଇଗଲ ତ? ଆଜ୍ଞା ଆଜ୍ଞା ସାର, ପୁରା ପୁରି କ୍ଲିୟର। ଠିକ, ଥ୍ୟାଙ୍କ ୟୁ, ଧନ୍ୟବାଦ ସାର, ଧନ୍ୟବାଦ ସାର, ଧନ୍ୟବାଦ। ବର୍ତ୍ତମାନ ଆମର ପିଲାମାନଙ୍କର ପ୍ରାୟ ପ୍ରଶ୍ନ ନାହିଁ ବୋଧେ, ସରିଯାଇଛି ସବୁ। ଆମେ ଆମର ଆଜିର ପାଠ୍ୟକ୍ରମକୁ ଏଇଠି ରଖିବା। ପାଠ୍ୟକ୍ରମ ରଖିବା ପୂର୍ବରୁ ମୁଁ ଆମ ଗଣରେ ଅଛନ୍ତି ଡକ୍ଟର ଜୋସ୍ନା ମ୍ୟାଡମ, ସେ କିଛି କହିବେ ଆଜିର କ୍ଲାସ ଉପରେ, କିଛି ମତ ଦେବେ। ଡକ୍ଟର ଜୋସ୍ନା ଦାସ ମ୍ୟାଡମ, ଡକ୍ଟର ଜୋସ୍ନା ଦାସ ଶୁଣିପାରୁଛନ୍ତି? ଧନ୍ୟବାଦ ସାର। ଆଜିର କ୍ଲାସ ଟି ବହୁତ ଭଲ ଲାଗିଲା। ଅନନ୍ତ ସାର ବହୁତ ବଢିଆ ଭାବରେ, ସରଳ ଭାବରେ ବିଦ୍ୟାର୍ଥୀମାନଙ୍କୁ ଏଇ ପାଠ୍ୟକ୍ରମ ସମ୍ପର୍କରେ ଅବଗତ କରେଇଲେ, ସେଥିପାଇଁ ସାରଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ କ୍ଷୀରୋଜ ସାରଙ୍କୁ ତ ସବୁବେଳେ, କ୍ଷୀରୋଜ ସାର ହଉଛନ୍ତି ଧନ୍ୟବାଦର ପାତ୍ର, କାହିଁକି ନା ତାଙ୍କର ଉଦ୍ୟମ ଯୋଗୁଁ ହିଁ ଆମର କ୍ଲାସ ଟି ସୁଚାରୁ ରୂପେ ଚାଲିପାରୁଛି।
ଆଉ ବହୁତ ଭଲ ଲାଗିଲା ସାର୍ କ୍ଲାସ ଟି। ଆଉ ମୁଁ ଯାହା ଦେଖିଲି ବିଦ୍ୟାର୍ଥୀ ମାନେ ବହୁତ ବଢିଆ ଭାବରେ ଯୋଗ ଦଉଛନ୍ତି, ସେମାନେ ତାଙ୍କର ଯାହା ବି ଶଙ୍କା ରହୁଛି ନିଃସଙ୍କୋଚରେ ସେମାନେ ପ୍ରକାଶ କରୁଛନ୍ତି। ଏମିତି ଲାଗୁଛି ଯେମିତି ସିଧାସଳଖ ଭାବରେ ସାମ୍ନାସାମ୍ନି କ୍ଲାସ ଚାଲୁଛି ସେଭଳିଆ ଅନୁଭବ ହଉଛି। ଅନଲାଇନ କ୍ଲାସ ଭଳିଆ ବିଶେଷ ଭାବରେ ଅନୁଭବ ହଉନାହିଁ, ସାମ୍ନାସାମ୍ନି କ୍ଲାସ ଚାଲୁଛି। କାହିଁକି ନା ବିଦ୍ୟାର୍ଥୀ ମାନଙ୍କୁ ବି କହିବାର ସୁଯୋଗ ବେଳେବେଳେ ଆମେ ଦଉଛୁ, କିମ୍ବା ଚାଟ ବକ୍ସରେ ସେମାନେ ଯୋଉ ତାଙ୍କର ମତାମତ ଲେଖୁଛନ୍ତି, ତାଙ୍କ ସମସ୍ତ ପ୍ରଶ୍ନର ଉତ୍ତର ଆପଣ ସମସ୍ତ ପ୍ରଶ୍ନ ପଚାରିଛନ୍ତି ସାର୍ଙ୍କୁ, ସେଇଥିପାଇଁ ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ, ସମସ୍ତଙ୍କୁ ଧନ୍ୟବାଦ। ଧନ୍ୟବାଦ ମ୍ୟାଡମ। ଡକ୍ଟର ଦୀପ, ଅମୃତାର ଗୋଟେ ପ୍ରଶ୍ନଟେ ଅଛି, ମୁଁ ସେ ପ୍ରଶ୍ନଟି ଟିକେ କ୍ଲିଅର କରିଦେବି। ଅମୃତା ପଚାରୁଛନ୍ତି ସେ ପୂର୍ଣ୍ଣ ପୂର୍ଣ୍ଣବାଚକ ହିସାବରେ ପଚାରୁଥିଲେ, ପଞ୍ଚ ପରମେଶ୍ୱର ପୂର୍ଣ୍ଣବାଚକ, ପଞ୍ଚୁ ପରମେଶ୍ୱର ସେଟା ପୂର୍ଣ୍ଣବାଚକ ବିଧେୟବାଚକ ହବନି, ପୂର୍ଣ୍ଣବାଚକ ହବ। ସଂଖ୍ୟାଟା ଯେତେବେଳେ ଗୋଟିଏ ବିଶେଷଣ ଭାବରେ କାମ କରୁଛି, ମୁଁ ଶ୍ରେଣୀରେ ପ୍ରଥମ ହେଲି, ପ୍ରଥମ ପ୍ରାମ ପ୍ରଥମ ହେଲା, ବା ପ୍ରଥମ ପ୍ରଥମ ପୁତ୍ର ଜନ୍ମ ହେଲା, କି ଯାହା ଯାହା ହଉଛି, ଏଗୁଡିକ ସବୁବେଳେ ପୂର୍ଣ୍ଣବାଚକ ହବ। ଅମୃତା ବୁଝିପାରିଲ? ଆଜ୍ଞା ସାର୍। ହଁ, ସେଇଟା ପୂର୍ଣ୍ଣବାଚକ ହବ ହେଲା। ସାର୍ ଆକ୍ଚୁଆଲି ଡାଉଟଟା ଏଥିପାଇଁ ହେଲା କି ସାର୍ କହିଲେ କି ବିଧେୟ ବିଶେଷଣରେ ପଞ୍ଚ ପରମେଶ୍ୱରର ଉଦାହରଣଟା ଦେଇଥିଲେ, ମୁଁ ସେଥିପାଇଁ ଡାଉଟରେ ରହିଗଲି। ସେ ଷ୍ଟ୍ରଙ୍ଗ ସ୍ଲିପ ଅଫ ଟଙ୍ଗ ହେଇଛି, ସେଟା ବି ମୁଁ ବୁଝିପାରିଲି, ତମେ ସେଥିପାଇଁ ମୁଁ ତ ଧରିଲି କଥାଟାକୁ, ପଞ୍ଚ ପରମେଶ୍ୱର ବି ହଉଛି ତୁମର ପୂର୍ଣ୍ଣ ବିଶେଷଣ ହେଲା। ଆଜ୍ଞା ସାର୍। ଆଜ୍ଞା, ହଉ, ଥ୍ୟାଙ୍କ ୟୁ। ଡକ୍ଟର ଜସନା ଦାସ ଆସିଛନ୍ତି, ଡକ୍ଟର ଜସନା ଦାସ କୁହନ୍ତୁ ପ୍ଲିଜ। କ୍ଷୀରୋଦ, ହଁ କ୍ଷୀରୋଦ, ଶୁଭିଲା କୁହନ୍ତୁ, କୁହନ୍ତୁ, କୁହନ୍ତୁ। ହଁ, ମୁଁ ସାର୍ଙ୍କର ମୋର ଶୁଣିପାରୁଛ ତ କ୍ଷୀରୋଦ? ଆଜ୍ଞା ଆଜ୍ଞା ମ୍ୟାଡମ, ଶୁଣାଯାଉଛି ଶୁଣିପାରୁଛୁ। ଅନନ୍ତ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ, କାରଣ ଆମର ସାହିତ୍ୟ ଯଦିଓ ବ୍ୟାକରଣ ଉପରେ ନିର୍ଭର କରୁଛି, ସାହିତ୍ୟ ବୁଝିବା ପାଇଁ ଯେତେ ସହଜ ବ୍ୟାକରଣ ବୁଝିବା ସେତେ ପିଲାଙ୍କ ପାଇଁ ସହଜ ନୁହେଁ, କିନ୍ତୁ ସାର୍ ବହୁତ ସ୍ପଷ୍ଟ ସହଜ ଏବଂ ଶୁଦ୍ଧ ଭାବରେ ତାକୁ ବୁଝେଇଛନ୍ତି, ଟେକ୍ନିକ ଭାବରେ ବୁଝେଇଛନ୍ତି, ଏବଂ କ୍ଲାସ ଟି ବହୁତ ଭଲ ଲାଗିଛି। ଏବଂ ସାର୍ଙ୍କୁ ଆମ ସମସ୍ତଙ୍କ କ୍ଷୀରୋଦ, ସୁନୀତି, ପିଲାମାନଙ୍କ ତରଫରୁ, ଆମର ସମସ୍ତଙ୍କ ତରଫରୁ ମୁଁ ଧନ୍ୟବାଦ ଜଣାଉଛି। ଆହୁରି କ୍ଲାସରେ ସାର୍ ବ୍ୟାକରଣକୁ ଭଲ ଭାବରେ ବୁଝାନ୍ତୁ, କାରଣ ବର୍ତ୍ତମାନ ତ ଧୀରେ ଧୀରେ ଆମର ସମସ୍ୟା ବଢୁଛି ସାହିତ୍ୟର, ଏବଂ ବର୍ତ୍ତମାନ ସ୍ତରରେ ବ୍ୟାକରଣ ଯେତେ ଚାହିଦା ରହିଛି ତାହା ପରିବର୍ତ୍ତିତ ତ ନିଶ୍ଚିତ ହବ, ଏବଂ ଆପଣମାନଙ୍କର ଭୂମିକା ନିଶ୍ଚିତ ରହିବ। ତେଣୁ ଏଇ ବ୍ୟାକରଣ ଯଦି ପିଲା ସହଜରେ ବୁଝିଗଲେ ତେବେ ତାଙ୍କୁ ସାହିତ୍ୟରେ କାମ କରିବାକୁ କିଛି ଅସୁବିଧା ରହିବନି, କାରଣ ପିଲାମାନେ ବ୍ୟାକରଣରେ ଦୁର୍ବଳ ଥିଲେ ମୁଁ ଭାବେ ସାହିତ୍ୟରେ ତାଙ୍କର ଦୁର୍ବଳ ହେଇଯିବ। ତେଣୁ ବ୍ୟାକରଣ ହିଁ ଆମ ସାହିତ୍ୟର ମୂଳଦୁଆ ବୋଲି ମୁଁ ଅନୁଭବ କରିଛି, କାରଣ ଆମେ ସ୍କୁଲରୁ ବ୍ୟାକରଣଟା ପଢୁ, ବର୍ତ୍ତମାନ ଯୋଉ ଅବସ୍ଥାରେ ଆମେ ପହଞ୍ଚିଲୁଣି ପିଲାମାନଙ୍କର ବ୍ୟାକରଣ ଧରିବାଟା କଷ୍ଟ ହେଇଯାଉଛି। ତେଣୁ ସାର୍ଙ୍କର ଆଜି ବୁଝା ମତେ ଭାରି ସୁନ୍ଦର ଲାଗିଲା, ସହଜ ଲାଗିଲା, ସ୍ପଷ୍ଟ ଲାଗିଲା, ଏବଂ ସେଥିପାଇଁ ମୁଁ ଆଉ ଥରେ ସାର୍ଙ୍କୁ ଧନ୍ୟବାଦ ଜଣାଉଛି। ଧନ୍ୟବାଦ ମ୍ୟାଡମ। ବର୍ତ୍ତମାନ ମୁଁ ଡକ୍ଟର ପ୍ରଫେସର କ୍ଷୀର ଚନ୍ଦ୍ର ବେହେରା ସାର୍ଙ୍କୁ ଅନୁରୋଧ କରୁଛି, ସେ ଆଜିର କ୍ଲାସ ଉପରେ କିଛି କହିବେ। ଧନ୍ୟବାଦ ଡକ୍ଟର ଦୀପ, ଧନ୍ୟବାଦ ଡକ୍ଟର ଜ୍ୟୋତ୍ସ୍ନା ଦାସ, ଧନ୍ୟବାଦ ଡକ୍ଟର ସୁନୀତି ଦେବତା, ଧନ୍ୟବାଦ ପ୍ରଫେସର ଅନନ୍ତ କିଶୋର ଜେନା। ପ୍ରକୃତରେ ପିଲାମାନେ ଆଜି ବହୁ ସଂଖ୍ୟାରେ ଥିଲେ, ଆଉ ବହୁତ ଭଲ ଭାବରେ ବୁଝିପାରିଛନ୍ତି। ଡକ୍ଟର ଜ୍ୟୋତ୍ସ୍ନା ଦାସ ଯାହା କହିଲେ, ଯେତେବେଳେ ମୁଁ ସିଲାବସ୍ ତିଆରି କଲି, ମୁଁ ସେତେବେଳେ ସେଇ ଜିନିଷଟିକୁ ପ୍ରାଧାନ୍ୟ ଦେଇଥିଲି। ଆପଣମାନେ ଦେଖନ୍ତୁ, କେଉଁଠି ବି ମୋ ବିଦ୍ୟାର୍ଥୀମାନେ ମୋତେ ଶୁଣୁଛନ୍ତି କି ନାହିଁ ମୁଁ ଜାଣିନି, କିନ୍ତୁ ଦେଖନ୍ତୁ ଏମ୍ଏ ସିଲାବସ୍ରେ କେଉଁଠି କୌଣସି ବିଶ୍ୱବିଦ୍ୟାଳୟରେ, ମୁଁ ଟିକେ ଅନନ୍ତ ବାବୁ ଫୋନ୍ କରୁଛନ୍ତି, ମୁଁ ଟିକେ ଆଟେଣ୍ଡ କରିକି ଆସୁଛି ଘନଶ୍ୟାମ ବାବୁ।
ସାର୍ ବିଦ୍ୟାର୍ଥୀ ମାନଙ୍କୁ ଆମର ନାମ ଲେଖା ଯୋଉ ଆରମ୍ଭ ହେଲାଣି ସେ ଘୋଷଣାଟି କହିଦିଅନ୍ତୁ। ହଁ, ମୁଁ ବିଦ୍ୟାର୍ଥୀ ମାନଙ୍କୁ କହିବାକୁ ଚାହୁଁଛି ଯେ ସେମାନେ ଆମର ଯୋଉ ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି ର ଯୋଉ ପାଠ୍ୟକ୍ରମ ଗୁଡାକ ଅଛି, ବିଭିନ୍ନ ପାଠ୍ୟକ୍ରମ ଗୁଡାକ ୟୁଜି ପିଜି ଡିପ୍ଲୋମା ସାର୍ଟିଫିକେଟ୍ ସମସ୍ତ ପାଠ୍ୟକ୍ରମ ଗୁଡାକ ଅନଲାଇନ୍ ହେଇସାରିଲାଣି, ନାମ ଲେଖା ହେଇସାରିଲାଣି। ଆପଣ ମାନେ ଆମର ୱେବସାଇଟ୍ କୁ ଯାଆନ୍ତୁ, ଦେଖନ୍ତୁ, ସେ ଜୁଲାଇ 1 ଆରମ୍ଭ ହେଇଗଲାଣି। ଆପଣ ମାନେ ଦେଖନ୍ତୁ ଯାଇକି, ଏବଂ ଆପଣଙ୍କର ପାଖ ପରିସା ସାଙ୍ଗ ବା ଆପଣଙ୍କର ଯୋଉ ବନ୍ଧୁ ବାନ୍ଧବ ଯିଏ ଅଛନ୍ତି ଆପଣ ମାନେ ସୂଚାଇ ଦିଅନ୍ତୁ। ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆମର ୱେବସାଇଟ୍ କୁ ଯାଆନ୍ତୁ, ଦେଖନ୍ତୁ କ୍ଲାସ ବିଷୟରେ ହେଲା କି କୌଣସି ଆନୁଷ୍ଠାନିକ କାର୍ଯ୍ୟକ୍ରମ ଉପରେ ହେଲା ବା ଅନ୍ୟାନ୍ୟ କିଛି ବି ସୂଚନା ହେଲା, ଆପଣ ମାନେ ଅପଡେଟ୍ ରୁହନ୍ତୁ ଆମର ୱେବସାଇଟ୍ ସାଙ୍ଗରେ। ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ ହୋମ୍ ପେଜ୍ରେ ଆପଣ ମାନେ ଯାଇକି ଦେଖନ୍ତୁ, ଆମର ସବୁ ସବୁ ତଥ୍ୟ ଗୁଡାକ ଆମେ ଅପଡେଟ୍ କରୁଛୁ, ଆପଣ ମାନେ ପ୍ରତଃ ଦେଖନ୍ତୁ। ଧନ୍ୟବାଦ ଡକ୍ଟର ଦୀପ। ତେଣୁ ମାନେ ସେ ଡକ୍ଟର ଜେନାଙ୍କର ନେଟ୍ ପ୍ୟାକ୍ ସରିଗଲା, ତଥାପି ତାଙ୍କୁ ରିକ୍ୱେଷ୍ଟ କରିଛି ସେ ଟିକେ ଆସିବେ, ଆମର ଧନ୍ୟବାଦ ନେବେ ବୋଲି। ତେଣୁ ଯେତେବେଳେ ଆମେ ସିଲାବସ୍ ତିଆରି କଲୁ, ମୁଁ ଜାଣିଥିଲି ଯେ ପିଲାମାନେ ବ୍ୟାକରଣରେ ଦୁର୍ବଳ ଅଛନ୍ତି, ଏବଂ ମୁଁ କହିଦେଉଛି ଆଉ ଥରେ ବି କହୁଛି ଯେ ମୁଁ ଯେତେବେଳେ ସିଲାବସ୍ ଡିଜାଇନ୍ କଲୁ ସେତେବେଳେ ଇଣ୍ଡିଆନ୍ ସିଭିଲ୍ ସର୍ଭିସ୍ ଓଡ଼ିଶା ଆଡମିନିଷ୍ଟ୍ରେଟିଭ୍ ସର୍ଭିସ୍ର ସିଲାବସ୍କୁ ମୁଁ ଦେଖିଥିଲି, ଏବଂ ଓଡ଼ିଶା ଆଡମିନିଷ୍ଟ୍ରେଟିଭ୍ ସର୍ଭିସ୍ ସିଲାବସ୍ରେ ଯେଉଁ ବ୍ୟାକରଣ ଅଛି, ମୁଁ ଆଉ ଥରେ କହୁଛି ଓଏସ୍ ପରୀକ୍ଷା ଦେବା ପାଇଁ, ଓଡ଼ିଶାରେ ଓଏସ୍ ପରୀକ୍ଷା ଦେବା ପାଇଁ ଯେଉଁ ବ୍ୟାକରଣ ଅଛି, ଆମେ ମୁଁ ସେହି ବ୍ୟାକରଣକୁ ରଖିଛି, ଏକାନ୍ତ ଭାବରେ ସେହି ବ୍ୟାକରଣ ରଖିଛି। ଇଣ୍ଡିଆନ୍ ସିଭିଲ୍ ସର୍ଭିସ୍ରେ ଯେଉଁ ବ୍ୟାକରଣ ଅଛି, ଆମ ଏମ୍ଏ ଓଡ଼ିଆରେ ସେହି ବ୍ୟାକରଣ ଅଛି। ତେଣୁ ହଁ, କୌଣସି ବିଶ୍ୱବିଦ୍ୟାଳୟରେ ବ୍ୟାକରଣ ପଢା ଯାଉନାହିଁ ଏମ୍ଏ କ୍ଲାସ୍ରେ, କିନ୍ତୁ ଯଦି ଯାହା ଡକ୍ଟର ଜ୍ୟୋତ୍ସ୍ନା ଦାସ କହିଲେ ବା ଯୋଉ ଅନ୍ୟମାନେ କହିଲେ ବନ୍ଧୁମାନେ, ବ୍ୟାକରଣ ନ ପଢ଼ିଲେ ଆପଣମାନେ ଅତି ଶୁଦ୍ଧ କାବ୍ୟିକ ବାକ୍ୟ ବିନ୍ୟାସ କରିପାରିବେ ନାହିଁ, ବା ଭଲ ଉନ୍ନତମାନର ସାହିତ୍ୟକୁ ଅଧ୍ୟୟନ କରିବା ନିମିତ୍ତ ଆପଣଙ୍କୁ ବ୍ୟାକରଣ ଓ ଭାଷିକ ପରମ୍ପରାକୁ ଜାଣିବାର ଆବଶ୍ୟକତା ରହିଛି। ତେଣୁ ତାହାକୁ ଦୃଷ୍ଟି ତାହାକୁ ଆଖି ଆଗରେ ରଖି ଆମେ ବ୍ୟାକରଣ ରଖିଛୁ, ଓ ବ୍ୟାକରଣର ବ୍ୟୁତ୍ପତ୍ତି ମଧ୍ୟ କରାଯାଇଛି, ଏବଂ ଆପଣମାନେ ଜାଣିଛନ୍ତି ଡକ୍ଟର ଜେନା ଯାହା ପଢ଼ିଲେ ସେ ବହିଗୁଡ଼ିକ ସିଏ ଲେଖିଛନ୍ତି। ତେଣୁ ମୁଁ ତାଙ୍କୁ ଅନେକ ଅନେକ ଧନ୍ୟବାଦ ଦଉଛି, ଆମ ବିଦ୍ୟାର୍ଥୀମାନଙ୍କୁ ସିଏ ଅତି ସରଳ ଭାବରେ ବୁଝେଇଛନ୍ତି, ସରଳ ଭାଷାରେ ବୁଝେଇଛନ୍ତି, ବିଦ୍ୟାର୍ଥୀମାନେ ମଧ୍ୟ ବୁଝିଛନ୍ତି, ଏବଂ ଆସନ୍ତାକାଲି ମଧ୍ୟ ସିଏ ଆଉ ଗୋଟିଏ କ୍ଲାସ୍ ନେବେ, ବ୍ୟବହାରିକ ବ୍ୟାକରଣ ଦ୍ୱିତୀୟ ଭାଗଟି ସିଏ ନେବେ, ଏବଂ ସମ୍ପୂର୍ଣ୍ଣ ଭାବରେ ବ୍ୟାକରଣ ଚର୍ଚ୍ଚା ଆସନ୍ତାକାଲି ଶେଷ ହେବ। ତେଣୁ ମୁଁ ପ୍ରଫେସର ଡକ୍ଟର ଅନନ୍ତ କିଶୋର ଜେନା ମହୋଦୟଙ୍କୁ ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ ତରଫରୁ ଅନେକ ଅନେକ କୃତଜ୍ଞତା ଓ ଅଭିନନ୍ଦନ ଜଣାଇବି। ଡକ୍ଟର ଜେନା, ମୁଁ କନେକ୍ଟ ହେଲି, ଆସି ଶୁଣିପାରୁଛନ୍ତି? ହଁ, ଶୁଭୁଛି। ମୋର ମୋବାଇଲର ନେଟ୍ ପ୍ୟାକ୍ ପୁରା ସରିଗଲା, ତ ସେଇଥିପାଇଁ ଡିସକନେକ୍ଟ ହେଇଯାଇଥିଲା। ଆମେ କାଲି ଆଲୋଚନା କରିବା, ଆଜି ତମକୁ ଆମେ କୃତଜ୍ଞତା ଜଣାଉଛୁ। ଡକ୍ଟର ଦୀପ ଆଉ ଡକ୍ଟର ଦେବତା ଆଉ ଥରେ ଟିକେ କୁହନ୍ତୁ ଡକ୍ଟର ଜେନାଙ୍କ ପରଫର୍ମାନ୍ସ ଉପରେ। ଧନ୍ୟବାଦ ସାର, ଆଜିର କ୍ଲାସଟା ବହୁତ ଅତ୍ୟନ୍ତ ସୁନ୍ଦର ଥିଲା ସାର। ସାର ଯୋଉ ମ୍ୟାଡମ୍ ଯୋଉ କହିଲେ, ଅତି ସ୍ପଷ୍ଟ ଭାବରେ ଆପଣ ବ୍ୟାଖ୍ୟା କଲେ, ଗ୍ରାମାର ଗୋଟେ ସେମିତିଆ ଜିନିଷ ସାର ଯେ ନିଖୁଣ ଅତି ତୀକ୍ଷ୍ଣ ଭାବରେ ହିଁ ଦେଖିବାକୁ ପଡେ ଗ୍ରାମାରକୁ। ଏବଂ ଜଣେ ପଚାରିଥିଲେ, କ୍ୱେଶ୍ଚନ ପଚାରିଥିଲେ, ମୁଁ ପ୍ରଶ୍ନ ବି ଦେଖିଲି ଯେ ରୀତି ଯୁଗ କି ଯୋଉ ପଞ୍ଚସଖା ଯୁଗ ଦେଇକି ସାହିତ୍ୟ ଆସିଛି, ତଥାପି କେମିତି ବ୍ୟାକରଣର ଆବଶ୍ୟକତା ରହୁଛି? ମୁଁ କହିବି ଯେ ସାହିତ୍ୟ ସବୁବେଳେ ଗୋଟେ ବିଭିନ୍ନ ଗତି ଦେଇକି ଆସେ। ଆପଣ ମାନେ ଯୋଉ ଗୋଟେ ଗୋଟେ ଧାର, ଗୋଟେ ନଈର ଗୋଟେ ଧାର ଯେମିତି ଅଙ୍କି ବଙ୍କି ବିଭିନ୍ନ କୋଣ ଅନୁକୋଣ ଦେଇକି ଗୋଟେ ସମୁଦ୍ର ପଟକୁ ଯାଏ, ଠିକ ସେହିପରି ସାହିତ୍ୟ ମଧ୍ୟ ବିଭିନ୍ନ କୋଣ ଅନୁକୋଣ ଦେଇକିରି ଆସୁଛି। ଆପଣ ମାନେ ଦେଖନ୍ତୁ, ସାରଳା ଯୁଗରେ ଗୋଟେ ପ୍ରକାର ସାହିତ୍ୟ ଥିଲା, ପଞ୍ଚସଖା ଯୁଗରେ ଗୋଟେ ହେଲା, ରୀତି ଯୁଗ ସାହିତ୍ୟରେ ଗୋଟେ ଅଲଗା ପ୍ରକାର ହେଲା, ଏମିତି ଏମିତି ସାହିତ୍ୟ ଆସୁଛି।
तो निहाती भावरे गुटे आमे तो जदी कहिबा गुटे गुटे शब्द देखिबा बा शब्द देबा ताहेले गुटे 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 विभिन्न प्रकार रूप दिगरे आसुची परिमार्जित हेगरे आसुची एवं व्याकरण आवश्यकता निहाती जरूरी आमे जदी व्याकरण न थांदा आमे रीति युग साहित्य को बिल्कुल आमे बुझी पारंते नि कि बुझिकिरि किछि तामने तार उद्देश्य भी आमे जानी पारंते नि व्याकरण निहाती जरूरी आमे मन गुटे एवं मु आजर क्लास को डॉक्टर अनंत कुमार जेना महोदय को अशेष अशेष धन्यवाद देवी से अति प्रांजल भाव विद्यार्थी को व्याख्या कले आज विषय को उपस्थापन कले मु सार को अनुरोध कर आगामी दिन मान विद्यार्थी मान को परामर्श देवे दिग्दर्शन।